Savitri, Sri Aurobindo. The book of everlasting day. The spirit's eye shall look through nature's eyes. The spirit's force shall occupy nature's force. This world shall be God's visible garden house. The earth shall be a field and camp of God. Man shall forget consent to mortality and his embodied frail impermanence. This universe shall unseal its occult sense. Creation process change its antique front. An ignorant evolution's hierarchy release the wisdom chained below its base. The spirit shall be the master of his world, lurking no more in form's obscurity. And nature shall reverse her action's rule, the onward world disclose the truths its veils. All things shall manifest the covert God, all shall reveal the spirit's light and might, and move to its destiny of felicity. Even should a hostile force cling to its reign and claim its rights, perpetual sovereignty, and man refuse his high spiritual fate, yet shall the secret truth in things prevail. For in the march of all fulfilling time, the hour must come of the transcendent's will. All turns and winds towards his predestined ends. In nature's fixed inevitable course, decreed since the beginning of the worlds, in the deep essence of created things, even there shall come as a high crown of all, the end of death, the death of ignorance. आदरणीय भौणी माने एवं श्रद्धेय भाई माने, आज पूज्य मनोज दास को द्वादश आह आमे अतीतरे विशिष्ट व्यक्ति मानकर द्वादश पालन बेले प्रति एक कृतज्ञता सभा आयोजन कर स्वाभाविक भाव आज से आम एक कृतज्ञता सभा व्यवस्था करूँ किंतु यह हम राज्यस्तर अर्थात समग्र राज्यर सबु अंचल प्रतिनिधि भाव में कही कही पूज्य मनोज दास को कृतज्ञता जनइबे एवं ता सहित पंडिचेरी श्रीअरविंद आश्रम मध्य विशिष्ट साधकगण निजे डॉक्टर दिलीप दत्त डॉक्टर अशोक दास डॉक्टर सलीला पटनायक डॉक्टर आलोक पांडे एवं मातृप्रसाद भाई एवं जयंती अपा एमाने श्रीअरविंद आश्रम पंडिचेरी रु एक कृतज्ञता जनवे संपुक्त होमको व्यतीत आम ओडार नौटी जोन रु नौजण को अनुरोध करूँ से मैंने सी जोन तरफ रु कृतज्ञता प्रकाश करे सहित ओडार श्री निरंजन पटनायक डॉक्टर अर्चना नायक डॉक्टर श्यामा कानन गो एवं विभिन्न जोन रु विभिन्न व्यक्ति माने से मानकर कृतज्ञता प्रकाश करिवे। एहा व्यतीत आमे मनोज बाबूंकर एक क्षुद्र वीडियो क्लिप देखा चेष्टा करूँ एवं मनोज बाबू जे निजे कविता लिखती एवं कवितार स्वर भी देखते एक आम बहुत जान नए निज लिखित एवं स्वर दे एक कवित कि अंश
ଭୁବନେଶ୍ୱରର ଶ୍ରୀମତୀ ଶାନ୍ତି ମହାନ୍ତିଙ୍କ କଣ୍ଠରେ ଆମେ ଶୁଣିବାକୁ ଚେଷ୍ଟା କରିବୁ। ଭାଇ ଭଉଣୀମାନେ, ଏ ସମ୍ପର୍କରେ ସାମାନ୍ୟ ସୂଚନା ଦେବାକୁ ମୁଁ ଉଚିତ ମନେ କରୁଛି। ବାସ୍ତବିକ ମନୋଜ ଦାସଙ୍କ ସମ୍ପର୍କରେ ନ ଜାଣିଥିବା ବ୍ୟକ୍ତି ଓଡ଼ିଶାରେ ବୋଧହୁଏ କେହି ନଥିବେ। ତାଙ୍କୁ ନ ଜାଣିଥିବା କୌଣସି ସ୍ଥାନରେ ମୁଁ ଥରେ ଉଲ୍ଲେଖ କରିଥିଲି, ଟ୍ରେନ୍ରେ ଯିବାବେଳେ ମୋ ଜଣେ ବନ୍ଧୁ ଲୋକ ପଚାରିଲେ ଆପଣ କୁଆଡ଼େ ଯାଉଛନ୍ତି, ମୁଁ କହିଲି ପଣ୍ଡିଚେରୀ ଯାଉଛି। କହିଲେ କେଉଁ ପଣ୍ଡିଚେରୀ? ଯେଉଁ ପଣ୍ଡିଚେରୀ ଠାରେ ମନୋଜ ଦାସ ଅଛନ୍ତି, ଅର୍ଥାତ୍ ମନୋଜ ଦାସଙ୍କ ପାଇଁ ସେ ପଣ୍ଡିଚେରୀକି ଜାଣିଥିଲେ। ଏମିତି ଅନେକ ଉଦାହରଣ ଦେଇହେବ ମନୋଜ ଦାସଙ୍କ ସମ୍ପର୍କରେ, ଯେ ସେ କେତେ ବ୍ୟାପକ ବ୍ୟକ୍ତିତ୍ୱ, ଖାଲି ଓଡ଼ିଶାରେ ତ ନୁହଁ, ଭାରତବର୍ଷରେ ବି କେବଳ ନୁହଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି ଲାଭ କରିଥିବା, ବୋଧହୁଏ ତାଙ୍କ ଭଳି ଉତ୍କଳୀୟ କେହି ନାହାନ୍ତି। ତାଙ୍କ ପାଇଁ ଅନେକ କଥା କୁହାଯାଇପାରିବ। ସାହିତ୍ୟ କୃତି ସମ୍ପର୍କରେ ମୋର ଦେବାର କୌଣସି ଆବଶ୍ୟକତା ନାହିଁ, କାରଣ ତାଙ୍କ ଭଳି ସାରସ୍ୱତ ସାଧକ ଓଡ଼ିଶାରେ ଅନ୍ପାରାଲାଲ ଯାହା କୁହାଯାଏ, ତାଙ୍କ ସହିତ ସମାସ୍କନ୍ଧ କେହି ନାହାନ୍ତି। ପୁରସ୍କାର ଇତ୍ୟାଦି ଇତ୍ୟାଦି ଛାଡ଼ନ୍ତୁ, ସେସବୁ ତ ଅଗଣିତ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ କେମିତି ଅତି ଅକ୍ଲେଶରେ ସାମ୍ୟବାଦ ଆଉ ଆଧ୍ୟାତ୍ମବାଦ ଦୁହଁକୁ ମିଶାଇ ପାରିଲେ। କୌଣସି ଏକ ସାକ୍ଷାତକାର ସମୟରେ ମୁଁ ତାଙ୍କ ଭିତରେ ପ୍ରଶ୍ନ କଲି, ଏହା ପଛରେ ରହସ୍ୟ କ'ଣ? ସେ କହିଲେ, ସାମ୍ୟବାଦର କାରଣ ଯାହା, ଆଧ୍ୟାତ୍ମବାଦ ଯୋଗ ଦ୍ୱାରା କାରଣ ମଧ୍ୟ ସେହା, ଏକା ଫରକ ହେଉଛି ମାର୍ଗ ଭିନ୍ନ। ମୁଁ ସାମ୍ୟବାଦରେ ପ୍ରବେଶ କରିଥିଲି କାରଣ ମଣିଷମାନଙ୍କର ଦୁଃଖ ଦାରିଦ୍ର୍ୟ ଦେଖି, ଯାହାକି ମୋତେ ବହୁତ ବେଶୀ ଆଲୋଡ଼ିତ କରିଥିଲା, ଏବଂ ସେତେବେଳେ ଗୋଟେ ବିଶ୍ୱାସ ଆସିଥିଲା ଯେ ଆର୍ଥିକ ସମାନତା ବା ସାମାଜିକ ସମାନତା ଫଳରେ ମଣିଷରେ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯାଇପାରିବ। କିନ୍ତୁ ପରେ ଯେତେବେଳେ ଅନୁଭବ କଲି, ବାସ୍ତବିକ ତାହା ଏତେ ସହଜ ନୁହେଁ କି ସମ୍ଭବ ବି ନୁହେଁ, କେବଳ ଗୋଟିଏ ହିଁ ମାର୍ଗ ଯାହାଫଳରେ ମନୁଷ୍ୟ ମନୁଷ୍ୟ ଭିତରେ ସମାନତା ଅଣାଯାଇପାରିବ, ତାହା ହେଉଛି ମଣିଷ ଯେତେବେଳେ ନିଜ ଚେତନାରେ ଉର୍ଦ୍ଧକୁ ଉଠିଯିବ, ଯେଉଁ ଚେତନା ସମ୍ପର୍କରେ ଚେତନାକୁ ପରିବର୍ତ୍ତନ ବା ରୂପାନ୍ତର କରିବା ଉଦ୍ଦେଶ୍ୟରେ ମା ଆଉ ଶ୍ରୀଅରବିନ୍ଦ ପୃଥିବୀରେ ଶରୀର ଗ୍ରହଣ କଲେ, ଏବଂ ତାଙ୍କର ଯେତେବେଳେ ସେ ଆଶ୍ରିତ ହେଲେ, ସେ ବୁଝିପାରିଲେ ଯେ ସତରେ ମନୁଷ୍ୟ ଭିତରୁ ଦାରିଦ୍ର୍ୟତା ଦୂର କରାଯାଇପାରିବ, ମଣିଷ ଭିତରେ ଯାହା ଯାହା ଅସାମଞ୍ଜସ୍ୟତା ଅଛି, ପରସ୍ପର ଭିତରେ ଯେଉଁ ଅସମାନତା ଅଛି, ତାକୁ ଦୂର କରାଯାଇପାରିବ, ଏବଂ ତା'ର ସମ୍ଭାବନା କେବଳ ଚେତନାର ରୂପାନ୍ତର ଫଳରେ। ତେଣୁ ଲକ୍ଷ୍ୟ ସମାନ ରହିଲା, ଉଦ୍ଦେଶ୍ୟ ସମାନ ରହିଲା, କାରଣ ସମାନ ରହିଲା, କିନ୍ତୁ ମାର୍ଗ ଭିନ୍ନ ହୋଇଗଲା। ଇଏ ହେଉଛି ତାଙ୍କ ପାଇଁ ବହୁତ ଏକ ସ୍ୱାଭାବିକ ଭାବରେ ତାଙ୍କ ଭିତରେ ଆସିଗଲା। ତେଣୁ ଗୋଟିଏ ସଚ୍ଚା ପ୍ରକୃତରେ ଜଣେ ଆଧ୍ୟାତ୍ମବାଦୀ ହିଁ ସାମ୍ୟବାଦକୁ ଡିଫାଇନ୍ କରିପାରିବ, ସଂଜ୍ଞା ନିରୂପଣ କରିପାରିବ, ଏହା ସେ ପ୍ରତିପାଦିତ କରିପାରିଥିଲେ। ଭାଇ ଭଉଣୀମାନେ, ଓଡ଼ିଶାରେ ସାହିତ୍ୟିକମାନଙ୍କର ଅଭାବ ନାହିଁ, ବିଶିଷ୍ଟ ସାହିତ୍ୟିକମାନେ ମଧ୍ୟ ଅଛନ୍ତି, କିନ୍ତୁ ସତରେ ଆମେ କେହି ଜାଣିଛୁ କି କୌଣସି ସାହିତ୍ୟିକଙ୍କର ଯେତେବେଳେ ତିରୋଧାନ ହୋଇଯାଏ, ତାପରେ ତାଙ୍କ ପାଇଁ ଏତିକି କିଛି କରାଯାଇପାରେ?
ଆନ୍ତର୍ଜାତିକ ସ୍ତରରେ ଏକ ପୁରସ୍କାର ଘୋଷଣା ସ୍କୁଲ କଲେଜ ମାନଙ୍କରେ ସ୍କୁଲ କଲେଜ ମାନଙ୍କ ପାଇଁ ପୁରସ୍କାର ଘୋଷଣା ଏପରିକି ତାଙ୍କର ନିଜ ବାସଗୃହକୁ ମଧ୍ୟ ସରକାର ଏକ ଗ୍ରହଣ କରିନେଲେ ତାଙ୍କ ସ୍ମୃତି ମନ୍ଦିର ହେବା ପାଇଁ ମନ୍ମଥ ମନୋଜ ସ୍ମୃତି ଭବନ ତାଙ୍କ ଗାଁ ଶଙ୍ଖାରୀରେ ଯେଉଁ ଘର ଅଛି ଏସବୁ ପଛରେ ବିଶ୍ୱାସ ହେଉନି ଯେ ସତରେ ମାଆଙ୍କ କୃପା ବୋଲି ମାଆଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ହେଉଛି ବୋଲି ଆଗରୁ ତ ସାହିତ୍ୟିକମାନେ ଥିଲେ ଏସବୁ କାର୍ଯ୍ୟ କାହିଁ ହେଇନଥିଲା ତ କେବେ ବି ଏପରି ବି ଦେଖିଲେ କେହି ମାତୃପ୍ରେମୀ ବା ସାହିତ୍ୟ ପ୍ରେମୀ ଯେ ଆଗରୁ ନଥିଲେ ତାହା ନୁହଁ ସରକାର ସବୁବେଳେ ବି ଥିଲେ କିନ୍ତୁ ଏ କାର୍ଯ୍ୟ ଏତେ ବ୍ୟାପକ ଭାବରେ କିପରି ହେଇପାରିଲା ଏବଂ ସେଇ ଦୃଷ୍ଟିରୁ କହିଲେ ଯଥେଷ୍ଟ ହେବ ଯଦିଓ 18 ବର୍ଷ କାଳ ସରକାର ତାଙ୍କୁ ପଦ୍ମଶ୍ରୀରୁ ପଦ୍ମଭୂଷଣ ଦେବା ପାଇଁ ସମୟ ନେଲେ କିନ୍ତୁ ସେଇ 18 ବର୍ଷ ଭିତରେ 2002 ରୁ 2020 ଏଇ 18 ବର୍ଷ ଭିତରେ ସତ କହିଲେ ତାଙ୍କର ସମାଜକନ୍ଦ ସାହିତ୍ୟିକ କ'ଣ ଆଉ କିଏ ବାହାରିଛନ୍ତି କିନ୍ତୁ ସେଇ ମର୍ଯ୍ୟାଦା ଅପେକ୍ଷା ବର୍ତ୍ତମାନ ଯେଉଁ ମର୍ଯ୍ୟାଦା ଏ ଯଥେଷ୍ଟ ଅଧିକ ଲାଗିଲା ଲେଖିଥିଲି କୌଣସି ଗୋଟେ ଜାଗାରେ ଯେ ଆମେ ଯେତେବେଳେ କହିଲୁ ମନୋଜଙ୍କୁ ଯେ ସାର୍ ଆମେ ଆପଣଙ୍କର ନୋବେଲକୁ ଅପେକ୍ଷା କରିଛୁ ଆପଣ କେଉଁ ନୋବେଲ ପାଇବେ ସେ ହସିକି ମନ୍ତବ୍ୟ ଦେଲେ ଯେ ତୁମର ତ ଏଇ ମନ୍ତବ୍ୟ ହିଁ ନୋବେଲ ଠାରୁ ଅଧିକ ମୂଲ୍ୟବାନ ଭାଇ ଭଉଣୀମାନେ ମନୋଜ ଦାସ ଉତ୍କଳୀୟଙ୍କ କେବଳ ଉତ୍କଳୀୟଙ୍କ ନୁହଁ ସମଗ୍ର ଭାରତୀୟ ଏବଂ ଅନ୍ୟମାନଙ୍କ ଭିତରେ ହୃଦୟରେ ବାସ କରୁଛନ୍ତି ସମସ୍ତେ ତାଙ୍କୁ ଏତେ ଭଲ ପାଆନ୍ତି ସାହିତ୍ୟିକ ଯଥେଷ୍ଟ ନୁହଁ ତାଙ୍କୁ ତ ଆଧୁନିକ ବିଷ୍ଣୁ ଶର୍ମା କୁହାହେଉଛି କାରଣ ଯେ ଆଗରୁ କାହାଣୀ କିଏ କିଏ ଲେଖିଥିଲେ ଫକୀରମୋହନଙ୍କ ପରେ ବୋଧେ ମନୋଜ ହିଁ ସ୍ୱୀକୃତ ଗାଳିପିକ ଯେ କି ଏମିତି ଗଳ୍ପ କହିପାରୁଛନ୍ତି ତାପରେ ତା ପୁଣି ଦୁଇଭାଷୀ ହେଲା କେତେ କେତେ କଥା ତାଙ୍କ ଜୀବନରେ ସେ କରିଛନ୍ତି କଥା ସରିତ୍ସାଗଠୁ ଆରମ୍ଭ କରି ଆମ ପିଲାଦିନେ ଆମେ ଅବୋଲକରା କାହାଣୀ ପଢ଼ୁଥିଲୁ ପକ୍କା କମଳ ପୋତ ଛତା ବସ୍ ଅବୋଲକରା ଶୁଣୁ କଥା ସେ ଅବୋଲକରା କାହାଣୀକୁ ତା'ର ରୂପାନ୍ତର କରି ପୁଣି ଅବୋଲକରା କାହାଣୀ ସେ ଲେଖିଲେ ଇଏ ତାଙ୍କର ଯଦି କୃତି ସମ୍ପର୍କରେ ଆଲୋଚନା କରାଯାଏ ମହା ଦୀର୍ଘ ହେବ ଆମମାନଙ୍କର ସୌଭାଗ୍ୟ ଯେ ଆମମାନେ ତାଙ୍କରି ବଂଶଧର ତାଙ୍କରି ବଂଶଧର ମାନେ ଏଠି ବଂଶକୁ ମୁଁ ମିନ୍ କରୁନି କୂଳରେ ଯିଏ ଜନ୍ମ ହୋଇଥାନ୍ତି ବଂଶଧର ମାନେ ଏଇ ଓଡ଼ିଶାର ମାଟିରେ ଏବଂ ବିଶେଷ କରି ମା ଓ ସ୍ୱୟଂକୁ ଗ୍ରହଣ କରିଥିବା ଜଣେ ଆମର ଅଗ୍ରଜ ମାତୃସନ୍ତାନ ହିସାବରେ ଆମେ ସମସ୍ତେ ଗୋଟିଏ ପରିବାରର ସମଗ୍ର ଓଡ଼ିଶାର ସବୁ ମାତୃସନ୍ତାନଙ୍କ ତରଫରୁ ତାଙ୍କ ନିକଟରେ ମୁଁ ଗଭୀର କୃତଜ୍ଞତା ଜଣାଉଛି ଧନ୍ୟବାଦ ନମସ୍କାର ବନ୍ଧୁବର୍ଗ ଭାଇ ଭଉଣୀମାନେ ଆପମାନଙ୍କୁ ଶାରୀରିକ ଅନୁପସ୍ଥିତିରେ ସ୍ୱାଗତ କରୁଛି ଶାସ୍ତ୍ର କହେ ଆମେମାନେ 4 ପ୍ରକାର ଧାରାର ମଣିଷ ଆର୍ତ୍ତ ଅର୍ଥାର୍ଥୀ ଜିଜ୍ଞାସୁ ଏବଂ ଜ୍ଞାନୀ ବର୍ଷ ପରେ ବର୍ଷ ଆମେ ଯେଉଁମାନେ ଏଠି ସମବେତ ହେଉଛୁ କେତେ ପ୍ରଶ୍ନ ଉପରେ ଧ୍ୟାନ ଦେଉଛୁ ଆଲୋଚନା କରୁଛୁ ଆମେ ସମସ୍ତେ ସମ୍ଭବତଃ ଆମେ ସମସ୍ତେ ଜିଜ୍ଞାସୁ ପର୍ଯ୍ୟାୟର ମଣିଷ ଏଇ ଯେଉଁ ଜିଜ୍ଞାସା କେବେ ତାର ପ୍ରୟୋଗ ଆରମ୍ଭ ହେଲା ଇତିହାସ କହିପାରିବ ନାହିଁ ଶ୍ରୀ ଅରବିନ୍ଦ ତାଙ୍କ ଲାଇଫ୍ ଡିଭାଇନ୍ର ପ୍ରଥମ ଅଧ୍ୟାୟ ପରେ ପରିଚ୍ଛେଦରେ କହୁଛନ୍ତି ଯେ ଯେବେଠୁ ମଣିଷର ଚେତନା ବୋଲି ଗୋଟେ ଜିନିଷ ଜାଗରିତ ହେଲାଣି ସେବେଠୁ
ସେ କେତୋଟି ମୌଳିକ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚେଷ୍ଟା କରି କରି ଚାଲିଛି। କିନ୍ତୁ ଆଜି ମୁଁ କିଛି ତତ୍ତ୍ୱ କଥା କହିବାକୁ ଚାହେଁ ନା। ମୋର ନିଜର ସୀମିତ ଜୀବନ ଏବଂ ସୀମିତ ଅଧ୍ୟବସାୟ ସୀମିତ ଜିଜ୍ଞାସାବୋଧ ଭିତରୁ ଯୋଡ଼ିଏ ମୌଳିକ ସତ୍ୟରେ ମୁଁ ଉପନୀତ ହୋଇଛି, ସାଧାରଣ ସତ୍ୟ, ମୁଁ ତାକୁ ହିଁ ଆପଣଙ୍କ ଉପସ୍ଥାପନ କରିବି। ଆପଣଙ୍କ ଅନେକଙ୍କ ଚେତନାରେ ସଜାଗ ଭାବରେ ଏହି ସତ୍ୟ ରହିଛି, ଯେଉଁମାନଙ୍କ ଭିତରେ ସଜାଗ ଭାବରେ ନାହିଁ, ଅବଚେତନରେ ରହିଛି, ହୁଏତ ମୋର ଏହି ସାମାନ୍ୟ ବକ୍ତବ୍ୟ ସେ ପ୍ରଶ୍ନଗୁଡ଼ିକୁ ତାଙ୍କ ଭିତରେ ଉଦ୍ଦୀପିତ କରିବ। ପ୍ରଶ୍ନ ନୁହେଁ, ଉତ୍ତରଗୁଡ଼ିକୁ ତାଙ୍କ ଭିତରେ ଉଦ୍ଦୀପିତ କରିବ। ପ୍ରଥମ କଥା ହେଉଛି ଆମର ମାନସିକ ଶକ୍ତି, ପ୍ରତିଭା, ଧୀ ଶକ୍ତି, ଏହିସବୁ ପ୍ରୟୋଗ କରି ଗୋଟାଏ ମୂଳ ପ୍ରଶ୍ନର ଉତ୍ତର ଆମେ ପାଇପାରିବା ସମ୍ଭବପର ନୁହେଁ। ସେ ପ୍ରଶ୍ନଟି ହେଉଛି ଏହି ଜୀବନର ସୃଷ୍ଟି ରହସ୍ୟ କ'ଣ, କାହିଁକି ଏ ବିରାଟ ବ୍ୟାପକ ମହାବ୍ରହ୍ମାଣ୍ଡ ମହାଜାଗତିକ ଏ ବ୍ୟାପାର ଆରମ୍ଭ ହେଲା, ମଣିଷ ସୃଷ୍ଟି ହେଲା, ଏବଂ ଜୀବନକୁ ନେଇ କେତେ ପ୍ରଶ୍ନ ଆମ ମନରେ ଆସେ, ସେ ସମସ୍ତ ପ୍ରଶ୍ନର ସମାହାର ଯଦି ମୃତ୍ୟୁ ହିଁ ହୁଏ, ୟା ରହସ୍ୟ କ'ଣ? ଏହି ରହସ୍ୟ ଆମେ ମାନସିକ ସ୍ତରରେ ବୁଝିପାରିବା ନାହିଁ। ଯଦି ଜଣେ ସୌଭାଗ୍ୟବନ୍ତ ଯୋଗୀ ହୋଇଥିବ ଏବଂ ତାର ଚେତନା ଧୀରେ ଧୀରେ ଉନ୍ନତରୁ ଉନ୍ନତତର ହୋଇ ଆରୋହଣ କରି ସତ୍ୟର ଅନେକ ପାହାଚ ଟପି ଅତିକ୍ରମ କରି ଯଦି ସିଏ ଯେଉଁ ମୌଳିକ ବ୍ରହ୍ମ ଶକ୍ତି ତା ସହିତ ଏକୀଭୂତ ହୋଇପାରିବ, ତେବେ ସେ ଏହି ପ୍ରଶ୍ନର ଉତ୍ତର ଉପଲବ୍ଧି କରିପାରିବ। କିନ୍ତୁ ପ୍ରକାଶ କରିପାରିବ କି ନାହିଁ ସନ୍ଦେହ। ପ୍ରକାଶର ମାଧ୍ୟମ ଭାଷା, ଭାଷା ସବୁବେଳେ ସୀମାବଦ୍ଧତାର ଶକ୍ତିରେ। କିନ୍ତୁ ଗୋଟାଏ କଥା ଯାହା ମୋ ମନକୁ ଆସେ ଏବଂ ତାକୁ ମୁଁ ଭାବେ ଯେ ସେଇଟା ମୋର ଏକ ଏକ ଅତ୍ୟନ୍ତ ଅନ୍ତରଙ୍ଗ ବିଶ୍ୱାସ, ସେଇଟା ହେଉଛି ଗୋଟାଏ ନାଟକ ଅଧା ଦେଖିକି ଆମେ ସେ ନାଟକ ଉପରେ ମନ୍ତବ୍ୟ ଦେଇପାରିବା ନାହିଁ। ଭଲ କି ଖରାପ, ତାର ଅର୍ଥ ଅଛି କି ତାତ୍ପର୍ଯ୍ୟ ଅଛି କି ନାହିଁ, ଏ ସମ୍ପର୍କରେ ଆମେ ମନ୍ତବ୍ୟ ଦେବା ସମ୍ଭବ ନୁହେଁ ଯଦି ପୂର୍ଣ୍ଣାଙ୍ଗ ନାଟକ ଆମେ ଦେଖିବା ସୁଯୋଗ ନ ପାଉ। ଆପଣ ସମସ୍ତେ ଶକୁନ୍ତଳା କାହାଣୀ ଜାଣନ୍ତି, ଗୋଟେ ଉଦାହରଣ ଦେଉଛି। ଅରଣ୍ୟ ଭିତରେ କର୍ଣ୍ଣମଣିଙ୍କର ଆଶ୍ରମ, ସେଠି ଯାଇ ରାଜା ଦୁଷ୍ମନ୍ତ ଉପନୀତ ହୋଇଛନ୍ତି। ଦିନେ ହଠାତ୍ ଶକୁନ୍ତଳା ସହିତ ସେ ତାଙ୍କର ଗାନ୍ଧର୍ବରୀତିରେ ବିବାହ ହୋଇଯାଉଛି ଏବଂ ରାଜା ଶକୁନ୍ତଳାକୁ ଗୋଟେ ମୁଦ୍ରିକା ଦେଇକି ସନ୍ତକ ରୂପେ ତାଙ୍କ ରାଜଧାନୀକୁ ଫେରି ଆସୁଛନ୍ତି। କିଛିଦିନ ପରେ ଯେତେବେଳେ କର୍ଣ୍ଣମୁନି ଜଣେ ଦେହରକ୍ଷୀ ଦେଇ ଜଣେ ଆଶ୍ରମର ସାଧକକୁ ଦେଇକି ଶକୁନ୍ତଳାକୁ ତାଙ୍କ ସ୍ୱାମୀଙ୍କ ଗୃହକୁ ପ୍ରେରଣ କରୁଛନ୍ତି, ସେତେବେଳେ ରାସ୍ତାରେ ସେହି ସନ୍ତକ ମୁଦ୍ରିକାଟି ହଠାତ୍ ନଈ ପାଣିରେ ଖସିଯାଇଛି ଏବଂ ଦୁର୍ବାସେଙ୍କର ଅଭିଶାପ ଯୋଗୁଁ ଦୁଷ୍ମନ୍ତ ସମଗ୍ର ତାଙ୍କ ଏଇ ଯେଉଁ ଗୋଟାଏ ଜୀବନର ଗୋଟାଏ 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 ଅଂଶ ତାଙ୍କ ସହିତ ଶକୁନ୍ତଳାଙ୍କର ବିବାହ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବିସ୍ତୃତ ହୋଇଯାଇଛନ୍ତି। ଶକୁନ୍ତଳା ରାଜତ୍ୱରେ ଆସି ଅସହାୟ, ରାଜା ତାଙ୍କୁ ଚିହ୍ନି ପାରୁନାହାନ୍ତି, ଭାବୁଛନ୍ତି ଗୋଟାଏ ଷଡ଼ଯନ୍ତ୍ରର ଇଏ ଗୋଟେ ଅଂଶ ମାତ୍ର, ଏବଂ ଯିଏ ଦେହରକ୍ଷା ଆସିଥିଲା ସିଏ କହୁଛି ଭଉଣୀ ମୋର କାମ ସରିଗଲା, ମୋର ଦାୟିତ୍ୱ ଥିଲା ତୁମକୁ ଆଣି ପହଞ୍ଚେଇଦେବା ଠିକ୍ ରାଜାଙ୍କ ପାଖରେ, ମୁଁ ଚାଲିଲି। ଯଦି ଏଇ ମୁହୂର୍ତ୍ତରେ ଆପଣ ନାଟକ ଉପରେ ମନ୍ତବ୍ୟ ଦେବେ, ତେବେ ନାଟ୍ୟକାର ପ୍ରତି ଅନ୍ୟାୟ ହେବ। ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଯେଉଁଠି ଦୁଷ୍ମନ୍ତ ଶକୁନ୍ତଳାଙ୍କର ମିଳନ ଘଟୁଛି, ଖାଲି ମିଳନ ଘଟୁନାହିଁ, ଶକୁନ୍ତଳାଙ୍କ ନବଜାତ ଠିକ୍ ନୁହେଁ, ସନ୍ତାନ, ପୁତ୍ର ସନ୍ତାନ ଭରତ, ଯାହାଙ୍କ ନାମରେ ଦିନେ ଭାରତବର୍ଷ ନାମିତ ହେବ, ସେ ଭରତକୁ ଭେଟୁଛନ୍ତି ଏବଂ ଅତ୍ୟନ୍ତ ମନମୁଗ୍ଧକର ପରିବେଶ ଭିତରେ ନାଟକର ମରଣାନ୍ତକ ସମାପ୍ତି ଘଟୁଛି। ଏଇ ସୃଷ୍ଟି ମଧ୍ୟ ସେମିତି ଗୋଟାଏ ଗତି ରହିଛି, ଗୋଟାଏ ପ୍ରକୃତି ରହିଛି, ଏବଂ ଆମେ ବର୍ତ୍ତମାନ ଯେଉଁ ପଞ୍ଚାଙ୍କ ନାଟକ ଯଦି ଆକୁ କୁହାଯିବ, ଦ୍ୱିତୀୟ ଅଙ୍କରେ ମଧ୍ୟ ଆମେ ରହିଛୁ କି ଦ୍ୱିତୀୟ କି ତୃତୀୟ ଅଙ୍କରେ ଆମେ ରହିଛୁ, ଏ ନାଟକ ସମ୍ପୂର୍ଣ୍ଣ ଯେତେବେଳେ ହେବ ସେତେବେଳେ ଆମେ ବୁଝିବୁ ଏହାର ପ୍ରକୃତ ଯଥାର୍ଥ କ'ଣ ଥିଲା, କାହିଁକି ଏକ ବିରାଟ ମହାଶକ୍ତି ଏଇ
ସମଗ୍ର ସମାଜ ଯାକ କହନ୍ତୁ, ପୃଥିବୀ କହନ୍ତୁ, ରାଜନୀତି, ଅର୍ଥନୀତି, ଜୀବନ, ସଙ୍ଗୀତ, ସଂସ୍କୃତି, ଏସବୁର ପୁରୋଧା ଯିଏ, ଏସବୁର ଉତ୍ସ ଯିଏ, ସେ କାହିଁକି ଏସବୁ ବିରାଟ ଖେଳନା ସୃଷ୍ଟି କଲା, ସେଥିରେ ଆମେ ବୁଝିପାରିବା ତାକୁ। ପ୍ରଶ୍ନ ଆସିପାରେ ଯେ କେବେ ଏଇ ନାଟକର ପରିସମାପ୍ତି ହେବ, ମୁଁ କେଉଁଠି ଥିବି। ମୋର ଦ୍ୱିତୀୟ ମନ୍ତବ୍ୟ, ଦ୍ୱିତୀୟ ପରିବେଶନ ହେଉଛି ସେଇଠି। ଏସବୁ ସାଧାରଣ ଜ୍ଞାନସମ୍ମତ କଥା, କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସରେ ଭିତ୍ତି କରିକି ମୁଁ ଏକଥା କହୁଛି ଯେ ଆମେ ସମସ୍ତେ ଥିବା। ନାଟକର ଶେଷ ପରିଣତି ବେଳେ ଆମ ଭିତରୁ କେହି ଜଣେ ମଧ୍ୟ ଅନୁପସ୍ଥିତ ନଥିବେ। ଅର୍ଥାତ୍ ଜନ୍ମ ପରେ ଜନ୍ମ ଆମେ ଯେଉଁ ସବୁ ଅଭିଜ୍ଞତା ଅର୍ଜନ କରିକରି ଚାଲିଛୁ, ସେହିସବୁ ଅଭିଜ୍ଞତା ଆମକୁ ଏଇ ନାଟକର ଦର୍ଶକ ଭାବରେ ଯୋଗ୍ୟତା ଆଣିଦେଉଛି କ୍ରମେ କ୍ରମେ। ଏବଂ ଯେତେବେଳେ ଶେଷ ଅଙ୍କ ଶେଷ ଦୃଶ୍ୟ ନାଟକରେ ଅଭିହିତ ହେବ, ଶେଷ ବୋଲି ଅବଶ୍ୟ କିଛି ନାହିଁ, ତାପରେ ହୁଏତ ଦ୍ୱିତୀୟ ନାଟକ ଆରମ୍ଭ ହେବ, କିନ୍ତୁ ସେ ନାଟକ ଦୁଃଖରୁ ସୁଖ ଭିତରକୁ ଯାତ୍ରା ନୁହେଁ, ସୁଖରୁ ବୃହତ୍ତର ସତ୍ୟ, ସତ୍ୟରୁ ବୃହତ୍ତର ସତ୍ୟ, ସୁଖରୁ ମହତ୍ତର ସୁଖ ଭିତରକୁ ଯାତ୍ରା ହୋଇପାରେ। ସେ ଯାହା ହେଉ, ଅର୍ଥାତ୍ ଜନ୍ମାନ୍ତର ବାଦରେ ମୋର ବିଶ୍ୱାସ ସମ୍ପୂର୍ଣ୍ଣ ଅଟଳ, ଏବଂ କିଏ ବିଶ୍ୱାସ କରୁ ବା ନ କରୁ ସେଥିରେ ସେଥିରେ କୌଣସି ସନ୍ଦେହ ନାହିଁ ଯେ ଜନ୍ମ ଜନ୍ମ ଧରି ଆମେ ଏଇ ନାଟକରେ ଅଂଶଗ୍ରହଣ କରିକରି ଚାଲିଛୁ। ଏବଂ କେହି ରହିନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜେ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। କବି କହିଛନ୍ତି, ବାହୁଡ଼ି ଯିବ ନାହିଁ କୁଆଡ଼େ, ପୁଣି ଏଇ ଧରିତ୍ରୀ ଫେରି ଆସିବେ, ଏବଂ ଫେରି ଆସିକି ପୁଣି ଏହି ନାଟକରେ ଅଂଶଗ୍ରହଣ କରୁଥିବେ, ସେ ସଙ୍କ ସେ ଦୃଶ୍ୟ ପର୍ଯ୍ୟନ୍ତ। ଏଥିରୁ ଯେଉଁ ସିଦ୍ଧାନ୍ତଟି ଆସୁଛି, ତାହା ହେଉଛି ଯେଉଁମାନେ ଆମେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଏବଂ ଶ୍ରୀମାଙ୍କର କରୁଣା ଯୋଗୁଁ ସେହି ଦର୍ଶନ ଅନୁଗାମୀ ହୋଇପାରିଛୁ କିମ୍ବା ତାର ଛାତ୍ର ହୋଇପାରିଛୁ, ଆମକୁ ଏକ ବିରାଟ ବିଶ୍ୱାସ ଆମ ଚେତନାରେ ଧୀରେ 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 ସଞ୍ଚିତ କରିକି ତାକୁ ବଳଶାଳୀ କରିବାକୁ ପଡ଼ିବ। ଏ ବିଶ୍ୱାସ ହେଉଛି ଯେ କିଛି ଅଭିଜ୍ଞତା ଭୁଲ ନୁହେଁ, କିଛି ଅଭିଜ୍ଞତା ଅନର୍ଥକ ନୁହେଁ, ଯାହା ଅନର୍ଥକ ବୋଲି ମନେ ହୁଏ କେଉଁ ସୂକ୍ଷ୍ମ ସ୍ତରରେ ତାର ଗୋଟେ ଅବଦାନ ରହିଛି ଆମର ଚେତନାର ବିକାଶ ଦିଗରେ, ସେ କଥା ସେଇ ମୁହୂର୍ତ୍ତରେ ଆମେ ହୁଏତ ବୁଝିପାରିବା ନାହିଁ। ଯେତେବେଳେ ଆମ ଚେତନା ଆଉ ଟିକେ ଅଧିକ ସଂଯତ, ବିକ୍ଷିପ୍ତ ନହୋଇକି ସଂଯୁକ୍ତ ହେବ, ଆଉ ଟିକେ ଅଧିକ ଉନ୍ନତ ହେବ, ସେତେବେଳେ ଆମେ ତାକୁ ହୃଦୟଙ୍ଗମ କରିପାରିବା। ଏଇ ବିରାଟ ବିଶ୍ୱାସ ନେଇ, ଏକ ମହତ ବିଶ୍ୱାସ ନେଇ ଯଦି ଆମେ ଆମର ଜୀବନର ଗତିପଥରେ ଧୀରେ ଧୀରେ ଅଗ୍ରସର ହେଉଥିବା, ବୋଧ ହୁଏ ଶ୍ରୀ ଅରବିନ୍ଦଙ୍କର ଯେଉଁ ଦୃଷ୍ଟିରେ ପୃଥିବୀର ଭବିତବ୍ୟ, ତା ପ୍ରତି ଇଏ ଗୋଟିଏ ଛୋଟ ଅବଦାନ ହୋଇପାରିବ। କାରଣ ଆଜି ପୃଥିବୀରେ ବିଶ୍ୱାସର ଅଭାବ ତୀବ୍ର, ଅବିଶ୍ୱାସ, ସନ୍ଦେହ ଏହିସବୁ ସମାଜକୁ ଏତେ ବିଷାକ୍ତ କରି ତୋଳିଛି ଯେ ଆମେ ଯେଉଁମାନେ ଶ୍ରୀ ଅରବିନ୍ଦଙ୍କର ଜୀବନ ଦର୍ଶନ ଏବଂ ତାଙ୍କର ଭବିଷ୍ୟତ ଦର୍ଶନ ଗ୍ରହଣ କରି ନେଇଛୁ, ଆମର ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ନିଜ ଭିତରେ ବିଶ୍ୱାସ ଦୃଢ଼ କରିବା। ଏ ପୃଥିବୀର ଭବିଷ୍ୟତ ରହିଛି, ଏହି ଜୀବନର ଗୋଟିଏ ମହତ୍ତର ଭବିଷ୍ୟତ ରହିଛି, ଏହି ସମ୍ପର୍କରେ ଧୀରେ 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 ଆମେ ନିଜକୁ ସନ୍ତୋଷଜନକ ଭାବରେ ପ୍ରସ୍ତୁତ କରିବା। ମୋର ମନେ ପଡ଼ୁଛି ସେମାନେ ଗୋଟେ ଛୋଟ କବିତାର ଗୋଟେ ଅଂଶ, ବହୁତ ପୁରୁଣା କବିତା ତାଙ୍କର, ରିଜର୍ଭେସନ୍ ଫିୟର୍ ନଟ୍ ଦ ୱେଭ୍ସ ଦ୍ୟାଟ୍ ସ୍ୱେଲ୍, ଦ ଷ୍ଟର୍ମସ୍ ଦ୍ୟାଟ୍ ଥଣ୍ଡର୍, ଆଣ୍ଡ ୱିଣ୍ଡସ୍ ଦ୍ୟାଟ୍ ସ୍ୱିପ୍, ଅଲୱେଜ୍ ଆୱାର କ୍ୟାପ୍ଟେନ୍ସ ହୋଲ୍ଡସ୍ ଦ ରାଡାର୍ ୱେଲ୍, ହି ଡଜ୍ ନଟ୍ ସ୍ଲିପ୍। ଯେତେ ଝଡ଼ଝଞ୍ଜା ଆସୁନା କାହିଁକି, ଆମ ଜୀବନ ପୋତର ଯିଏ କାଣ୍ଡାରି, ଯିଏ ତାର ମାଝି, ସିଏ କେତେବେଳେ ନିଜର ଶୋଇପଡ଼େନା। ଏ ସମସ୍ତ ଘୂର୍ଣ୍ଣିବାତ୍ୟା ଝଡ଼ଝଞ୍ଜା ଭିତରେ ଦେଇ ଆମର ଜୀବନରୁ କାକୁ ସେ ଠିକ୍ ଚଲେଇ ନେଇଯାଉଥିବ, ଏହି ବିଶ୍ୱାସ ଆମ ଭିତରେ ବଳବତ୍ତର ହେଉ। ଏଇ ଶୁଭେଚ୍ଛା ମୁଁ ଆପଣଙ୍କ ପାଇଁ କାମନା କରୁଛି, ମୋ ନିଜ ପାଇଁ ମଧ୍ୟ ମୁଁ ସେଆତା ହେଇ ଚାହୁଁଛି ଯେ ଏହି ବିଶ୍ୱାସ ଧୀରେ ଧୀରେ ଅଧିକରୁ ଅଧିକ ବଳବତ୍ତର ହେଉଥାଉ। ଏହି ଶୁଭକାମନା ସହକାରେ ମୁଁ ବିଦାୟ ନେଉଛି। ଧନ୍ୟବାଦ। Manoj of course was a very good friend of mine, and we knew each other first in a very peculiar way. He was traveling to Assam for a lecture tour or something, and I was going back after some work in Calcutta to my place of work in Assam, and when we met in the plane. And we were sitting side by side,
and that's how it all started. But after that, we became very good friends. When we decided to come to Pondicherry, naturally, he was the only person whom I knew personally here. Otherwise, you know, I mean, everybody else I have only known by their name and all that. And Mother and Sri Aurobindo, of course, you know, I mean, in our own way. But that's how it all started. And then after that, almost, I was quite intimate with Manojda because my family moved here. And then I also came and joined them. And since then, of course, we were very close to Manojda and Pratik Adidi, my whole family. And that way, and this was a very enriching friendship for me. Actually, that's what I say. I mean, he was a wonderful friend of mine. And to have a friend like that was really a very fortunate thing. And when I say a friend of mine, it's not in the casual way. We are really very intimate in our own way, in our own ways. We could discuss very private things between us. That way, I was quite intimate. So far as his present illness started, I knew about it from the very beginning. And I told him that theoretically, this illness is incurable. But then, it is something that will go on for many years. You can still remain active. So we will have the initial treatment now, for which I advised him to go to Delhi and he went. And after he came back, we continued here with his with advice from Delhi. He was all right for quite a few years. I mean, when I say quite a few years, almost for seven, 8 years. After that, the final thing came gradually. He went to Delhi. His first treatment he had was in All India Medical Institute. He was first in our Delhi branch. And he came to the hospital, he could see that there were people he had already known. This was a very peculiar arrangement. I mean, the head of the department was one he had known for many years. He's from Odisha, that gentleman, I forgot his name. So he only operated on him in the initial days, and under the first operation, and followed by radiotherapy and all that, which went for a few years. Then he had a good life for almost 7 or 8 years after that. Really, one should be grateful to the mother and Sri Aurobindo for a friendship like that. I mean, he was somebody who was way up above many of us, or any of us, I would say, in many ways. He was a very developed person. We became pretty intimate as friends. We were living almost very near about 3 or 4 house apart in Pondicherry in the beginning for some years. It is just friendship, and that's all. So, thinking of me, adding my tribute tomorrow, but wherever he is, once this friendship has started here and this life, it will continue to many future lives. Manoj Dasanka Sahita Mora Nibida Samparka Chiro Abhila Obismaran Heroibo. Sejatabele Diodar Satare Astile Taharpur Prathamkari Setise Nija Likidi Aichanti Eka Anupama Nirabata O Purna Boichitrama Sthana Darshan Kari Maaka Nikatre Mora Krutagata Janauchi. ता परठारु ताक सहित मोर संपर्क बुढ़तर हवा को लागला निगुड़ हो गया से थरे मातृभवन बाबुल भाई कथा रे
ଦୁଇଜଣ ସାମ୍ବାଦିକ ଦମ୍ପତିଙ୍କ ସହିତ ମୁଁ ଭୁବନେଶ୍ୱର ଗଲି। ସେ ସେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବସିଥାନ୍ତି। ମୋତେ ଦେଖି ସାଙ୍ଗେ ସାଙ୍ଗେ ଉଠି ଆସିଲେ। ଉଠି ଆସିକି କହିଲେ ଆଉ କ'ଣ ଖବର? ମୁଁ କହିଲି ଏମିତି ଦୁଇ ଜଣ ସାମ୍ବାଦିକ ଆସିଛନ୍ତି, ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ମୁଁ କହିଲି ମୁଁ ତ ତାଙ୍କୁ କହିପାରିବିନି, ଆଉ ରିକ୍ୱେଷ୍ଟ କରିବି, ଆଉ ସେ ଯଦି ଆଦେଶ ଦେବେ ତାହେଲେ ଯିବା ପାଇଁ ଆପଣଙ୍କୁ କହିବି। ସେ କହିଲେ ମୋତେ ଆପଣ ରିକ୍ୱେଷ୍ଟ ଅନୁରୋଧ କରିବେ ନାହିଁ, ଆଦେଶ ଦେବେ। ଏହା ପରେ ସେମାନେ ଆସିଥିଲେ। ଦ୍ୱିତୀୟତଃ ଜଗତସିଂହପୁର ଆସିଥିଲେ, ସେତେବେଳେ ମୋତେ ଦେଖିବା ପାଇଁ ଯେ ଭିଡ଼ ହୋଇଥାଏ ସେତେବେଳେ ତାଙ୍କ ପାଖକୁ ଯାଇପାରିଲିନି। ସେ ସେତେବେଳେ ମୋତେ ଡକେଇଲେ, ଡକେଇ କହିଲେ କୀର୍ତ୍ତନଙ୍କୁ ଡାକ। ତାପରେ ମୁଁ ଯାଇକି ଯେତେବେଳେ ପହଞ୍ଚିଲି କହିଲେ ଆପଣ ଯାଇକି ମୋତେ ବଙ୍ଗଳାରେ ଦେଖା କରିବେ। ଇଏ ଆଉ ତୃତୀୟତଃ ଯେ ପଣ୍ଡିଚେରୀରେ ଥରେ ଖରା ହୋଇଥାଏ, ସେ ଖରାରେ ଏତେ ଖରା ହୋଇଥାଏ ଯେ ସେ ଛତାଟିଏ ଦେଇକି କହିଲେ ଆପଣ ଏ ଖରାରେ ଯିବେ ନାହିଁ, ମୁଁ ଛତା ନେଇଯାଆନ୍ତି। ମୁଁ କହିଲି ମୁଁ ତ ଆଜି ପଳେଇଯିବି, ଆଉ ଛତା ଫେରେଇବି କେମିତି? କହିଲେ ଆପଣଙ୍କ ପାଖରେ ସବୁଦିନ ପାଇଁ ମୋର ଏ ଛତାଟି ରହିବ। ତୃତୀୟତଃ ସେ ତାହାରପୁରରେ ଯେତେବେଳେ ଆସିଥିଲେ ତାହାରପୁରକୁ, ସେତେବେଳେ ସେ ଗୋଟିଏ ବଉଳ ଗଛ ଲଗେଇ ଦେଇଛନ୍ତି, ଯାହାକି ତାହାରପୁର ରିଲିଫ୍ ସେଣ୍ଟରର ଉତ୍ତର ଦିଗରେ ରହିଛି। ମୁଁ ଯେଉଁ ଚିଠିଟି ପ୍ରଥମେ ଦେଇଥିଲି ସେ ଚିଠିରେ ଲେଖିଥିଲି, ସେଦିନ ଥିଲା ଚୈତ୍ର ପୂର୍ଣ୍ଣିମା। ମୁଁ କହିଲି ଯେ ଲେଖିଥିଲି ଯେ ଆପଣ ମା ଶ୍ରୀ ଅରବିନ୍ଦଙ୍କ ପାଦ ତଳେ ବସିଛନ୍ତି, ପୂର୍ଣ୍ଣଚନ୍ଦ୍ରରେ ମା ଶ୍ରୀ ଅରବିନ୍ଦ ଚେୟାରରେ ବସିଛନ୍ତି ଏବଂ ଆପଣ ବସିଛନ୍ତି ତାଙ୍କ ପାଦ ତଳେ। ସେ କଥା ଶୁଣିକି ଲେଖିଥିଲି ଚିଠିରେ, କହିଲେ ଇଏ ଆପଣଙ୍କର ମହା ଚେତନାର ଫଳ, ମୁଁ ପ୍ରତୀକ ମାତ୍ର। ଏଇଭଳି ଅନେକ କଥା ସେ ଆଉ କହିଥିଲେ, କହିଲେ ମୋତେ ଆପଣ ନମସ୍କାର କରିବେ ନାହିଁ, ଆଉ ଯେତେବେଳେ ସେ ଫୋନ୍ କରନ୍ତି ମୋ ପାଖକୁ ସେତେବେଳେ ସେ ପ୍ରଥମେ ଆଗରୁ କହିଦିଅନ୍ତି ନମସ୍କାର ବୋଲି। ଏପରିକି ଯେ ଯେଉଁଟା ଆତ୍ମୀୟତା ଥିଲା ତାହା ଥିଲା, ମୁଁ କହିଲି କେତେଟା ବେଳେ ଆପଣ ଉଠନ୍ତି? ସେ କହିଲେ ପାଞ୍ଚଟା ବେଳେ ଉଠେ, ମୁଁ ପାଞ୍ଚ ଗ୍ଲାସ୍ ପାଣି ପିଏ। ମୁଁ କହିଲି ସାତ ଗ୍ଲାସ୍ ପାଣି ପିଇବାକୁ ଦିବ୍ୟ ଜନନୀ କହିଛନ୍ତି? କହିଲେ ଆମ ଦିବ୍ୟ ଜନନୀ? ମୁଁ କହିଲି ହଁ କହିଛନ୍ତି। ତେଣୁ ସେ ଏଇସବୁ କଥା ମନେ ପଡ଼ୁଛି, ଆଉ କହିଲେ ତ ଅନେକ ଅନେକ ଆହୁରି ସ୍ମୃତି ରହିଛି ବହୁତ। ସର୍ବମାନ୍ୟ ସର୍ବପ୍ରିୟ ମନୋଜ ଦାସ, ତାଙ୍କର ପ୍ରଭୁତ ଗୁଣଗାରିମା, ସେ ନିଜେ ହିଁ କେବଳ ନିଜ ସହ ତୁଳନୀୟ ଥିଲେ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦର୍ଶନର ସେ ଯଥାର୍ଥରେ ଯୋଗ୍ୟ ପ୍ରବକ୍ତା ଥିଲେ। ଦିବ୍ୟଜନନୀ ଶ୍ରୀମାଙ୍କର ଜଣେ ପ୍ରିୟ ସନ୍ତାନ ଭାବରେ ସେ ସର୍ବତ୍ର ଆଦର, ଶ୍ରଦ୍ଧା ଓ ସମ୍ମାନ ପ୍ରାପ୍ତ ହୋଇଥିଲେ। ମନୋଜ ଦାସୀୟ ଯୁଗର ସ୍ରଷ୍ଟା, ଏହିପରି ନାନା ଭାବରେ ତାଙ୍କୁ ଅଭିହିତ କରିଛନ୍ତି। ଜଣେ ସୁବକ୍ତା, ବାଗ୍ମୀ, ସଙ୍ଗୀତକାର ଭାବରେ ହୋଇଛି ତାଙ୍କର ଯଶଗାନ। ସେ ହୋଇଯାଇଛନ୍ତି ପ୍ରଜ୍ଞାପୁରୁଷ। ତାଙ୍କ ସାରସ୍ୱତ ସୃଷ୍ଟିରେ ଅନେକ ଭୂମି, କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ଭ୍ରମଣ କାହାଣୀ, ରମ୍ୟ ରଚନା, ଲଳିତ ନିବନ୍ଧ ଏବଂ ଶିଶୁ ସାହିତ୍ୟ ଆଦି ଅନେକ ସମ୍ଭାର, ପ୍ରାଚୀନ ତତ୍ତ୍ୱକୁ ନୂତନ ବୈଜ୍ଞାନିକ ତଥ୍ୟକୁ ଭିତ୍ତି କରି ମନୋଜ୍ଞ ଭାବରେ ପରିବେଷଣ କରିବା ତାଙ୍କର ମହତ୍ତ୍ୱ। ସମାଜ ମଧ୍ୟ ତାଙ୍କ ପ୍ରତି କୃତଜ୍ଞ ହୋଇନାହିଁ, ତାଙ୍କ ପାଖରେ ଠୁଳ କରିଦେଇଛି ଅନେକ ସମ୍ମାନ ସମ୍ବର୍ଦ୍ଧନା। ରାଜ୍ୟ ସାରଳା ସମ୍ମାନ, ରାଜ୍ୟ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରଠୁ ଆରମ୍ଭ କରି କେନ୍ଦ୍ର ଓ କେନ୍ଦ୍ର ସରକାରଙ୍କ ତରଫରୁ ପଦ୍ମଶ୍ରୀ ଓ ପଦ୍ମଭୂଷଣ ଆଦି ଅନେକ ସମ୍ମାନ ସେ ପ୍ରାପ୍ତ ହୋଇଛନ୍ତି। ସେ ଆମମାନଙ୍କ ନିକଟରୁ ବିଚ୍ଛିନ୍ନ ହୋଇଯାଇନାହାନ୍ତି, ସାମୟିକ ଭାବରେ ବିଦାୟ ନେଇ ବାହାରି ଯାଇଛନ୍ତି ଅମୃତର ସନ୍ଧାନରେ। ଆମେ ତାଙ୍କୁ ଆଭୂମି ପ୍ରଣାପ୍ରଣ ଜଣାଇବା ଏବଂ ତାଙ୍କର ଯୋଗ୍ୟ ହେବା ପାଇଁ ସଂକଳ୍ପ କରିବା। ବନ୍ଦେ ମାତରମ୍। ଉପସ୍ଥିତ ଥିବା ସମସ୍ତ ମନୋଜ ପ୍ରେମୀ ଭାଇ ଭଉଣୀଙ୍କୁ ମୋର ନମସ୍କାର।
ଅନେକ ଭାବରେ ଆମମାନଙ୍କ ଜୀବନକୁ ସେ ସମୃଦ୍ଧ କରିଛନ୍ତି। ତାଙ୍କର ଅପୂର୍ବ ସାରସ୍ୱତ ସୃଷ୍ଟି ମାଧ୍ୟମରେ ଅନନ୍ୟ ଅଭିଭାଷଣ, ଯେଉଁ ଅଭିଭାଷଣ ଆମ ଚେତନାକୁ ଉଦ୍ଭାସିତ କରିଦେଇଛି, ସେହି ଅଭିଭାଷଣ ମାଧ୍ୟମରେ ସର୍ବୋପରି ତାଙ୍କର ସ୍ନେହ ସାନ୍ନିଧ୍ୟରେ ସେ ଆମମାନଙ୍କ ଜୀବନକୁ ଧନ୍ୟ କରିଛନ୍ତି। ପାର୍ଥିବ ଶରୀରରେ ସେ ଆଜି ନାହାନ୍ତି ସତ, ମାତ୍ର କୋଟି କୋଟି ପାଠକ, ଶ୍ରୋତା ଏବଂ ବନ୍ଧୁମାନଙ୍କର ହୃଦୟରେ ତାଙ୍କର ଦିବ୍ୟ ଉପସ୍ଥିତି ନିଶ୍ଚିତ ଭାବରେ ରହିଛି। ତାଙ୍କର ପ୍ରତିଭା ଥିଲା ଅସାଧାରଣ ଏବଂ ତାଙ୍କର ଭାଷା ଏବଂ ଶୈଳୀ ଥିଲା ଅତ୍ୟନ୍ତ ନିଆରା। ସେ ମନୋଜୀୟ ଶୈଳୀରେ ଲିଖିତ ଏକ କବିତା ମନୋଜ ଦାସ ପାଠ କରି ତାଙ୍କୁ ଆମର କୃତଜ୍ଞତା ଜଣାଉଛି। ଏହି କବିତା ଲେଖିଛନ୍ତି, କବିତାର ରଚନା କରିଛନ୍ତି ଡକ୍ଟର ସନତ କୁମାର ଦାସ। କବିତା ମନୋଜ ଦାସ। ଶବ୍ଦର ଆକ୍ଷେଟ ପର୍ବେ ଲେଖନୀ ଯା ଅନନ୍ୟ କାର୍ମୁକ, ଶବ୍ଦର ଆକ୍ଷେଟ ପର୍ବେ ଲେଖନୀ ଯା ଅନନ୍ୟ କାର୍ମୁକ, ସାରସ୍ୱତ ଆଲୋକର ଆନନ୍ଦ ବିପିନେ ଅବାରିତ ଜାର ରଥ ଚକ ଘର ଘର ଧାବନ୍ତ। ଏକ ଅଜେୟ ଅଜାତ ଶତ୍ରୁ ଚକ୍ରବର୍ତ୍ତୀ ସରି, ଏକ ଅଜେୟ ଅଜାତ ଶତ୍ରୁ ଚକ୍ରବର୍ତ୍ତୀ ସରି, ଅନ୍ତହୀନ ଯା ସାମ୍ରାଜ୍ୟ, ଅନ୍ତହୀନ ଯା ସାମ୍ରାଜ୍ୟ, ଅଗଣନ ପାଠକଙ୍କ ହୃଦୟ ଆବରି, ଅଗଣନ ପାଠକଙ୍କ ହୃଦୟ ଆବରି। ସାହିତ୍ୟର ମହାନଦୀ କୂଳେ, ସାହିତ୍ୟର ମହାନଦୀ କୂଳେ, ନଳିତା ଚାଷରେ ବ୍ୟସ୍ତ କେତେ ଯେ ବାତୁଳେ, ନିଷ୍କରୁଣ ନିଜଠାରେ ସୁଧା, ନିଷ୍କରୁଣ ନିଜଠାରେ ସୁଧା, ହାଏ ଦେଖ କେତେ କୁତୁହଳେ। ସମିତ ଗମ୍ଭୀର ସ୍ନିଗ୍ଧ ବ୍ୟାସୋପମ ଅତି ଉଚ୍ଚୟକ, ସମିତ ଗମ୍ଭୀର ସ୍ନିଗ୍ଧ ବ୍ୟାସୋପମ ଅତି ଉଚ୍ଚୟକ, ସେ କିନ୍ତୁ ଅଛନ୍ତି ରୋପୀ ରସଘନ ଅନନ୍ୟ ବୋଧିଦ୍ରୁ। ଯା ଅମୃତ ଫଳାସ୍ୱାଦେ ଦୃଗ୍ଦୃଶ୍ୟ ବିବେକ, ଯା ଅମୃତ ଫଳସ୍ୱାଦେ ଦୃଗ୍ଦୃଶ୍ୟ ବିବେକ, ଜାଗରିତ ଯୋଗୀ ପାଠ୍ୟ କୁଞ୍ଚିତ କାଳଭ୍ରୁ, ଜାଗରିତ ଯୋଗୀ ପାଠ୍ୟ କୁଞ୍ଚିତ କାଳଭ୍ରୁ। ମୋହମୁଢ଼ ମରଣର ତୁଟାଇ ଅନ୍ଧାର, ମୋହମୁଢ଼ ମରଣର ତୁଟାଇ ଅନ୍ଧାର, ସ୍ୱର୍ଗର ନନ୍ଦନ କରୁ ଧରାବତରଣ, ସତ୍ୟ ଏମନ୍ତେକ ଯାର ନିଭୃତ ଜଣାଣ, ସତ୍ୟ ଏମନ୍ତେକ ଯାର ନିଭୃତ ଜଣାଣ, ହେଲେ ପଛେ ପୃଥିବୀରେ ହେଉ ଅବା ସେ କଥା ବିଳମ୍ବ, ହେଲେ ପଛେ ପୃଥିବୀରେ ହେଉ ଅବା ସେ କଥା ବିଳମ୍ବ, ହୃଦେ ତାର ସ୍ଫୁରି ପଡ଼େ ଅକୃପଣ ଜ୍ୟୋତି ନିରାଲମ୍ବ, ହୃଦେ ତାର ସ୍ଫୁରି ପଡ଼େ ଅକୃପଣ ଜ୍ୟୋତି ନିରାଲମ୍ବ। ସେହିପରି କେଣେଗଲା ବୋଲି, ସେହିପରି କେଣେଗଲା ବୋଲି ସ୍ୱର୍ଣ୍ଣ ସ୍ୟାହୀ ଲେଖନୀୟ ମୁକ୍ତା ଝରା ଆଖି, ସ୍ୱର୍ଣ୍ଣ ସ୍ୟାହୀ ଲେଖନୀୟ ମୁକ୍ତା ଝରା ଆଖି, ଚିନ୍ତନେ ବିଳପି ଉଠେ ଯେଉଁ ନିରିମାଖି, ଚିନ୍ତନେ ବିଳପି ଉଠେ ଯେଉଁ ନିରିମାଖି, ଲେଖନୀ ଯା ସ୍ୱର୍ଣ୍ଣସ୍ରାବେ ଆଖି ତା ଆଲୋକ, ଲେଖନୀ ଯା ସ୍ୱର୍ଣ୍ଣସ୍ରାବେ ଆଖି ତା ଆଲୋକ, ଦୃଷ୍ଟିତା ପ୍ରସରି ଯାଏ ତ୍ରିକାଳ ତ୍ରିଲୋକ, ଦୃଷ୍ଟିତା ପ୍ରସରି ଯାଏ ତ୍ରିକାଳ ତ୍ରିଲୋକ। ସମ୍ଭବାୟ ଯେ ପ୍ରେରଣା ସାମଗ୍ରିକ କଳା ଓ ସାହିତ୍ୟ, ସମ୍ଭବାୟ ଯେ ପ୍ରେରଣା ସାମଗ୍ରିକ କଳା ଓ ସାହିତ୍ୟ, ନିଶ୍ଚେ ସେ ପରମ ଚୈତ୍ୟ ଏକୀଭୂତ ଲେଖକର ଚୈତ୍ୟ, ନିଶ୍ଚେ ସେ ପରମ ଚୈତ୍ୟ ଏକୀଭୂତ ଲେଖକର ଚୈତ୍ୟ। ଅନ୍ୟଥା ସମ୍ଭବ ନହେ ଏମନ୍ତ ଅଦ୍ଭୁତ ଆଉ ଅପୂର୍ବ ବିପୁଳ, ଦିବ୍ୟ କରୁଣାର ଆହା ଦିବ୍ୟତର ବିସ୍ମୟ ବ୍ୟାଖ୍ୟାନ, ପୁଲେକେଜା ମଗ୍ନ କରେ ବହୁରାତ୍ରି ଉନିଦ୍ର ଉନ୍ମନ, ପୁଲେକେଜା ମଗ୍ନ କରେ ବହୁରାତ୍ରି ଉନିଦ୍ର ଉନ୍ମନ। ଦିଗବାରେଣୀ ଯା ଲେଖା ବିଚ୍ଛୁରେ ପ୍ରକାଶ, ଦିଗବାରେଣୀ ଯା ଲେଖା ବିଚ୍ଛୁରେ ପ୍ରକାଶ, କୁହେଳିତ କାଳଖଣ୍ଡେ ସନ୍ଦେହ ତମସା ଛନ୍ନ ପ୍ରତିଟି ଦୁର୍ଦିନେ, କୁହେଳିତ କାଳଖଣ୍ଡେ ସନ୍ଦେହ ତମସା ଛନ୍ନ ପ୍ରତିଟି ଦୁର୍ଦିନେ, ପୁରାଣ ନିଗୁଢ଼ କଥା ଜନଶ୍ରୁତି ଅବା ଇତିହାସ, ପୁରାଣ ନିଗୁଢ଼ କଥା ଜନଶ୍ରୁତି ଅବା ଇତିହାସ, ଋଷିର ଜଟିଳ ସୂତ୍ର ଉପଲବ୍ଧି ସରଳିତ ଯାର ଭାଷ୍ୟାୟନେ, ଋଷିର ଜଟିଳ ସୂତ୍ର ଉପଲବ୍ଧି ସରଳିତ ଯାର ଭାଷ୍ୟାୟନେ। ଚେତନାର ଭୀମକାନ୍ତ ଅଭିଯାନ ପଥେ, ଚେତନାର ଭୀମକାନ୍ତ ଅଭିଯାନ ପଥେ, ନାନା ସ୍ତରେ ନାନା ପ୍ରାଣେ ଯେ ବା ଅନୁଭୂତ, କାବ୍ୟିକ ରହସ୍ୟ ଘେରା ଅପୂର୍ବ ସଂକେତ, କାବ୍ୟିକ ରହସ୍ୟ ଘେରା ଅପୂର୍ବ ସଂକେତ, ହିରଣ୍ମୟ ପିଧାନରୁ ମୁକ୍ତ କରି ସତ୍ୟ ସଙ୍ଗୋପିତ, ହିରଣ୍ମୟ ପିଧାନରୁ ମୁକ୍ତ କରି ସତ୍ୟ ସଙ୍ଗୋପିତ, ବୁଦ୍ଧିକୁ ଯେ ଦୀପ୍ତ କରେ ହୃଦୟକୁ କମନୀୟତର, କାମକୁ ଦେଖାଏ ପ୍ରେମ ମରଣକୁ ପଥ ଅମୃତର, କାମକୁ ଦେଖାଏ ପ୍ରେମ ମରଣକୁ ପଥ ଅମୃତର। ସୃଜନ ସମଗ୍ରେ ଯାର ସରସ୍ୱତୀ ଶାଶ୍ୱତ ବିଳାସ,
ସୃଜନ ସମଗ୍ର ଯାର ସରସ୍ୱତୀ ଶାଶ୍ୱତ ବିଳାସ ଭାରତବର୍ଷର ଆତ୍ମା ଧରଣୀର ଅନନ୍ୟ ଆଶ୍ୱାସ ଭାରତବର୍ଷର ଆତ୍ମା ଧରଣୀର ଅନନ୍ୟ ଆଶ୍ୱାସ ବିଶ୍ୱର ସାହିତ୍ୟାକାଶେ ଅମଳିନ ସେହି ଧ୍ରୁବତାରା ବିଶ୍ୱର ସାହିତ୍ୟାକାଶେ ଅମଳିନ ସେହି ଧ୍ରୁବତାରା ସେ ମନୋଜ ଦାସ ସେ ମନୋଜ ଦାସ ଅନୁପଶ୍ୟେ ଯଥା ପୂର୍ବେ ପ୍ରତିପଶ୍ୟ ତଥା ପରେ ଶସ୍ୟମେବା ମର୍ତ୍ୟପଚ୍ୟତେ ଶସ୍ୟମେବା ଜୟତେ ପୁନଃ ଏ ଥିଲା କଠୋପନିଷଦର ମନ୍ତ୍ର ମନୋଜ ବାବୁଙ୍କର ଅତି ପ୍ରିୟ ଉପନିଷଦ କଠୋପନିଷଦ ତାର ସହଜ ଅର୍ଥଟି ଥିଲା ପଛକୁ ଦେଖ ଅନେକ ଯାଇଛନ୍ତି ଆଗକୁ ଦେଖ ଅନେକ ଯିବେ ଶସ୍ୟ ପାଚିକରି କ୍ଷେତରେ ହଜିଗଲା ବୋଲି କ'ଣ କ୍ଷେତରେ ଆଉ ଶସ୍ୟ ଉତ୍ପନ୍ନ ହେବ ନାହିଁ ମନୋଜ ଦାସ ତାଙ୍କର ମେନ୍ ଦ ରିଡିଲ୍ ପ୍ରବନ୍ଧରେ ଲେଖୁଛନ୍ତି ମେନ୍ ଡାଇଜ୍ ବିକଜ୍ ହି ଡଜ୍ ନଟ୍ ନୋ ହିମସେଲ୍ଫ ଦ ଡେ ହି ହେଜ୍ ନୋନ୍ ହିମସେଲ୍ଫ ଦ ଡେଥ୍ ଡାଟ୍ ଉଡ୍ ବି ଡାଏ ଯେଉଁଦିନ ମଣିଷ ସତରେ ତା ଭିତରର ଅସଲ ମଣିଷକୁ ଚିହ୍ନିଯିବ ଏମିତି ଆଉ ମୃତ୍ୟୁ ସେହିଦିନ ମୃତ୍ୟୁରେ ମୃତ୍ୟୁ ହୋଇଯିବ ଶ୍ରୀ ଅରବିନ୍ଦ କହୁଛନ୍ତି ଡେଥ୍ ଇଜ୍ ବଟ୍ ଚେଞ୍ଜିଂ ଅଫ୍ ଆୱର୍ ରୋବ୍ସ ଟୁ ୱେଟ୍ ଇନ୍ ୱେଡ଼ିଂ ଗାର୍ମେଣ୍ଟ ଆଟ୍ ଦି ଇଟର୍ନାଲ୍ସ ଗେଟ୍ ଭାଇ ଭଉଣୀମାନେ କ୍ଷେତ ଆଉ ଥରେ ଶସ୍ୟ ଶ୍ୟାମଳା ହେବ ଉପକଥା ସତକର ଆଧୁନିକ ଯୁଗର ବିଷ୍ଣୁ ଶର୍ମା ଶହ ଶହ ବାର ଆସିବେ ଦିଗନ୍ତ ଧୂମ୍ରାଭ ଦିଗନ୍ତ ଜିଜ୍ଞାସାର ଦିଗ ଦିଗନ୍ତରେ ସେ ବାରମ୍ବାର ଉଙ୍କି ମାରିବେ ଆଲୋକ ଆନନ୍ଦର କାହାଣୀ କନକ ଉପତ୍ୟକାର କାହାଣୀ ପେଢ଼ିରୁ ଆମ ପିଲାମାନେ ବାରମ୍ବାର ତାଙ୍କୁ ଖୋଜିବେ ଅନ୍ତରଙ୍ଗ ଭାରତ ପୁସ୍ତକଟିକୁ ଛୁଇଁଦେଲେ ସେ ପୁଣି ଆମର ଅତି ଆପଣାର ଅତି ଅନ୍ତରଙ୍ଗ ହୋଇ ଉଠିବେ ଆମ ମନର ଅନେକ ପ୍ରଶ୍ନ ତାଙ୍କର ସତେକ ପ୍ରଶ୍ନର ଉତ୍ତରର ଦର୍ପଣରେ ପ୍ରତିଫଳିତ ହେବ ତାଙ୍କ ଭିତରେ ସମୁଦ୍ରର କ୍ଷୁଧା ଏ ମାଟିକୁ ନେଇ କ୍ଷୁଧା ସୁତରାଂ ଏ ମାଟିକି ଛାଡ଼ି ସେ ଯାଇପାରିବେ ନାହିଁ ସେ ସ୍ୱର୍ଗତ ନୁହନ୍ତି ସେ ସ୍ୱର୍ଗତ ହୋଇ ନପାରନ୍ତି ସେ ଅନ୍ତରାଗତ ତାଙ୍କ ପାଇଁ ଯଥାର୍ଥ ଶ୍ରଦ୍ଧାଞ୍ଜଳି ତାଙ୍କୁ ତାଙ୍କ କଥା କାହାଣୀରେ ଖୋଜିବା ତାଙ୍କ ଗୁରୁଗମ୍ଭୀର ସମ୍ଭାଷଣରେ ତାଙ୍କୁ ଖୋଜିବା ସେ ନିଜେ ସ୍ୱୀକାର କରିଛନ୍ତି 1963 ମସିହାରେ ଭାଗବତୀ ଶକ୍ତି ଦର୍ଶନ କରି ତାଙ୍କର ନବଜନ୍ମ ହୋଇଥିଲା ମା ଓ ଶ୍ରୀ ଅରବିନ୍ଦଙ୍କୁ ଦି ଗାଇଡ୍ ସବ୍ଲାଇମ୍ ବୋଲି ସମ୍ବୋଧନ କରିଛନ୍ତି ପ୍ରୟାଗରାଜଠାରେ ଶ୍ରୀ ଅରବିନ୍ଦଙ୍କ ନ୍ୟାସ ପ୍ରତିଷ୍ଠା ଉତ୍ସବରେ ସିଏ ମା ଶ୍ରୀ ଅରବିନ୍ଦଙ୍କୁ ବାରମ୍ବାର କହୁଛନ୍ତି ଦ ଗାଇଡ୍ ସବ୍ଲାଇମ୍ ପରମ ପ୍ରଥମ ଦର୍ଶକ ତେବେ ଆସନ୍ତୁ ଭଲ ହେବ ମା ଶ୍ରୀ ଅରବିନ୍ଦଙ୍କ ଭିତରେ ତାଙ୍କୁ ଖୋଜିବା ଏବଂ ତାଙ୍କ ଭିତରେ ପରମକୁ ଆମେ ଖୋଜିବା ଏ ଯୋଗୀ ଇନ୍ ସିଭିଲ୍ ଡ୍ରେସ୍ ଆଣ୍ଡ ଏ ଫିଲୋସଫର୍ ରାଇଡ଼ିଂ ଫିଲୋସଫି ଅନ୍ ଦ ରୋଡ଼୍ ଅଫ୍ ପଣ୍ଡିଚେରୀ ଅତେବ ମନୋଜ ଦାସକୁ ଆମେ ଅନ୍ତରଙ୍ଗ କରିବାକୁ ଚାହିଁବା ତୁ ତ ସେ ବ୍ରହ୍ମଲୋକରୁ ଆସିଛି ବ୍ରହ୍ମଲୋକରେ ବିଚରଣ କରିବୁ ସତ୍ୟର ମଣିଷ ସତ୍ୟ ଭିତରେ ବଞ୍ଚିବେ ଏବଂ ଆମକୁ ଏଇ ଅପଧାରଣା ଆମ ଭିତରୁ ବାହାର କରିଦେବାକୁ ହେବ ଯେ କେହି ଚାଲିଯାଆନ୍ତି ନାହିଁ ଅପୂରଣୀୟ କ୍ଷତି ହୁଏ ନାହିଁ ବରଂ ମନୋଜ ଦାସ ଆମ ଭିତରେ ଆହୁରି ଜୀବନ୍ତ ହୋଇ ବଞ୍ଚି ଉଠିବେ ସମସ୍ତଙ୍କୁ ଧନ୍ୟବାଦ ଏହି ଅନଲାଇନ୍ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିବା ସମସ୍ତ ଅପଭାଇମାନଙ୍କୁ ମୋର ଆନ୍ତରିକ ନମସ୍କାର ଶୁଭେଚ୍ଛା ଶ୍ରଦ୍ଧା ଓ ଅଭିନନ୍ଦନ ଏହି ବିରାଟ ସମାବେଶରେ ଆପଣମାନଙ୍କ ସହ ରହି ପ୍ରିୟ ମନୋଜ ଦାସଙ୍କ ସମ୍ପର୍କରେ ମୋର ଅଭିଜ୍ଞତାରୁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଭାଇ ଭଉଣୀମାନେ ପ୍ରକୃତରେ ଶ୍ରୀଯୁକ୍ତ ମନୋଜ ଦାସଙ୍କ ସମ୍ବନ୍ଧେ କିଛି କହିପାରିବା ମୋର ଯୋଗ୍ୟତା ନାହିଁ ତେବେ ଦୀର୍ଘ କେତେ ବର୍ଷ ଧରି ଯେଉଁ କେତୋଟି ମୁହୂର୍ତ୍ତ ତାଙ୍କର ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ମୁଁ ପାଇଛି
ସେଥିରୁ କିଛି ଘଟଣା ଆପଣମାନଙ୍କ ସହ ବାଣ୍ଟିବାକୁ ମନେ କରିଛି। ଶ୍ରୀଯୁକ୍ତ ମନୋଜ ଦାସଙ୍କ ସହ ମୋର ପରିଚୟ ପ୍ରଥମ ପରିଚୟ ହୁଏ 1981 ମସିହାରେ, ଯେତେବେଳେ କି ମୁଁ ପ୍ରଥମ ଥର ପାଇଁ ମାଙ୍କ କୃପାରୁ ପଣ୍ଡିଚେରୀ ଯିବାର ସୁଯୋଗ ପାଇଥିଲି ଏବଂ ତାଙ୍କୁ ସାକ୍ଷାତ କରିବାର ମଧ୍ୟ ସୁଯୋଗ ମିଳିଥିଲା। ଯେତେବେଳେ ପଣ୍ଡିଚେରୀ ଯାଏ, ଯେତେବେଳେ ତାଙ୍କୁ ସାକ୍ଷାତ କରେ, ନମସ୍କାର ଦିଏ, ସେ ପ୍ରତି ନମସ୍କାର ଜଣାଇ ଅତି ଖୁସିରେ, ଅତି ଆନନ୍ଦରେ, ଅତି ଶ୍ରଦ୍ଧାରେ ସାଇକେଲରୁ ଓହ୍ଲାଇ ପଡ଼ି ଅନେକ କିଛି ପଚାରି ଦିଅନ୍ତି। ତାରିଣୀ ବାବୁ, ଆପଣ କେମିତି ଅଛନ୍ତି? ଦେହ ଭଲ ଅଛି ତ? ସବୁ ଭଲ ତ? ସେଇ ତାଙ୍କର ଶ୍ରଦ୍ଧାପୂର୍ଣ୍ଣ କଥାଟି ହୃଦୟକୁ ଛୁଇଁଯାଏ। ତାପରେ ତାଙ୍କ ସହ ସାକ୍ଷାତ କରିବା ପାଇଁ ତାଙ୍କର ବାସଭବନକୁ ଅନେକ ଥର ଯାଇହୋଇଛି ଏବଂ ଯେତେବେଳେ ବାସଭବନରେ ତାଙ୍କୁ ସାକ୍ଷାତ ହୁଏ, ଖୁବ୍ ଶ୍ରଦ୍ଧାର ସେ ଅଭ୍ୟର୍ଥନା ଜଣାନ୍ତି ଏବଂ ଏପରିକି ନିଜ ହାତରେ କେତେଥର ସେ ଆଣି ଚା, କିଛି ଜଳଖିଆ ବା ଅନ୍ୟାନ୍ୟ କିଛି ଆଣି ପରସନ୍ତି। ସେ ଯୋଉ ଶ୍ରଦ୍ଧା, ସେ ଯୋଉ ଆନ୍ତରିକତା, ତାହାର ପଟାନ୍ତର ନାହିଁ। ଖାଲି ସେତିକି ନୁହଁ, କିଛି ଶ୍ରଦ୍ଧାପୂର୍ଣ୍ଣ କଥାବାର୍ତ୍ତା ହେଇସାରିଲା ପରେ ସେ ତାଙ୍କର ନୂତନ ପ୍ରକାଶିତ ବହିରୁ ନିଶ୍ଚିତ ଭାବରେ କିଛି ଉପହାର ଦିଅନ୍ତି ଏବଂ ଯଦିଓ ସମୟ ବହୁତ କମ୍ ତାଙ୍କ ସାଙ୍ଗରେ ମିଳିବାର ସୁଯୋଗ ମିଳେ, ଯେହେତୁ ସେ କେବେ ବି ମନା କରନ୍ତିନି ଅବଶ୍ୟ ଚାଲିଯିବା ପାଇଁ, କିନ୍ତୁ ତାଙ୍କର ସମୟକୁ ଦେଖି ଆମେମାନେ କିଛି ସମୟ କଥା ହେଲା ପରେ ନିଜେ ନିଜେ ପଳେଇ ଆସୁ ଏବଂ ସେ ଶ୍ରଦ୍ଧାରେ ବିଦାୟଟି ଆମେ ଲାଭ କରି, ତାଙ୍କର ସଙ୍ଗ ଲାଭ କରି ଆମେ କୃତାର୍ଥ ମନେ କରୁ। କୁହାଯାଏ ସାଧୁସନ୍ଥମାନଙ୍କ ସହ ମିଶିଲେ ଅନେକ କିଛି ଜ୍ଞାନ ଏବଂ ଚେତନାରେ କିଛି ପରିବର୍ତ୍ତନ ହୋଇଥାଏ। ସେ ଅନୁଭବଟି ଆମେ ସମସ୍ତେ ଅନୁଭବ କରିଥିବା ଏବଂ ଆମେ ମଧ୍ୟ ଅନୁଭବ କରିଥିଲୁ। ଗୋଟିଏ ଘଟଣା, ଯେତେବେଳେ ଦାମଞ୍ଜଳିରେ ମୁଁ ଥିଲି, ସେତେବେଳେ ମେରିଓପା ଦାମଞ୍ଜଳି ସ୍କୁଲରେ ପିଲାମାନଙ୍କୁ ଇଣ୍ଟିଗ୍ରାଲ ସ୍କୁଲରେ ପିଲାମାନଙ୍କୁ, ଦଶମ ଶ୍ରେଣୀ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ଇଂଲିଶ ଏବଂ ସେଥିରେ ମନୋଜ ଦାସଙ୍କର ଗୋଟେ ଷ୍ଟୋରି ଥିଲା ଭୋଳା ଗ୍ରାଣ୍ଡପା। ଯେତେବେଳେ ପିଲାଙ୍କୁ ସେ ପଢ଼ାଉଥିଲେ ଏବଂ ଆମର ପଣ୍ଡିଚେରୀ ଯିବାର ସ୍ଥିର ହେଲା, ପିଲାମାନଙ୍କୁ କହିଲେ ତୁମର ଯଦି କିଛି ପ୍ରଶ୍ନ ଅଛି ସେ ପ୍ରଶ୍ନ ଗୁଡ଼ିକ ତୁମେ ଲେଖିକି ଦିଅ, ମୁଁ ମନୋଜ ଦାସଙ୍କୁ ଦେଖାଇବି ଏବଂ ତାର ଉତ୍ତର ଆଣିବି। ଏବଂ ପିଲାମାନେ ପ୍ରାୟ ଦଶଟି ପିଲା ପ୍ରଶ୍ନ ପଠାଇଥିଲେ ଅଲଗା ଅଲଗା ପେପରରେ, ମୁଁ ସେଗୁଡ଼ିକ ମନୋଜ ଦାସଙ୍କୁ ଅପାଦେଇ ଦେଖାଇଥିଲେ। ମନୋଜ ଦାସ ତାଙ୍କର ବ୍ୟସ୍ତତା ସତ୍ତ୍ୱେ ଅଳ୍ପ ସମୟ ମଧ୍ୟରେ ତାହାର ଉତ୍ତର ଗୋଟିଏ ଗୋଟିଏ କରି, ଗୋଟିଏ ଗୋଟିଏ ଏନଭଲପରେ ପ୍ରତି ପିଲାଙ୍କୁ ଲେଖି ତାର ଉତ୍ତର ଜଣାଇଥିଲେ। ଏଥିରୁ ଜଣାପଡ଼େ ସେ କେତେ ଭଲ ପାଆନ୍ତି ପିଲାମାନଙ୍କୁ ଏବଂ ଆନ୍ତରିକତା ସହିତ କାର୍ଯ୍ୟଟି କରିବା ପାଇଁ। ଆଉ ଗୋଟିଏ କଥା ମନେ ପଡ଼ୁଛି, ଯେତେବେଳେ ମୁଁ ନାଲକୋରେ ଦାମଞ୍ଜଡ଼ିରେ ଥିଲି, ସେତେବେଳେ 1999 ମସିହାର କଥା କହୁଛି, ସେ ଆସିଥିଲେ। ସେ ନାଲକୋର ଅଥରିଟି ସ୍ଥିର କଲେ ଯେ ଶ୍ରୀଯୁକ୍ତ ମନୋଜ ଦାସଙ୍କୁ ନାଲକୋକୁ ଡାକିବା ପାଇଁ, ତାଙ୍କଠୁ କିଛି ଶୁଣିବା ପାଇଁ। ଆଉ ମୋତେ କହିଲେ ଯେ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଯେହେତୁ ପଣ୍ଡିଚେରୀ ସହିତ ଆପଣଙ୍କ ସମ୍ପର୍କ ଅଛି। ନାଲକୋ ଅଥରିଟିଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ମନୋଜ ଭାଇଙ୍କ ସହିତ କଥାବାର୍ତ୍ତା ହେଲି ଫୋନରେ ଏବଂ ସିଏ ଖୁସିରେ ରାଜି ହେଲେ ନାଲକୋକୁ ଆସିବା ପାଇଁ। ନାଲକୋକୁ ସେ ଆସିଲେ, 2-3 ଦିନ ରହିଛନ୍ତି ଏବଂ ସେଇ ନାଲକୋରେ ସବୁ ଏମ୍ପ୍ଲୟମାନଙ୍କୁ ଯେଉଁ ପ୍ରକାର ଭାଷଣଟିଏ ଦେଇଥିଲେ ତାହା ଅତି ହୃଦୟସ୍ପର୍ଶୀ ହୋଇଥିଲା ଏବଂ ସେଥିରେ ଶ୍ରୀଅରବିନ୍ଦଙ୍କ କଥାଟି ଯେ ଶେଷରେ ରହିଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କ ବକ୍ତବ୍ୟ ଶୁଣି ସମସ୍ତେ କହିଥିଲେ ପୁଣି କେବେ ତାଙ୍କୁ ଡାକିବା ପାଇଁ ଏବଂ ସେ 2006 ମସିହାରେ ପୁଣି ନାଲକୋକୁ ଆସିଥିଲେ। ଆପଣମାନେ ସମସ୍ତେ ନିଶ୍ଚୟ ଅନୁଭବ କରିଥିବେ, ଯେତେବେଳେ ଜନ୍ମାଷ୍ଟମୀ ହୁଏ ପଣ୍ଡିଚେରୀରେ, ତାଙ୍କ ବାସଭବନରେ ପ୍ରତିଜ୍ଞା ବାପା ଯେ ତାଙ୍କର ସହଧର୍ମିଣୀ, ସେ ଶ୍ରୀକୃଷ୍ଣ ଗୋଟେ ସୁନ୍ଦର ମୂର୍ତ୍ତି ରଖିଛନ୍ତି ଏବଂ ସେଇ ଦିନ ସମସ୍ତଙ୍କୁ ପ୍ରାୟ ସେ ନିମନ୍ତ୍ରଣ କରିଥାନ୍ତି ତାଙ୍କ ବାସଭବନକୁ ଆସିବା ପାଇଁ। ଆମେ ଏମିତି ସୁଯୋଗ ପାଇଛୁ କେତେଥର ସେଇ ପାଠଚକ୍ରରେ, ସେଠି ସେଇ ଉତ୍ସବରେ ଗୋଟେ ସୁନ୍ଦର ପାଠଚକ୍ରଟିଏ ହୁଏ ଏବଂ ଭାଇ ଓ ଅପା ସମସ୍ତଙ୍କୁ ସୁସ୍ୱାଦ ଖାଦ୍ୟ ବଣ୍ଟନ କରି ଶୁଭେଚ୍ଛା ଜଣାଇ ସମସ୍ତଙ୍କୁ ଖୁସି କରାଇଥାନ୍ତି।
ଏବଂ ସେ ଯେଉଁ ଅନୁଭବ ଆମେମାନେ ଯଦି ଯେଉଁମାନେ ଯାଇଥିବା ସେମାନେ ନିଶ୍ଚୟ ଯାହା କି ସୁନ୍ଦର ଅନୁଭୂତି କି ଆନନ୍ଦର ଆନନ୍ଦ ଲାଗେ ସେଇ ପରିବେଶଟି। ତେଣୁ ମୁଁ ଆଉ ବିଶେଷ ନ କହି ଏଠି ମୋ ବକ୍ତବ୍ୟକୁ ସାଙ୍ଗ କରୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ବ୍ୟକ୍ତିତ୍ୱର ଅନ୍ୟ ଦିଗଟି ହେଲା ଆମ ଚେତନା। ଆମର ଏଇ ଜୀବକାଳ ଭିତରେ ଚେତନା ଏକ ନିର୍ଦ୍ଦିଷ୍ଟ ରୂପରେଖ ଗ୍ରହଣ କରିଛି, କିନ୍ତୁ ଚେତନା ସର୍ବବ୍ୟାପୀ। ଗଛଲତା କୀଟପତଙ୍ଗ ଠାରୁ ପଶୁପକ୍ଷୀ ପର୍ଯ୍ୟନ୍ତ, ପ୍ରାଗୈତିହାସିକ ମନୁଷ୍ୟ ଠାରୁ ଆଜିର ମଣିଷ ପର୍ଯ୍ୟନ୍ତ ଚେତନା ହିଁ ସୃଜନାର ଭିତ୍ତି। ତାର ଆରମ୍ଭ ଓ ଶେଷ ନିରୂପଣ କରିପାରିବ କିଏ? ପ୍ରଜ୍ଞା ପ୍ରଦୀପିକା। ଓଡ଼ିଆ ସାହିତ୍ୟର ନୀରବ ମହର୍ଷି, ଆଧୁନିକ ସାହିତ୍ୟର ବିଷ୍ଣୁ ଶର୍ମା, ଶ୍ରୀ ଅରବିନ୍ଦ, ସାହିତ୍ୟ ଦର୍ଶନର ମହାନ ବ୍ୟାଖ୍ୟାକାର ଶ୍ରୀ ମନୋଜ ଦାସ, ବିଶ୍ୱ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ବାଲ୍ୟକାଳରେ ସମୁଦ୍ରର କ୍ଷୁଦାଠାରୁ ଆରମ୍ଭ କରି ଶେଷ ତାନ୍ତ୍ରିକର ସନ୍ଧାନରେ ପର୍ଯ୍ୟନ୍ତ ଆମ ପାଇଁ ଛାଡ଼ି ଯାଇଛନ୍ତି ଅସଂଖ୍ୟ ଗଳ୍ପ, ଉପନ୍ୟାସ ଓ ଭ୍ରମଣ କାହାଣୀ। 15 ବର୍ଷ ବୟସରୁ ଦିଗନ୍ତର ସମ୍ପାଦନା ଠାରୁ ଆରମ୍ଭ କରି ସମ୍ଭ୍ରାନ୍ତ ଇଂରାଜୀ ପତ୍ରିକା ଦି ହେରିଟେଜ୍ର ସମ୍ପାଦନା ପର୍ଯ୍ୟନ୍ତ ସେ ଛାଡ଼ି ଯାଇଛନ୍ତି ଆମ ପାଇଁ ଅନେକ ମନୋଜୀବ ବକ୍ଷାପ। ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ଅତି ସରଳ ଭାଷାରେ ତାଙ୍କର ଅନେକ ଗଳ୍ପରେ ବର୍ଣ୍ଣନା କରିଛନ୍ତି। ଚାହିଁ ଦେଖ, ସେ ସରୋବର ତଳେ କାଦୁଅ ଛଡ଼ା ଆଉ କିଛି ନାହିଁ, କିନ୍ତୁ ତହିଁରୁ ଉତ୍ପନ୍ନ ସେ ପଦ୍ମଫୁଲ ଆଡ଼େ ଦୃଷ୍ଟି ଦିଅ, ସେ କେଡ଼େ ଦିବ୍ୟ ସୁନ୍ଦର। ଯଦି ସୂର୍ଯ୍ୟ କିରଣର ମହିମାରେ ପଙ୍କରୁ ପଦ୍ମର ସମ୍ଭବ, ତେବେ ଦିବ୍ୟ କରୁଣାର ମହିମାରେ ଆଜିର ମଣିଷରୁ ମହତ୍ତର ମଣିଷର ସମ୍ଭବ ନ ହେବ କାହିଁକି? ସେଇ ଭାରତୀୟ କଥା ସାହିତ୍ୟର ଅନନ୍ୟ ଉପକାର, ଦିବ୍ୟ ଜନନୀଙ୍କର ସନ୍ତାନଙ୍କ ଆବର୍ତ୍ତମାନରେ ଚାଲନ୍ତୁ, ସେହି ଦିବ୍ୟ ଆତ୍ମାଙ୍କ କିଛି ଦିବ୍ୟ ଗୁଣକୁ ଗ୍ରହଣ କରିବାକୁ ଉଦ୍ୟମ କରିବା, ଏହା ତାଙ୍କ ପ୍ରତି ହେବ ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି। ସେହି ଅତି ମାନସ ଚେତନାକୁ କୋଟି କୋଟି ପ୍ରଣାମ। ସମୟ ଯାହାକୁ ଆବଦ୍ଧ କରି ରଖିପାରେ ନାହିଁ, ଜନ୍ମ ଓ ମୃତ୍ୟୁର ଦୁଇଟି ପ୍ରାନ୍ତ ଯାହାକୁ ସୀମିତ କରିପାରେ ନାହିଁ, ଆବିର୍ଭାବ ଓ ତିରୁଧାନର ଦୁଇଟି ତାରିଖ ଭିତରେ ଯାହାର ଜୀବନ ଆବଦ୍ଧ ନୁହଁ, ସିଏ ହେଉଛନ୍ତି ମନୋଜ ଦାସ। ସାହିତ୍ୟ ଜଗତର ଏକ ଅମ୍ଳାନ ତାରକା, ଯେଉଁ ତାରକାର ଉଜ୍ଜ୍ୱଳ ପ୍ରଭା ଚିରଦିନ ସକାଶେ ବିଶ୍ୱ ସାହିତ୍ୟକୁ ଆଲୋକିତ କରି ରହିଥିବ। ସାହିତ୍ୟ କ୍ଷେତ୍ରରେ ମନୋଜ ଦାସଙ୍କର କୃତିତ୍ୱ ତାହା ଅସାଧାରଣ। ସାହିତ୍ୟ ଜଗତର ସମସ୍ତେ ମନୋଜ ଦାସଙ୍କୁ ଜଣେ ବଳିଷ୍ଠ ସାହିତ୍ୟିକ ଭାବରେ, ଗାଳ୍ପିକ ଭାବରେ, ଲେଖକ ଭାବରେ, ଦୁଇ ଭାଷାରେ ଲେଖିପାରୁଥିବା ଜଣେ ବଳିଷ୍ଠ ସାହିତ୍ୟ ସାଧକ ହିସାବରେ ସେମାନେ ସ୍ୱୀକାର କରନ୍ତି, ଗ୍ରହଣ କରନ୍ତି, ଏ କଥା ନିଃସନ୍ଦେହ। ମନୋଜ ଦାସଙ୍କୁ ସାହିତ୍ୟିକମାନେ ଆମର ମନୋଜ ଦାସ ବୋଲି କହିପାରିବେ ନା ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଓଡ଼ିଶାର ଅଗଣିତ ମାତୃ ପରିବାରର ସଦସ୍ୟ ସଦସ୍ୟମାନେ ସେମାନେ ଅତି ଶ୍ରଦ୍ଧାରେ ମନୋଜ ଦାସଙ୍କୁ ଆମର ମନୋଜ ଦାସ ବୋଲି ଦାବି କରିପାରିବେ। ପ୍ରକୃତ ସେମିତି କହିବି ହୁଏ। ମନୋଜ ଦାସଙ୍କର ସାହିତ୍ୟ ଚର୍ଚ୍ଚାକୁ ନେଇ ଯେତେବେଳେ କେହି ସାହିତ୍ୟିକ ମନୋଜ ଦାସ ବୋଲି କୁହେ, ସେତେବେଳେ ନିଜର ଛାତି କୁଣ୍ଡି ମୁଠ ହୋଇଯାଏ ଏବଂ କହୁ ନାହିଁ ଆମର ମନୋଜ ଦାସ, ପଣ୍ଡିଚେରୀରେ ମା ଶ୍ରୀରବିନ୍ଦଙ୍କର ଆଶ୍ରିତ ମନୋଜ ଦାସ, ସାଧନାରେ ନିରନ୍ତର ରତ ମନୋଜ ଦାସ, ଏହିଭଳି ଭାବରେ ଯେଉଁ ଭାବଟିଏ ମନୋଜ ଦାସଙ୍କ ପ୍ରତି ରହିଛି ତାହା ଚିରଦିନ ପାଇଁ ରହି ଆସିଥିବ। ମନୋଜ ଦାସ ଯେଉଁ ଶାଶ୍ୱତ ଜୀବନର ସ୍ରୋତକୁ ଆଧାରି ନେଲେ, ସେହି ଜୀବନ ସ୍ରୋତରେ ସେ ପୁଣି ଥରେ ଆମମାନଙ୍କ ଆଗରେ ଏକ ଅଗ୍ରଦୂତ ଭାବରେ, ଅଗ୍ରଧାବକ ଭାବରେ ପୁଣି ଥରେ ଯେ ଆସି ପହଞ୍ଚିଯିବେ, ଏ କଥାକୁ ଆମେ ଆଦୌ ଅସ୍ୱୀକାର କରିପାରିବେ ନାହିଁ। ମନୋଜ ଦାସ ଯେହେତୁ ମୁଖ୍ୟକାମୀ ସାଧକ ନଥିଲେ, ମୁକ୍ତିକାମୀ ସାଧକ ନଥିଲେ, ଦିବ୍ୟ ଜୀବନର ଉତ୍ତରଣ ଦିଗରେ ତାଙ୍କ ଭିତରେ ଏକ ତୀବ୍ର ଅଭିପ୍ସା ରହିଥିଲା, ତେଣୁ ସେ ଯେ ନିଶ୍ଚିତ ଭାବରେ ଯଥାଶୀଘ୍ର
ପୁଣି ଥରେ ନବଜନ୍ମ ଲାଭ କରି ଆସିବେ, ଆମମାନଙ୍କର ଆଗଧାଡ଼ିରେ ରହିବେ, ଆମକୁ ସେ ଦେବ ଜୀବନର ମାର୍ଗ ପ୍ରଦର୍ଶିତ କରିବେ, ଏ କଥା ନିଃସନ୍ଦେହ। ଆଜି ମନୋଜ ଦାସକୁ ସ୍ମରଣ କଲାବେଳେ ତାଙ୍କର ସେ ନିରଳସ ଜୀବନ, ଅଭିମାନ ରହିତ ଯେଉଁ ଜୀବନ, ଅନେକ ପ୍ରଶଂସା, ଅନେକ ପୁରସ୍କାର ଏସବୁ ପ୍ରାପ୍ତ କଲା ପରେ ବି ତାଙ୍କ ଭିତରେ ଯେଉଁ ସରଳତା ଥିଲା, ଅମାୟିକ ଭଦ୍ର ବ୍ୟବହାର ଥିଲା, ପଣ୍ଡିଚେରୀ ଯାଇ ଯେତେବେଳେ ତାଙ୍କୁ ସାକ୍ଷାତ କରୁ ସେତେବେଳେ ସେ ସବୁ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଯାଏ। ସମ୍ମାନର ଏଡ଼ିବଡ଼ ଶୀର୍ଷରେ ପହଞ୍ଚି ପାରିଥିଲେ ମଧ୍ୟ ସଫଳତାର କୃତିତ୍ୱର ଚରମ ସୀମାରେ ପହଞ୍ଚିଥିଲେ ମଧ୍ୟ ତାଙ୍କ ଭିତରେ ତିଳିମାତ୍ର ଅଭିମାନ ନଥିଲା। ଏ କଥା ମନୋଜ ଦାସ ତାଙ୍କର ନିଜସ୍ୱ ବକ୍ତବ୍ୟରେ ଅନେକଥର ଉଲ୍ଲେଖ କରିଛନ୍ତି ଏବଂ ସେତେବେଳେ ତାଙ୍କ ଭିତରେ କିପରି ଏକ ଅମାୟିକ ଭାବ ରହୁଥିଲା, ବିନମ୍ରତା ରହୁଥିଲା ତାହା ସ୍ପଷ୍ଟ ବାରି ହୁଏ। ମନୋଜ ଦାସଙ୍କର ବକ୍ତବ୍ୟରୁ କିଛିଟା ସ୍ମରଣ କରି ମୁଁ କହୁଛି, ଯେତେବେଳେ ବାବାଜୀ ମହାରାଜଙ୍କର ଶ୍ରଦ୍ଧାଞ୍ଜଳି କରାଯାଉଥାଏ ବା ବାବାଜୀ ମହାରାଜଙ୍କ ବିଷୟରେ ମନୋଜ ଦାସ କହୁଥାନ୍ତି, ସେତେବେଳେ ବାବାଜୀ ମହାରାଜଙ୍କର ବ୍ୟକ୍ତିତ୍ୱକୁ ନେଇ ମନୋଜ ଦାସ ଦୁଇଟି ଦୃଷ୍ଟାନ୍ତ ଦେଇଛନ୍ତି ଯେ ତାଙ୍କ ଜୀବନ ପ୍ରତି ବାବାଜୀ ମହାରାଜଙ୍କର ମନ୍ତବ୍ୟ କ'ଣ ଥିଲା। ଗୋଟିଏ ଥର ଡାଇନିଂ ରୁମ୍ରେ ତାଙ୍କ ଖାଦ୍ୟ ସଂଗ୍ରହ କରି ଯେତେବେଳେ ଖାଇବା ପାଇଁ ଗୋଟିଏ ଟେବୁଲ୍ରେ ବସିବାକୁ ଯାଉଛନ୍ତି ମନୋଜ ଦାସ, ସେତେବେଳେ ଆଉ ଜଣେ କି ଭଦ୍ର ବ୍ୟକ୍ତି ଆସି ମନୋଜ ଦାସଙ୍କୁ ଟିକିଏ ତାଗିଦ କରି କହୁଛନ୍ତି, ଆପଣଙ୍କୁ ଏ ଚେୟାରରୁ ଉଠିବାକୁ ପଡ଼ିବ, କାରଣ ଏଇ ଚେୟାରଟି ହେଉଛି ମୋ ପାଇଁ ରିଜର୍ଭ ରହିଛି। କିଛି ନ କହି ଅତି ସହଜ ଭାବରେ ସ୍ୱାଭାବିକ ଭାବରେ ଘଟଣାଟିକୁ ସ୍ୱୀକାର କରି ମନୋଜ ଦାସ ଅନ୍ୟ ଏକ ଟେବୁଲ୍କୁ ଗଲେ। ଖାଇସାରିଲା ପରେ ଯେତେବେଳେ ବାସନ ନେଇ ମାଜିବା ଜାଗାକୁ ପହଞ୍ଚିଲେ ବାବାଜୀ ମହାରାଜ ଥିଲେ। ବାବାଜୀ ମହାରାଜ କହୁଛନ୍ତି ଯେ ମନୋଜ ବାବୁ ଆପଣଙ୍କର ବିଜୟରେ ମୁଁ ବଡ଼ ଖୁସି। ହଠାତ୍ ମନୋଜ ଦାସ କିଛି ବୁଝିପାରୁନାହାନ୍ତି, କହୁଛନ୍ତି କିଭଳି ବିଜୟ? ବାବାଜୀ ମହାରାଜ କହୁଛନ୍ତି ଅହଙ୍କାର ଉପରେ ତୁମର ବିଜୟ ହୋଇଛି। ତଥାପି ଯେତେବେଳେ ମନୋଜ ଦାସ ନ ବୁଝିବାର ଇସାରା ଦେଉଛନ୍ତି, ବାବାଜୀ ମହାରାଜ କହୁଛନ୍ତି ସେ ଡାଇନିଂ ହଲ୍ରେ ଯେଉଁ କଥା ହେଲା ସେତେବେଳେ ଯେକୌଣସି ବ୍ୟକ୍ତି ହୁଏତ ଉଗ୍ର ପ୍ରତିକ୍ରିୟା ପ୍ରକାଶ କରିପାରିଥାନ୍ତା, କିନ୍ତୁ ତମେ ଯେ ତାକୁ ପ୍ରତିକ୍ରିୟା ଶୂନ୍ୟ ଭାବରେ ଗ୍ରହଣ କରିପାରିଛ, ସ୍ୱୀକାର କରିପାରିଛ, ଏହା ହେଉଛି ଅହଙ୍କାର ଉପରେ ବିଜୟ। ଅହଙ୍କାର ଉପରେ ବିଜୟ କରିଥିବା, ଅଭିମାନ ଉପରେ ବିଜୟ କରିଥିବା, ମାନ ସମ୍ମାନର ଉର୍ଦ୍ଧ୍ୱରେ ଥିବା ଚିର ପ୍ରତିଷ୍ଠିତ ସ୍ଥିତପ୍ରଜ୍ଞ ସେହି ପ୍ରଜ୍ଞା ପୁରୁଷ, ଯୁଗ ପୁରୁଷ, କାଳ ପୁରୁଷ, ଦିବ୍ୟ ପୁରୁଷଙ୍କୁ ସଙ୍ଗତି ମଣ୍ଡଳ ତରଫରୁ ଆମର ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମା ନିଶ୍ଚିତ ଭାବରେ ମନୋଜ ଦାସଙ୍କୁ ପୁଣି ଥରେ ଆମର ଅଗ୍ରଧାବକ ଭାବରେ ଆମ ଗ୍ରହଣକୁ ଫେରାଇ ଦେବେ ଏବଂ ତାଙ୍କର ଦିଗ୍ଦର୍ଶନରେ ପୁଣି ଥରେ ଆମର ସାଧନାର ଜୀବନ ଆରମ୍ଭ ହେବ। ଏତିକି ମାଆଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଧନ୍ୟବାଦ। କରୁଣାମୟୀ ମା, ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମୋର ପ୍ରିୟ ବନ୍ଧୁଗଣ, ମନୋଜ ଦାସ କିଏ? କେବଳ ଗୋଟିଏ ନାଁରେ ସେ ସୀମିତ ନୁହନ୍ତି, କ'ଣ ବା ଆମେ ତାଙ୍କୁ ଜାଣୁ? ଏଇଠି ଗୋଟିଏ ମନେପଡ଼େ ମାଙ୍କର ଉକ୍ତି। ଶ୍ରୀ ଅରବିନ୍ଦଙ୍କ ବିଷୟରେ କହିବାକୁ ଯାଇ ମା କହୁଛନ୍ତି, ହୁ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ଶ୍ରୀ ଅରବିନ୍ଦ? ଶ୍ରୀ ଅରବିନ୍ଦଙ୍କୁ କିଏ ବା ଜାଣିପାରିବ? ହି ଇଜ୍ ଆଜ୍ ଭାଷ୍ଟ ଆଜ୍ ୟୁନିଭର୍ସ ଆଣ୍ଡ ହିଜ୍ ଟିଚିଂସ୍ ଆର୍ ଲିମିଟଲେସ୍। ସିଏ ସମଗ୍ର ବିଶ୍ୱର ଭଳି ମହାନ, ବିଶାଳ, ଏବଂ ତାଙ୍କ ରଚନା, ତାଙ୍କ ଶିକ୍ଷା ଅସୀମ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ମନୋଜ ଦାସଙ୍କୁ ଆମେ ବା କେମିତି ଜାଣିବା? ସିଏ ତ କେବଳ ମନଭୂମିରେ ନଥିଲେ, ଉଚ୍ଚତର ମନ ଏପରିକି ମନୋତ୍ତର ଭୂମିରେ ତାଙ୍କ ଆଚରଣରେ ଏବଂ ଉଚ୍ଚାରଣରେ ରହୁଥିଲେ, କିନ୍ତୁ ତାଙ୍କର ପ୍ରତିଟି ରଚନାରେ ଭରି ରହିଛି ହୃଦୟ ଛୁଆଁ ବାଣୀ ସବୁ, ଭରି ରହିଛି ଉଚ୍ଚତର ମନକୁ ଯିବା ପାଇଁ ଗୋଟାଏ ଆହ୍ୱାନ, ଏପରିକି ମନୋତ୍ତର ଭୂମିକୁ ଯିବା ପାଇଁ ଏକ ବିଶାଳ ପ୍ରତିଶ୍ରୁତି। ଯେତେ ପୁରସ୍କାର ଯାହା ସେ ପାଇଛନ୍ତି, ଇଏ ସବୁଠାରୁ ବି ସେ ଆହୁରି ଉଚ୍ଚତର। ଯେମିତି ଲାଗେ ଏହି ପୁରସ୍କାରଗୁଡ଼ିକ ପୁରସ୍କୃତ ହୋଇଯାଇଛନ୍ତି ମନୋଜ ଦାସଙ୍କର ନାମ ଦ୍ୱାରା। ଜନ୍ମଦିନ ଅବସରରେ ଯେତେବେଳେ ମୁଁ ପଣ୍ଡିଚେରୀ ଯାଏ,
ଆଶ୍ରମରେ ଶ୍ରୀ ଅରବିନ୍ଦଙ୍କର ରୁମ୍ ଦର୍ଶନ ଏବଂ ସମାଧିରେ ନିବେଦନ ପରେ ପରେ ମୁଁ ସିଧା ଛୁଟିଯାଏ ସାର୍ଙ୍କ ଘରକୁ। ଅବଶ୍ୟ ଅନୁମତି ନେଇ ଭାବେ ବୋଧହୁଏ ଦୁଇ ତିନି ମିନିଟ୍ ଭିତରେ ସାର୍ଙ୍କର ସାକ୍ଷାତ ସରିଯିବ, କିନ୍ତୁ ଆଶ୍ଚର୍ଯ୍ୟର କଥା ସାର୍ ଅଧଘଣ୍ଟା ଯାଏ ମୋ ପାଖରେ ବସି ରହନ୍ତି। ତାଙ୍କର ସେହି ମହାର୍ଘ ସାନ୍ନିଧ୍ୟର ସୁଯୋଗ ମୁଁ ପାଇଛି, କିନ୍ତୁ କେବଳ ନିରବତା ହିଁ ଅବଲମ୍ବନ କରିଛି। ସାର୍ କିନ୍ତୁ ପଚାରି ଚାଲିଥାନ୍ତି ମୋର ସମସ୍ତ ପରିଚୟ ଠିକଣା ଏବଂ ଯାବତୀୟ ମୁଁ କ'ଣ କରୁଛି, ମୋ ପିଲାମାନେ କ'ଣ କରୁଛନ୍ତି, ଏପରିକି ମୋ ସ୍ତ୍ରୀର ବାପା ଘର କେଉଁଠି, ଶ୍ୱଶୁର କ'ଣ କରୁଛନ୍ତି ଇତ୍ୟାଦି ଇତ୍ୟାଦି ଏତେ ଆତ୍ମୀୟତା ସହକାରେ। ତାପରେ ଯେତେବେଳେ ମୁଁ ବିଦାୟ ନେବାକୁ ଆସେ ସେତେବେଳେ ସାର୍ କୁହନ୍ତି ଆରେ ରୁହ ରୁହ ସେଇଠୁ ମୁଁ ବ୍ୟସ୍ତ ନାହିଁ ସାର୍ କିଛି ବ୍ୟସ୍ତ ହୁଅନ୍ତୁନି ମୁଁ ଭାବେ କିଛି ବୋଧେ ଜଳପାନର ବ୍ୟବସ୍ଥା ପାଇଁ ସାର୍ ବ୍ୟଗ୍ର ହେଉଛନ୍ତି। ସାର୍ ଗୋଟେ ବହି ତାଙ୍କର ଆଣନ୍ତି ତାଙ୍କର ରଚିତ ବହି ଏବଂ ସେଥିରେ ନିଜ ହାତରେ ଲେଖି ମୋତେ ସେଠି ଧରେଇ ଦିଅନ୍ତି ଏବଂ କହନ୍ତି ଏଇଟା ତୁମ ଜନ୍ମଦିନର ଉପହାର। ମୋ ଆଖି ଅଶ୍ରୁଳ ହୋଇଯାଏ। ମୁଁ ସେଥିପାଇଁ ଅନୁଭବ କରେ ଜଣେ ବିଶ୍ୱର ଜଣେ ମହାପୁରୁଷଙ୍କ ହାତରୁ ତାଙ୍କ ସ୍ୱରଚିତ ବହିଟି ଗ୍ରହଣ କରିବାର ଯେଉଁ ମହାର୍ଘ ସୁଯୋଗ ମୋତେ ମିଳିଛି ସେଥିପାଇଁ ମୁଁ ମାଙ୍କ ପାଖରେ ମୋର କୃତଜ୍ଞତା ଢାଳି ଚାଲେ। ଆଉ ଗୋଟିଏ କଥା କହିବି, ଯେତେବେଳେ ଆମେ ପ୍ରସ୍ତୁତିରେ ଥାଉ 2018 ଶ୍ରୀଅରବିନ୍ଦ ଯୋଗ ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ ପାଇଁ, ଅକ୍ଟୋବର ମାସର କଥା, ନଭେମ୍ବର ମାସରେ ଆମର ସୁବର୍ଣ୍ଣ ଜୟନ୍ତୀ ହେବାର କଥା, ଅକ୍ଟୋବର ମାସରେ ଖବର ଆସିଲା ଯେ ସାର୍ଙ୍କର ଧର୍ମପତ୍ନୀ ପ୍ରତିଜ୍ଞା ଦେବୀ ଆଉ ନାହାନ୍ତି। ଆମେ ସମସ୍ତେ ଆଶଙ୍କିତ ହୋଇପଡ଼ିଲୁ, ବ୍ୟସ୍ତ ବିବ୍ରତ ବି ହୋଇପଡ଼ିଲୁ। ସାର୍ ବୋଧେ ଆସି ନପାରନ୍ତି, ଯଦିଓ ସେ ପ୍ରତିଶ୍ରୁତି ଦେଇଥିଲେ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିବା ପାଇଁ। ତେବେ ଆଶ୍ଚର୍ଯ୍ୟର କଥା, ସପ୍ତମ ଦିନରେ ଶ୍ରୀମତୀ ପ୍ରତିଜ୍ଞା ଦେବୀଙ୍କ ମହାପ୍ରୟାଣର ସପ୍ତମ ଦିନରେ ସାର୍ ମୋତେ ଫୋନ୍ କରି କହିଲେ, ପ୍ରଶାନ୍ତ ବାବୁ ମୁଁ 2 ଆର୍ଟିକେଲ୍ ଆପଣଙ୍କୁ ପଠାଇ ସାରିଛି, ଗୋଟିଏ ଇଂରାଜୀରେ ଆଉ ଗୋଟିଏ ଓଡ଼ିଆରେ, ଆପଣଙ୍କର ଅନୁଗ୍ରହ ଅନୁସାରେ, ଏବଂ ଆପାତତଃ ମୁଁ ଭାବୁଛି ବର୍ତ୍ତମାନ ମୋର ଭୂମିକା ଶେଷ ହୋଇଛି। ସାର୍ଙ୍କର ଏହି କଥା ପଦରୁ ମୋତେ ଲାଗିଲା ଯେମିତି ସାର୍ ଆସିବେନି, ତେଣୁ ମୋର ହୃତ୍କମ୍ପ ବଢ଼ି ଚାଲିଥାଏ। ମୁଁ ସେଠୁ କେବଳ ନିରବରେ ଅପେକ୍ଷା କରିଥାଏ ପରବର୍ତ୍ତୀ ଶବ୍ଦଗୁଡ଼ିକ ପାଇଁ, ସାର୍ଙ୍କର ସେହି ଗାମ୍ଭୀର୍ଯ୍ୟପୂର୍ଣ୍ଣ ଅଥଚ ବହୁତ ଆଦରର ଶବ୍ଦ ସବୁ ତାପରେ ଝରି ଆସିଲା ଯେ ପ୍ରଶାନ୍ତ ବାବୁ ବାକି ସବୁ ସାକ୍ଷାତରେ ଗଲେ ଆମେ ହେବା। ବାସ୍ ପୁଣି ମୋ ଆଖିରୁ ଲୁହଧାର ଗଡ଼ି ଚାଲିଲା ଏବଂ ଆନନ୍ଦର ସୀମା ରହିଲାନି। ତାପରେ ସାର୍ ଆସିଲେ ନଭେମ୍ବରରେ ଏବଂ ଯାହା ହେଲା ସେ ଯୋଗ ମନ୍ଦିର ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଗୋଟିଏ ଇତିହାସ ହେଲା। ସାର୍ଙ୍କର ପ୍ରତିଟି ପୁସ୍ତକରେ, ପ୍ରତିଟି ରଚନାରେ ଭରି ରହିଛି ଆତ୍ମୀୟତା, ପ୍ରତିଟି ରଚନାରେ ରହିଛି ନିଚ୍ଛକ ମଣିଷର ଛବି, ପ୍ରତିଟି ଶବ୍ଦରେ ରହିଛି ସେହି ବିଶ୍ୱ ଚେତନ ଆଡ଼କୁ ନେଇଯିବାର ପ୍ରତିଶ୍ରୁତି। ତେଣୁ ଏହିଭଳି ଜଣେ ଯୁଗପୁରୁଷଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଅସୀମ କୃତଜ୍ଞତା। ବନ୍ଦେ ମାତରମ୍। ଆମର ଶ୍ରୀଅରବିନ୍ଦ ଆଶ୍ରମ ସାଧକ ସାହିତ୍ୟ ସେବକ ମା ଶ୍ରୀଅରବିନ୍ଦଙ୍କର ଅନୁଗାମୀ ଶ୍ରୀ ମନୋଜ ଦାସ, ଅଧ୍ୟାପକ ମନୋଜ ଦାସ, ସାହିତ୍ୟିକ ମନୋଜ ଦାସ, ତାଙ୍କର ଶ୍ରୀଅରବିନ୍ଦଙ୍କ ସମ୍ବନ୍ଧରେ ତଥ୍ୟମୂଳକ ପ୍ରବନ୍ଧ ଧାରା ନବପ୍ରକାଶରେ ପ୍ରକାଶିତ ହେଉଥିଲା। ସେଥିରୁ ଆମେ ଜାଣୁ ସେ କି ପରିଶ୍ରମ କରି ବ୍ରିଟିଶ ପାର୍ଲିଆମେଣ୍ଟ, ଇଣ୍ଡିଆ ହାଉସ୍, ସେଠି ସବୁ ତଥ୍ୟ ଦସ୍ତାବିଜ ସବୁ ସଂଗ୍ରହ କରିଥିଲେ ଏବଂ ତାକୁ ସୁନ୍ଦର ଭାବରେ ପରିବେଷଣ କରିଥିଲେ। ସେମିତି ଗୋଟେ ସେ ପତ୍ରିକା ସମ୍ପାଦନା କରୁଥିଲେ 80-90 ଦି ହେରିଟେଜ୍, ଭାରତର ଐତିହ୍ୟ, ସାଂସ୍କୃତିକ ସମ୍ଭାର, ଏ ସମସ୍ତ ବିଷୟରେ ଯେଉଁ ତଥ୍ୟ ପରିବେଷଣ ପୂର୍ବକ ଯେଉଁ ପ୍ରବନ୍ଧ ଲାଗି ସେଥିରେ ବାହାର କରୁଥିଲେ, ତାହା ଏବେ ମଧ୍ୟ ସମସ୍ତ ଭାରତୀୟଙ୍କ ପାଇଁ ଗୋଟିଏ ଅମୂଲ୍ୟ ସମ୍ପଦ। ଏସବୁ ବ୍ୟତୀତ ଆମେ ତାଙ୍କର ସାହିତ୍ୟ ଦେଖିବା, ସିଏ ଆମ ହୃଦୟକୁ ଏମିତି ସ୍ପର୍ଶ କରେ, ତାଙ୍କର ଲକ୍ଷ୍ମୀର ଅଭିସାର ହେଉ କିମ୍ବା ସେ ସବୁ ବସନ୍ତର ଚିଠି, ଏଇଟା ପଢ଼ିଲା ବେଳକୁ ଆମ ଭିତରେ ଏପରି ଭାବବେଗ ଆସେ, ସତରେ ମଣିଷ ଯଦି ଆଉ ଟିକିଏ ସେନ୍ସିଟିଭ୍ ହୁଅନ୍ତା, ହୃଦୟବାନ ହୁଅନ୍ତା, ଏ ପୃଥିବୀ, ଏ ଜଗତ ଆଉ କିଛି ରୂପେ ପରିବର୍ତ୍ତିତ ହୋଇଯାଉଥା। ଆଉ ଆମେ ଯଦି ଦେଖିବା ବିଭିନ୍ନ ସମୟରେ ସେ ଯେଉଁ ପ୍ରଶ୍ନୋତ୍ତର ଛଳରେ ଯେଉଁ ଆଧ୍ୟାତ୍ମିକ ଭାବକୁ ପରିବେଷଣ କରିଛନ୍ତି,
ମନୋବିଜ୍ଞାନ ସାହିତ୍ୟ ଓ ଦର୍ଶନ ଅପୂର୍ବ ସମନ୍ୱୟ। ବିଭିନ୍ନ ସମୟରେ ସେ ଶ୍ରୀଅରବିନ୍ଦ ଆଶ୍ରମ ବିଭିନ୍ନ ସ୍ଥାନରେ ସେ ଯେଉଁ ପରିବେଷଣ କରୁଥିଲେ ବଙ୍ଗଳା ଓଡ଼ିଆ ଇଂରାଜୀ ଭାଷାରେ କେତେ ସୁନ୍ଦର ଭାବରେ ହୃଦୟଗ୍ରାହୀ ହେଉଥିଲା। କିନ୍ତୁ ତାଙ୍କର ସେ ପବିତ୍ର ଆତ୍ମା, ତାଙ୍କର ଯେଉଁ ଆଲୋକିତ ଶୁଦ୍ଧ ଚୈତ୍ୟସତ୍ତା ତାଙ୍କର ଅନୁଭବକୁ ନେଇ ବିକଶିତ ହୋଇଛି ଏବଂ ସେ ମାଆଙ୍କର ପାଦପଦ୍ମ ତଳେ ଆଶ୍ରୟ ନେଇଛନ୍ତି। ପୁଣି ଭବିଷ୍ୟତରେ ସେ ଆମର କେବଳ ପାଖକୁ ଆସିବେ ନାହିଁ, ଦିବ୍ୟଜ୍ଞାନୀଙ୍କର ସେବକ ହୋଇ ଆସିବେ। ଏ ସାହିତ୍ୟ ଆହୁରି ସାଧନାପୂର୍ଣ୍ଣ ଜୀବନରେ ସମସ୍ତଙ୍କୁ ଚେତେଇ ଦେବେ କିପରି ଭାବରେ ଏକ ସମୟ ଛିନ୍ନ ହୋଇ ରହିବାକୁ ପଡ଼େ। ବାସ୍ତବରେ ସେ ସାହିତ୍ୟର ଗୋଟିଏ ସମୟ ଚିହ୍ନ, ତାଙ୍କୁ ନେଇକି ଓଡ଼ିଆ ସାହିତ୍ୟ କେବଳ ନୁହେଁ ସମଗ୍ର ଭାରତୀୟ ସାହିତ୍ୟ ଗର୍ବିତ। ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ, ଶାନ୍ତି ମଣ୍ଡଳ ତରଫରୁ ତାଙ୍କୁ ପୁଣି ଥରେ ପ୍ରଣାମ କରୁଛୁ। ମାଆଙ୍କ ପାଦପଦ୍ମ ତଳେ ତାଙ୍କ ସ୍ଥାନ ପାଇଁ ପ୍ରାର୍ଥନା କରୁଛୁ। ବନ୍ଦେ ମାତରମ୍। ବନ୍ଧୁଗଣ, ଏହି ହେଉଛି ପ୍ରଫେସର ମନୋଜ ଦାସଙ୍କ କୃତଜ୍ଞତାର ମୋର 7ଟି ସୋପାନ। ପ୍ରଥମଟି ହେଲା, ତାଙ୍କ ଜୀବନ ଥିଲା ସମ୍ପୂର୍ଣ୍ଣ ଭାବରେ ଏକ ଉଦାହରଣ ଲିଭିଂ ୱିଦିନ୍ର। ତାଙ୍କର ଆଚରଣ, ତାଙ୍କର ଭାବ, ତାଙ୍କର କାର୍ଯ୍ୟକର୍ମ, ତାଙ୍କର ଦୈନନ୍ଦିନ ଜୀବନ, ଆଶ୍ରମକୁ ଆସିବା, ପ୍ରଣାମ କରିବା, ପ୍ରଦକ୍ଷିଣ କରିବା, ଲେଖିବା, ଭାଷଣ ଦେବା, କ୍ଲାସ୍ ନେବା, ସବୁଥିରେ ସେ ଥିଲେ ଏ ପର୍ସନ୍ ହୁ ଲିଭ୍ଡ ୱିଦିନ୍ ଆଣ୍ଡ ପରଫର୍ମ ଫ୍ରମ୍ ଦି ୱିଦିନ୍। ବନ୍ଧୁଙ୍କ କଥା ଲେଖିବି, ସେ ଲେଖୁଥିଲେ ଏବଂ ଯେତେବେଳେ କହୁଥିଲେ, ଯାହା ବି କରୁଥିଲେ, ତାଙ୍କର ଭିତରେ ରହିଥିଲା ଲିଭିଂ ୱିଦିନ୍, ୟୁନାଇଟେଡ୍ ୱିଥ୍ ଦି ମଦର୍ ଆଣ୍ଡ ଶ୍ରୀଅରବିନ୍ଦ। ଏ ହେଉଛି ଆମ ପାଇଁ ପ୍ରଥମ କୃତଜ୍ଞତାର ପ୍ରଥମ ଷ୍ଟୋରି। ଦ୍ୱିତୀୟଟି ହେଉଛି ତାଙ୍କର ମାଆଙ୍କ ସହିତ ଅତି ବିରଳ, ଅତି ସ୍ପେଶାଲ ରିଲେସନ୍ସିପ୍। ଗୋଟିଏ ଗପ କହିବି, ଆପଣ ଉଦାହରଣ ପାଇବେ। ଆଶ୍ରମର ଦର୍ଶନ ପରେ, ଟେରା ଦର୍ଶନ ପରେ ଜନସମୁଦ୍ର ଏକାଠି ଆସେ ମେଡିଟେସନ୍ ପାଇଁ ପ୍ଲେଗ୍ରାଉଣ୍ଡକୁ। ଆମେ ଏକାଠି ଚାଲିଥାଉ, ମନୋଜଙ୍କ ସାଙ୍ଗରେ ଥାନ୍ତି ଜଣେ ବିଶିଷ୍ଟ କାର୍ଟୁନିଷ୍ଟ ଏବଂ ଅତି ବିଶିଷ୍ଟ ଲେଖକ। ସେମାନେ ସମସ୍ତେ ପଚାରିଲେ ମନୋଜ ବାବୁଙ୍କୁ, ମନୋଜ ବାବୁ, ମାଆଙ୍କର ମିରାକଲ୍ କ'ଣ? ଆମେ ବହୁତ ମିରାକଲ୍ ଶୁଣିଛୁ, ଦେଖିଛୁ, ଆପଣ ଆମକୁ କୁହନ୍ତୁ ନା ମନୋଜବାବୁ କ'ଣ ମିରାକଲ୍। ମନୋଜବାବୁ ପୁରା ଚୁପ୍ ରହିଲେ। ଜନସମୁଦ୍ର ମାଆଙ୍କ ଦର୍ଶନ ପରେ ସେହି ସ୍ପିରିଚୁଆଲ୍ ଆଟ୍ମୋସ୍ଫିୟର୍ ଭିତରେ ଏକଦମ ଜାଣି ହେଇ ଚାଲିଥାଏ ଆଶ୍ରମର ପ୍ଲେଗ୍ରାଉଣ୍ଡ ଭିତରକୁ। ଆଉଥରେ ସେ ପଚାରିଲେ, ଫେର୍ ପଚାରିଲେ, ଯେ ତୃତୀୟ ଥର ବି ପଚାରିଲେ, ମନୋଜବାବୁ ରହିପାରିଲେନି, ବଷ୍ଟ କରିଗଲେ। କହିଲେ, ଆପଣ ଦେଖନ୍ତୁ, ଆଗରେ ରହିଛି ଆମ ନୀଳ ସମୁଦ୍ର, ଉପରେ ରହିଛି ଆମର ନୀଳ ଆକାଶ। ଆମେ ଯେଉଁମାନେ ମାଆଙ୍କୁ ଧରିଛୁ, ମାଆଙ୍କୁ ଜାଣିଛୁ, ମାଆଙ୍କୁ ଭଲ ପାଇଛୁ, ଆମ ଜୀବନରେ ମିରାକଲ୍ ପ୍ରତି ମୁହୂର୍ତ୍ତରେ, ଦି ମିରାକଲ୍ସ ହ୍ୟାପନ୍ ଏଭ୍ରି ମୋମେଣ୍ଟ ଇନ୍ ଆୱାର ଲାଇଫ୍, ୱି ହାଭ୍ ଟୁ ଓପନ୍ ଆୱାର ଆଇଜ୍ ଆଣ୍ଡ ହାର୍ଟ ଟୁ ସି ଇଟ୍। ଏଇ ଥିଲା ତାଙ୍କର ଶ୍ରୀମା ଶ୍ରୀରବନ୍ଧନ ସହିତ ସମ୍ପର୍କ। ତୃତୀୟଟି, ଯାହା ମାଆଙ୍କ ପାଇଁ ଏବଂ ଆଶ୍ରମ ପ୍ରତି, ପଣ୍ଡିଚେରୀ ପ୍ରତି ତା ଗଭୀର ଶ୍ରଦ୍ଧାର ଏକ ଏକ୍ଜାମ୍ପଲ୍। ତାଙ୍କର ଜଣେ ବନ୍ଧୁ ଥିଲେ, ସେ ଆସିଥିଲେ ପଣ୍ଡିଚେରୀ ଏବଂ ସେ ବାରମ୍ବାର ତ କହୁଥାନ୍ତି ଯେ ମନୋଜ, ତୁ କାହିଁ ପଳେଇ ଆସିଲୁ ଓଡ଼ିଶା ଛାଡ଼ିକିରି? ତୁ ଥିଲୁ ସମ୍ପାଦକ, ତୁ ଥିଲୁ ନେତା, ତୁ ଥିଲୁ ପ୍ରଫେସର, ତୁ ଓଡ଼ିଶା ଯେ ଓଡ଼ିଶାରେ କାମ କରନା, ଚାଲ ଓଡ଼ିଶା ଫେରିଯାଉନୁ କାହିଁକି? ମୁଁ ବିସ୍ମୟ ପ୍ରକାଶ କରୁଛି, ତୁ କେମିତି ଓଡ଼ିଶା ଫେରିଯାଇ ପାରୁନୁ। ମନୋଜ ବହୁତ ଗଭୀରତା ଉତ୍ତର ଦେଲେ, ମୋର ବନ୍ଧୁ, ପ୍ରିୟ ବନ୍ଧୁ, ତା ନାଁ ଧରିକିରି ଏତିକି ମନେ ରଖ, ମୁଁ ଆହୁରି ବିସ୍ମୟ ହେଉଛି ଯେ କେମିତି ଲୋକମାନେ ପଣ୍ଡିଚେରୀ ଆସନ୍ତି, ମାଆଙ୍କୁ ଦେଖନ୍ତି, ତାଙ୍କ ଆଖି ସାଙ୍ଗରେ ଆଖି ମିଶାନ୍ତି, ସମାଧିରେ ମୁଣ୍ଡ ରଖି ପ୍ରଣାମ କରନ୍ତି, ବେଳେବେଳେ ତାଙ୍କର ମସ୍ତିଷ୍କରେ ମାଆ ହାତ ରଖନ୍ତି ଏବଂ ସେମାନେ ପଣ୍ଡିଚେରୀ ଫେରିଯାଇ ପାରନ୍ତି। ମୋର ପ୍ରିୟ ବନ୍ଧୁ, ମୁଁ ମାଆଙ୍କ ସହିତ ଗଭୀର ଭାବରେ ସମ୍ପୃକ୍ତ, ମୁଁ ପଣ୍ଡିଚେରୀ ଛାଡ଼ି ଚାଲିଯାଇପାରିବି ନାହିଁ। ଚତୁର୍ଥଟି ହେଉଛି ତାଙ୍କ ଜୀବନର ଅତି ବିଶିଷ୍ଟ କଥା, ଏକ ନିଜତ୍ୱର ଭାବ। ବନ୍ଧୁମାନଙ୍କୁ, ଭିଜିଟରମାନଙ୍କୁ, କାହାକୁ ଦେଖିଲେ ଯେପରି ଭାବରେ ଆନ୍ତରିକ ଭାବେ ସେ ଗ୍ରିଟ୍ କରନ୍ତି, ତା ବହୁତ ବିରଳ। ବନ୍ଧୁ, ଏକଥା ମୁଁ କହିବାକୁ ଚାହିଁବି ଯେ ତାଙ୍କର ରଚନା ମାଧ୍ୟମରେ ତାଙ୍କର ଇଣ୍ଟିଗ୍ରାଲ ସିନ୍ସିୟରିଟି ଇଜ୍ ଅଲୱେଜ୍ ମାନିଫେଷ୍ଟ। ଗୋଟିଏ ଉଦାହରଣ ଦେବି, ଶ୍ରୀଅରବିନ୍ଦଙ୍କର ସାବିତ୍ରୀର ପ୍ରଥମ ଚାପ୍ଟର ଅନୁବାଦ ସରିଛି ଏବଂ ସରିଲା ନର୍ସିଂହୋମ୍ରେ ଥିଲା ଅବସ୍ଥାରେ, ଏବଂ ଦିନେ ମୁଁ ତାଙ୍କୁ ଦେଖିଲି ସକାଳୁ, ସେ ଗୋଟିଏ ଶ୍ରୀଅରବିନ୍ଦଙ୍କ ସାବିତ୍ରୀର ଗୋଟିଏ ଲାଇନ୍ରେ କ'ଣ ବସି ଭାବୁଛନ୍ତି।
ମୁଁ ରାତିରେ ଫେରିଆସେ, ଫେର୍ ସେ କଥା ସେ ଭାବୁଛନ୍ତି। ପଚାରିଲି, ବନଜବାବୁ କ'ଣ ଆପଣ ଆଗରି ଆଉ ଲେଖାଲେଖି ଆରମ୍ଭ ଆଗକୁ ଯାଇନାହାନ୍ତି? ସେ କହିଲେ, ଅଶୋକ ଦେଖ, ମୁଁ ଏଇ ଶ୍ରୀରବିନ୍ଦଙ୍କର ଇଂଲିଶ ଶବ୍ଦର ଏକ୍ଜାକ୍ଟ ଓଡ଼ିଆ ଅନୁବାଦ ପାଉନାହିଁ, ମୁଁ ଭାବାର୍ଥ ପାଉଛି, ତାର ଅନୁବାଦ ପାଇଁ ଅନ୍ୟାଂଶ ପାଉଛି, କିନ୍ତୁ ଏକ୍ଜାକ୍ଟ ଓଡ଼ିଆ ଅନୁବାଦ ପାଉନାହିଁ। ସେ କହିଲେ, ଅଶୋକ ଦିନେ ଦିନେ ଗୋଟାଏ ଦିନ ଚାଲିଯାଏ ଶ୍ରୀରବିନ୍ଦଙ୍କର ସାବିତ୍ରୀର ଗୋଟିଏ ଶବ୍ଦର ଅନୁବାଦ ଠିକ୍ କରିବା ପାଇଁ। ଏଇଥିଲା ତାଙ୍କର ସାଧନାର ସେନ୍ସିୟରିଟି, ଯାହା ଲେଖିଛନ୍ତି ଶ୍ରୀରବିନ୍ଦଙ୍କର ସାହିତ୍ୟର ସବୁ, ମାଇ ଲିଟିଲ୍ ପଣ୍ଡିଚେରୀ, ମାଇ ଶ୍ରୀରବିନ୍ଦ ଦି ଲାଇଫ୍ ଅନ୍ ୱାର୍କସ୍ ଅଫ୍ ମହାଯୋଗୀ ଶ୍ରୀରବିନ୍ଦ, ଶ୍ରୀରବିନ୍ଦ ଆଇ ଲଭ୍ ଦି ଆଇ ମିନ୍ ଆଇ ୱିଲ୍ ନଟ୍ ଡିସାଇଡ୍ ଦି ବୁକ୍ସ, ଇଟ୍ ଇଜ୍ ମାନିଫେଷ୍ଟ ଅଫ୍ ହିସ୍ ସେନ୍ସିୟରିଟି। ଷଷ୍ଠଟି ହେଲା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ କଥା, ତାଙ୍କର ହ୍ୟୁମିଲିଟି ଇଜ୍ ଅମ୍ବଲ୍ ଇନ୍ ଦି ହାର୍ଟ ଇନ୍ ଏଭ୍ରି ସେଲ୍ସ ଅଫ୍ ଦି ବଡ଼ି, ହି ସିମ୍ପ୍ଲେଷ୍ଟ ଟୁ ଦି କୋର୍ ଆଣ୍ଡ ଇନ୍ ଦି ସେଲ୍ଫ ରିଅଲାଇଜେସନ୍ ଇନ୍ ଇ ସେଲ୍ଫ ଗିଭିଂ ଟୁ ଏଭ୍ରି ବଡ଼ି, ହି ଇଜ୍ ଭେରି ଭେରି ସିମ୍ପଲ୍। ସେ ସମସ୍ତଙ୍କ ସେବାରେ ତାଙ୍କ ଜୀବନ ଢାଳି ଦେଇଥିଲେ, ତାଙ୍କ ଦେଖ ଚାଲିଚଳନ, ତାଙ୍କ କଥାବାର୍ତ୍ତା ସବୁଥିରେ ମାନିଫେଷ୍ଟ ହେଇଛି ତାଙ୍କର ଏଇ ଅକଳନ୍ତ ସିମ୍ପ୍ଲିସିଟି ଏବଂ ତାଙ୍କର ଏଇ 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 ଯେଉଁ ଏଇ ଯେଉଁ ମାଆଙ୍କ ପାଖରେ ଢାଳି ଦେବାର ଯେଉଁ କଥା। ସରିବା ପୂର୍ବରୁ ଆଉ ଗୋଟିଏ କଥା କହିବାକୁ ଚାହିଁବି, ତାହା ହେଉଛି ଷଷ୍ଠ କଥା, ଯିଏ ହେଉଛି ତାଙ୍କର ସବୁ ରଚନାରେ ଏକ ସମାଜ ପାଇଁ, ଆମର ଜୈନ ଜୀବନ ପାଇଁ ଏକ ଗ୍ରେଟ୍ ମେସେଜ୍ ରହିଛି, ଏବଂ କଣ୍ଟେମ୍ପୋରାରୀ ଟପିକ୍ ପାଇଁ, କଣ୍ଟେମ୍ପୋରାରୀ ସମାଜ ପାଇଁ, କଣ୍ଟେମ୍ପୋରାରୀ ସାଇକୋଲୋଜିକାଲ୍ ମେକଅପ୍ ପାଇଁ ଶ୍ରୀରବିନ୍ଦଙ୍କ ଆଦର୍ଶର ଏକ ହିଣ୍ଟ ରହିଛି। ଦେଖନ୍ତୁ, ଆପଣ ଦୁଇଟି ତିନିଟି ଉଦାହରଣ ଦେବି। ସେ ଲେଖୁଛନ୍ତି ଗୋଟିଏ ଗପ ଯେଉଁଥିରେ ଗୋଟିଏ ଛୋଟ ପିଲାଟିଏ ଯାଉଛି ବୃନ୍ଦାବନ ଆଣିବା ପାଇଁ, ଦର୍ଶନ କରିବାକୁ, ତା ବୁଢ଼ୀ ମା' ରୋଗରେ ପଡ଼ିଛି। ବୁଢ଼ୀ ପଚାରିଲା, ମା' ତୋ ପାଇଁ କ'ଣ ଆଣିବି? ନା ନା, ମୋ ପାଇଁ ତା ବୃନ୍ଦାବନର ମାଟି ଆଣିବି। ଯେତେବେଳେ ନାତି ତା'ର ବୃନ୍ଦାବନ ଦର୍ଶନ ସାରି ଫେରି ଆସୁଛି, ଟ୍ରେନ୍ରେ ବସ୍ତାବେଳେ ମନେ ପଡ଼ୁଛି ଯେ ମୁଁ ମାଟି ଆଣିବା ଭୁଲି ଯାଇଛି। କିନ୍ତୁ ସେ କ'ଣ କରୁଛି, ସେଇ ଜାଗାରୁ ଟ୍ରେନ୍ ଓହ୍ଲେଇ ପଡ଼ି ସେ ପ୍ଲାଟଫର୍ମ ପାଖରେ ତଳୁ କିଛି ମାଟି ନେଇ ଗୋଟେ ଡବାରେ ପୁରେଇକି, ଜରରେ ପୁରେଇକି ଆଣିଛି। ଘରେ ପହଞ୍ଚିଲା, ପଶୁପଶୁ ପାଦ ଦଉ ଦଉ ତା ବୁଢ଼ୀ ପଚାରିଛି, ଆରେ ବାବୁ, ମୋ ପାଇଁ ବୁନ୍ଦ ମାଟି ଆଣିଛୁ? ହଁ ମା, ଆଣିଛି। ତା'ର ବୁଢ଼ୀ ମା' ବହୁତ ଅସୁସ୍ଥ, ତା ମୁଣ୍ଡ ଉପରେ ସେ ମାଟି ଲଗାଇ ଦେଇଛି, ଏବଂ ସେଥିରେ ମା' ତା ଦେହ ଭଲ ହେଇଯାଇଛି, ବୁଢ଼ୀ ମା' ଦେହ। ଇଟ୍ ଡିପେଣ୍ଡ ଇଟ୍ ଇଜ୍ ଆଇ ଫିଲ୍ ସେଣ୍ଟର୍ଡ ରାଉଣ୍ଡ ମାଆଙ୍କର ମେସେଜ୍, ଫେଥ୍ କ୍ୟୁର୍ସ। ଗୋଟିଏ ଆଉ ଗୋଟେ ଛୋଟ ଗପ, ଗୋଟିଏ କୁଲି କାମ କରୁଛି, ତା'ର ଛୋଟ ପିଲାଟିଏ ସେଠି ଥାଇ କାନ୍ଦୁଛି ଯେ ମା'କୁ ଦେଖିନାହିଁ ବହୁତ ସମୟ ବୋଲି। ବହୁତ ସମୟ ବହୁତ ଲୋକ ପଚାରୁଛନ୍ତି, ଆରେ ବାବା, ତୁ କାହିଁ କାନ୍ଦୁଛୁ, ମୁଁ ମା'କୁ ଦେଖିନାହିଁ। ସେମାନେ ବିଭିନ୍ନ ସ୍ତ୍ରୀ ଲୋକମାନଙ୍କୁ ଆଣୁଛନ୍ତି ଦେଖେଇବା ପାଇଁ, ଇଏ ତୋର ମା' ନୋ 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 ମୋ ମା' ଏହାଠୁ ସୁନ୍ଦର। ଆଉ ଜଣଙ୍କୁ ଆଣୁଛନ୍ତି, ଇଏ ତୋ ମା' ନା, ଇଏ ନୁହେଁ, ମୋ ମା' ଏହାଠୁ ସୁନ୍ଦର। ତା'ପରେ ଯେତେବେଳେ ଆମର ତଥାକଥିତ ଆମର ଚର୍ମର ଆଖିରେ ଯାହାକୁ ଆମେ ସୁନ୍ଦର ଆଦୌ କହିବା ନାହିଁ, ସେପରି ସ୍ତ୍ରୀ ଲୋକ ଆଣି ଦେଖେଇଛନ୍ତି, ତାକୁ ଛୁଆ କୁଣ୍ଢେଇ ପକାଇଛି, କହିଛି ଏଇ ମୋର ମା', ମୁଁ ଆପଣଙ୍କୁ କହିଥିଲି ନା ମୋ ମା' ସବୁଠୁ ସୁନ୍ଦର। ପ୍ରତି ଗଳ୍ପରେ, ପ୍ରତି ଲେଖାରେ, ପ୍ରତି ଥେସିସ୍ରେ, ପ୍ରତି ଶବ୍ଦରେ, ପ୍ରତି ବାକ୍ୟରେ ସେ ମାଆଙ୍କର ଶ୍ରୀରବିନ୍ଦଙ୍କ ଟିଚିଙ୍କୁ ରିଫ୍ଲେକ୍ଟ କରିଛନ୍ତି, ପ୍ରତିଫଳନ କରିଛନ୍ତି, ଏବଂ ତାକୁ ଆମକୁ ବାହାର କରିବାକୁ ପଡ଼ିବ। ବନ୍ଧୁଗଣ, ଶେଷ କରିବା ପୂର୍ବରୁ ସପ୍ତମଟି କହିବି, ସପ୍ତମ କୃତଜ୍ଞତା ବାବାଜୀ ମହାରାଜଙ୍କ ବିଷୟରେ ମନୋଜ ବାବୁ କ'ଣ ଲେଖିଛନ୍ତି ଶୁଣନ୍ତୁ। ବାବାଜୀ ମହାରାଜ ୱାଜ୍ ଦି ଏକ୍ଜାମ୍ପଲ୍ ଅଫ୍ ଏ ସ୍ମୁଥ୍ ଟ୍ରାଞ୍ଜିସନ୍ ଫ୍ରମ୍ ଓଲ୍ଡ ଟୁ ଦି ନ୍ୟୁ, ଏ ନ୍ୟୁ ଅର୍ଡ଼ର ଅଫ୍ ଯୋଗ ହୁଇଚ୍ ହି ଏକ୍ସେଲ୍ଡ। ହି ହ୍ୟାଡ୍ ଏ ଅନ୍ଡିକ୍ଲେୟର୍ଡ ପୋଜିସନ୍ ଅଫ୍ ଏ ଗ୍ରେଟ୍ ଗୁରୁ, ବଟ୍ ହି ଗେଭ୍ ଇଟ୍ ଅଫ୍ ଅଲ୍ ଫର୍ ଦି ପୋଜିସନ୍ ଟୁ ବି ଏ ସିମ୍ପଲ୍ ଚାଇଲ୍ଡ ଅଫ୍ ଦି ମଦର୍। ହି ସଚନ୍ତି ଦି ରିମାର୍କେବୁଲ୍ ଆଚିଭମେଣ୍ଟ ଅଫ୍ ବାବାଜୀ ମହାରାଜ ଇଜ୍ ଦିସ୍ ପ୍ରୋଗ୍ରେସିଭ୍ ସେଜ୍, ହି କଲ୍ସ ମହାରାଜ ଜୀ ଏ ପ୍ରୋଗ୍ରେସିଭ୍ ସେଜ୍, ବଟ୍ ନୋ ଲେସ୍ ରିମାର୍କେବୁଲ୍ ୱାଜ୍ ଇଜ୍ ହ୍ୟୁମିଲିଟି, ଅଷ୍ଟିୟର୍ ଲାଇଫ୍ ଆଣ୍ଡ ଇଜ୍ ଲଭ୍ ଫର୍ ଓଡ଼ିଶା ଫ୍ରମ୍ ଏ ପୋଜିସନ୍ ଦ୍ୟାଟ୍ ହି ଗଟ୍ ଗ୍ରେଟେଷ୍ଟ ସାଟିସ୍ଫାକ୍ସନ୍ ଇନ୍ ଏଭ୍ରି ବଡିଜ୍ ପ୍ଲେଜର୍, ହି ୱାଜ୍ ହ୍ୟାପି ୱିଥ୍ ଏଭ୍ରି ୱାନ୍ସ ହ୍ୟାପିନେସ୍। ହି ଗାଇଡେଡ୍ ଏଣ୍ଟାୟର୍ ଓଡ଼ିଶା ବାଇ ହିଜ୍ ନ୍ୟୁମରସ୍ ରାଇଟିଙ୍ଗ୍ସ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହିଜ୍ ଗିଫ୍ଟ ଟୁ ଦି ଓଡ଼ିଶା ଇଜ୍ ଦି ଗାଇଡେନ୍ସ ଆଣ୍ଡ ଡିସ୍କଭରି ଅଫ୍ ପ୍ରପର୍ଟି। ହୁ ୱାଜ୍ ଦି ଭଗୀରଥ ଟୁ ବ୍ରିଙ୍ଗ ଗଙ୍ଗା ଅଫ୍ ମଦର୍ସ ୱାର୍କ, ଶ୍ରୀରବିନ୍ଦ ୱାର୍କ ଟୁ ଦି ପାଠଚକ୍ରସ୍, ସ୍କୁଲ୍ସ, ଆସୋସିଏସନ୍ସ, ଅଲ୍ ଦି ପାଠଚକ୍ରସ୍, ମହିଳା ସମାଜ, ମାତୃଭବନ ଆଣ୍ଡ ଏଭ୍ରିୱେର୍ ହି ୱାଜ୍ ଦି ଭଗୀରଥ, ଲେଖୁଛନ୍ତି ଭଗୀରଥ ଅଫ୍ ଦି ଗଙ୍ଗ ଟୁ ବ୍ରିଙ୍ଗ ଦି ଗଙ୍ଗା ଡାଉନ୍। ଏବଂ ୱାନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଇଜ୍ ଟୁ ଇନ୍ଭାଇଟ୍ ହିମ୍,
and to inspire him and to empower him and to give him that he and the Orissa people have to make Orissa maankara ashirvadare maankara karunare plavita. Sri Aurobindo kahuchanti je you should never forget the wealth of love, spirit, knowledge and sadhana that is ingrained within you. And Sri Aurobindo yoga is one sentence, one truth that you have to transform these lower nature to a higher nature. To achieve love, divinity, the mother and Sri Aurobindo in this world, not to leave the world, to go for a heaven which we have not seen. Sri Aurobindo kuchanti, tenu, it's a yoga of transformation. And what is yoga? Your union with the mother and Sri Aurobindo to achieve it. Dear friends, Sri Aurobindo yoga and sadhana bishare, jete bel se kahanti, bahut kam kahanti, kintu taro ortho, tankaro jo sikhya, ame kebhi bhuli parinu bandhugan. Sri Aurobindo ko describe kari, ja maa kahithile, manojo tankaro shesho bhashanare, se kotha kahuchanti, maa kahichanti Sri Aurobindo bishare, without me, Sri Aurobindo is unmanifest, and without him, I exist not. Dhanyavaad. Namaskar. Padmabhushan Manoj Das, amo samastankar ati apanar loko. Mu tanku mor chhatra jivan kalare janithili. Ashram asiya kore appa that is Pratigya Devi inko sangare mor antaranga bandhuta thila. Manoj bhaiku bhetiba samaye shraddha o samman sahita katha kuha jauthila. Appanko deha kharap samaye se ashram nursing home re bahut din thile. Manoj bhai pratidin tanka pakhare 4:00 6:00 ponto boshi rahuthile. Manoj bhaiko deha kharap hebe pare se ashram nursing home re asile ebong tapare sei samaye re mu kathabarta chhalare tanku pacharithili apanankar अपनको पाखरे एते समय बसा से समय रो अभिज्ञता कोन केमिति अनुभव करथले से विषय रे से कहिले एक्चुअली अपनको पाई तंकर खूब श्रद्धा थिला से त जणा बता किंतु खूब सम्मान थिला ओके से कहुतले से समय रे से 2 घंटा रे जेउ मेडिटेशन मोर हेउतिला सेटा एवं जो अखंड शांति मु अनुभव करथली ताहा भाषा रे वर्णन करा जाय परियो नाय मनोज बाबू अगुरुथिबा एडवांस प्रोस्टेट कैंसर नै 24/7/20 रे आश्रम नर्सिंग रे भर्ती होथि प्रथमे बेस केते मास शरीर रो खराब अवस्था सते से खूब एक्टिव थिले टेबल पाखरे बसी लेखा पढा करिबा विशेष करी सावित्री ट्रांसलेट करिबा रे एक्सरसाइज करिबा रे एक्सरसाइज सहित ध्यान दिनटा खूब भल भाव कहते मत खूब भल शीघ्र भल हई सवित्री बही शेष करने को डिस्पेंसर में मोर काम शेष कै 5:30 रु 6:15 कि 6:30 पर्यंत सन्ध्या बेले मुझे बस अनेक विषय कथबार्ता करते महान व्यक्ति सांगे बस सांग बोली कथबार्ता करने को मुझे कल्पना करी एवं तामूल्य से समय से पादिन कथा किपर भाव यंग एज रे मानने युवक अवस्था किपर भाव माँ को किपर भाव माँ को आसिले पॉलिटिकल जीवन कथा बापाकर रिएक्शन किपर थी से आश्रम को आसवर इवेन विभिन्न बही लेखापढ़ा करने समय ତାଙ୍କର ଅଭିଜ୍ଞତା ବିଦେଶକୁ ଯାଇ ଦିନ ପରେ ଦିନ ବସି ଗବେଷଣା କରିବା କଥା ଆଲୋଚନା କରିଥିଲେ ଏପରିକି ବିଭିନ୍ନ ବଡ଼ ବଡ଼ ଲୋକଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା ଋଷିକେଶ ମୁଖାର୍ଜୀଙ୍କ ସହିତ କେଉଁ ପ୍ରକାର ସାକ୍ଷାତ ହୋଇଥିଲା ସେମାନେ କେମିତି ଜୀବନଯାପନ କରୁଥିଲେ ଏ ବିଷୟରେ ବି ମୋ ସାଙ୍ଗରେ ଡିସ୍କସନ୍ କରିଥିଲି ମୁଁ ମଧ୍ୟ ମୋ ସାମାନ୍ୟ ଜୀବନର ବିଭିନ୍ନ ଘଟଣା ମୋ ପିଲାଦିନର କଥା ବାପା ମାଙ୍କ କଥା ତାଙ୍କୁ କହିଥିଲି ସେ ସବୁ ଆଗ୍ରହ ସହିତ ଶୁଣୁଥିଲେ ଏବଂ ଆଶ୍ଚର୍ଯ୍ୟତକୃତ ହେଉଥିଲେ ଓକେ ତାଙ୍କର ସବୁ କଥା ମୁଁ ଯଦି ରେକର୍ଡ କରିପାରିଥାନ୍ତି ତାହେଲେ ବହୁତ ଭଲ ହୋଇପାରିଥାନ୍ତା ତାଙ୍କ ଚିନ୍ତା ଥିଲା ସାବିତ୍ରୀ ଟ୍ରାନ୍ସଲେସନ୍ ନେଇ
ତାଙ୍କ ପାଇଁ ସାମାନ୍ୟ କାମ କରୁଥିଲେ। ସେ ତାଙ୍କ ପ୍ରତି ସର୍ବଦା କୃତଜ୍ଞତା ପ୍ରକାଶ କରୁଥିଲେ। ସେ କିଏ ଆସିଲା କି ନାହିଁ, ଇଏ ଅଛି ନା ସେ ଅଛି, ଏହା ବିଷୟରେ ତାଙ୍କର ଖୁବ୍ ଧ୍ୟାନ ଥିଲା। ବାହାର ହସ୍ପିଟାଲ ଯିବା ପାଇଁ ସେ କେବେ ବି ଚାହୁଁନଥିଲେ। ଜିପମର୍ ଯିବା ସମୟରେ ସେ କହିଥିଲେ ମାକ୍ସିମମ୍ ମୁଁ ଜିପମର୍ ଯିବି, ତାପରେ ମୋତେ କେଉଁଠିକି ପଠାଇବେ ହେଲା। କିନ୍ତୁ ଜିପମର୍ ଅନିଚ୍ଛା ସତ୍ତ୍ୱେ ସେ ଡାକ୍ତରଙ୍କ ପାଖରେ ପୂର୍ଣ୍ଣ ସମର୍ପଣ କରିଥିଲେ, ଏବଂ ଯେଉଁ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ପ୍ରତି ତାଙ୍କର ଅଖଣ୍ଡ ବିଶ୍ୱାସ ଥିଲା। ଏବଂ କହୁଥିଲେ ଯାହା ଡାକ୍ତର କହିବେ ମୁଁ ସେ କଥା ମାନେ। ଜିପମର୍ରୁ ଲାଷ୍ଟ ଟାଇମ୍ ଯଦି ଆର ଏପ୍ରିଲରେ ଆସିବା ପରେ ମନେ ହେଲା ସେ ଯେଉଁ ଭାବରେ ଏକ୍ସରସାଇଜ୍ କରିବା ପାଇଁ ବହି ଲେଖିବା ପାଇଁ ତାଙ୍କର ଯେଉଁ ଆଗ୍ରହ ଥିଲା ଧୀରେ ଧୀରେ ସେଟା କମିଯାଇଛି, ଏବଂ ସେ ଧୀରେ ଧୀରେ ୱିଡ୍ର କରୁଛନ୍ତି। ଆଗର ଯେଉଁ ଜିଲ୍ ଏକ୍ସରସାଇଜ୍ କରିବା ପାଇଁ ଥିଲା ସେଇଟା ବିଲକୁଲ ନଥିଲା, ଏବଂ ଏକ୍ସରସାଇଜ୍ କରିବା ପାଇଁ ଫିଜିଓଥେରାପିଷ୍ଟ ଆସିଲେ ସେ ତାକୁ ଫେରାଇ ଦେଉ। ଶେଷ ପର୍ଯ୍ୟନ୍ତ କନସିୟସ୍ ରହିଥିଲେ, କିନ୍ତୁ ଶେଷରେ 27 ତାରିଖରେ 8:15 ସମୟରେ ସେ ଶେଷ ନିଶ୍ୱାସ ତାଙ୍କ ପରି ଜଣେ ଏକ ମହାନ ବ୍ୟକ୍ତି ମାଙ୍କର ପ୍ରବୀଣ କର୍ମୀର ମା ପ୍ରଣାମ ହୋଇଥିଲା 8:15 ସମୟରେ। ନମସ୍ତେ। A tribute to Manoj Das, Professor Manoj Das as he is known, Padma Bhushan. Actually, we all have been speaking about his great achievements, and no doubt they are, if you really look at the list of achievements, it's something very exemplary, and if you see that, there is no doubt that he was one of the vibhutis who did a lot of work for Mother and Sri Aurobindo in India, abroad, but at different levels. What was unique about him was that he could simultaneously speak to the most erudite philosopher, and he could also speak to children. I think many of us have read Chandamama's stories. They used to be my favorite, but very few people know that stories used to come. He was one of the editors as well as the stories writer of many of the stories that used to appear. And my own liking for him grew up because of his storytelling. Once mother remarked in one of our conversations that Indians are great storytellers. And when I read that remark, the image of Manoj Das flashed in my mind. So about his greatness, that a lot of people have spoken about it, and about his achievement, the list of things, but that's not what I want to speak about, because greatness is a gift of the divine. As one place Sri Aurobindo beautifully writes, Nalanda also, when he starts giving a tribute to Sri Aurobindo, and Sri Aurobindo is, you know, far beyond anything we can imagine, he says, the greatness of the great is the greatness of the divine in him. So all greatness belongs to the divine. So that's something which, why the divine picks and chooses certain instrument, probably the instruments themselves don't know. I was reading one of the interviews of Manoj Das, and he was asked, he said, I don't know. You know, he gave it like probably a context of time, circumstances and everything made me what I am. But if you ask me in one word, it is of course a grace of the Divine Mother which picked him up for one of the most beautiful works that could be done through a human being. Once I also remember reading one of his interviews which had touched me very deeply, when he was asked that why did he choose Sri Aurobindo and come to him. You know, this is how people think that you have chosen a master and chosen to come here. So Manoj Das, after a brief, quiet moment of silence, suddenly came out. He said, it is just the grace of the Divine Mother, which is something tremendous. So my first encounter with Manoj Das, I don't remember when, but I do remember what struck me. I think it was in the context of some common platforms that we shared in various places in India and abroad. And when I came to know that Manoj Das is also speaking, it was like, oh, it'd be wonderful because I'll get a chance to meet him.
And I assumed that, you know, a great storyteller, that such a person is such an erudite scholar, whatever I had read about him or known about him, I was expecting a person with lot of, you know, fanfare and lot of outer, not show, but something which would many people who, when they become famous, they tend to develop a kind of superior attitude. Even in their humility, there is a certain kind of superiority, as if they are one above. But what struck me instantly about Manoj Das was his humility. That was the first word that came to my mind. He could easily meet and, you know, make you feel that he is just like you. It was something like a tremendous quality which I noted about him. And once when I had an occasion when there was a lady who had a bit of psychological problem and who had gone into all kinds of vanity, illusions that she is someone very special, etc. So she was known to Manoj Das, and so I was just discussing with him about the options. So I was sharing this that, you know, the mind gets caught in such a vanity. We were discussing, he asked, like, you know, what do you feel is the cause? I said, mother has said vanity can lead to all these things. Then he smiled and remarked, yes, and very often I have seen vanity in people who really don't have anything to be vain about. It was a tremendous observation. And since then I have observed that people of real achievement, they are humble by nature. And the reason is because somewhere they know that it's not theirs. It is something higher, something greater, which has used them for the work, and they are happy about it, they are grateful about it, but they know it's not they. So that is the kind of recognition that Manoj Das had about his, you know, his achievements, about his greatness, about what was done through him. This was the first thing that I noticed. Second thing which I saw, that, you know, the world is full of intelligent people, and people who have achieved a lot in terms of their, you know, outer things and degrees and all the kinds of honors that are bestowed on them. And I, for one, am not really often impressed by outer achievements. In fact, I generally look askance when people, you know, have rewards from political establishment. This is my personal this thing. But with Manoj Das, it was different. What was beautiful about his intelligence was that it was in... you know, there was an innate touch of a spiritual intelligence inside him. It was just, he was inborn with it, gifted. So if you read his stories, there is such a beautiful mystic bent, touch. And some of his stories I myself used, and many other persons have used. I think the other day, the story I was using about the man whose tooth had fallen and therefore he had turned vegetarian is one of the stories which I had read from his book Tales Told by the Mystics. But many of these stories, of course, he had gathered over a period of time. But it is so wonderful the way he presented these stories. It was amazing. So there was an innate touch of spiritual intelligence. And in my course of journey with him several times, either traveling together or sharing a platform together subsequently, I noticed that there is within him a very sensitive heart. You see, it's very interesting, his journey. He had shared that how he was a Marxist, he went, you know, went underground. Now he came from a very good family, and yet, you know, he felt for the deprived and the poor. Then I realized I myself had that kind of leaning at a very young age, that there are people who are very sensitive about the inequality in the world, about injustice in the world, and they want to find a solution. But looking at all this, they wonder whether God exists or doesn't exist. And he told me something very interesting, that when he turned from Marxism to Sri Aurobindo, those who knew him, the left-oriented, we know the left-oriented people, how anything religious or spiritual, they write all kinds of things. So the person had written a very nice, nasty kind of article on Sri Aurobindo. I mean, it's not about Sri Aurobindo, they are like that. So, you know, anything like Vivekananda, they have to bring him down, because they sublimate filth and bring down greatness. At one place, Sri Aurobindo even cautions this tendency to bring down greatness is a very dangerous thing, because really, if we finish off greatness, then there is very little left in the world to hope for and, you know, find beautiful about it. So he was sharing me this story that when he read the article, he had to go and
somebody asked him, what is your view about it? And it was, he was still like, people thought that he has one leg here, but he had put both his legs on Mother and Sri Aurobindo's path. So he said, my frank opinion is that I felt that a jungly suar, you know, wild boar, he was dashing against a huge mountain. So it was such a wonderful simile. He had this penchant for similes, and through images he would convey a truth. So instead of saying much, in few words he said that nothing will happen to the mountain, but the wild boar or the pig will end up, smashing his forehead. Another one simile which I remember very beautiful, a story which I have shared. This shows how his innate intelligence worked. This ability to pick up from things, the most commonplace instances, a deep, profound spiritual truth. It's a rare gift. So he was saying that, once one of the occasions, I have quoted this story, but I have not said that, Manoj Da had told me this story of his own life incidents. So let me now share it as a tribute to him, that he said in one of the meetings where he was present, and people were talking about, supramental transformation and can it be, cannot be, all kinds of doubts and debates and discussions were going on. Then he said when all this was over, then this man who had to close the gates, and he had another beautiful quality about him was that he could just lean down to anyone and just speak to him as if his own. That's something tremendous. So it was not like watchman, oh, I am a great author, nothing like that. He could just put a hand around his shoulder and talk to him and make him feel that he is just one of us, really connected to the soil. Very few people can be connected to the soil as well as to the skies, climb towards skies. That was a unique quality about him. So he asked the man, "Ki, you have been, listening to all this. What did you understand?" The exact details I may forget. But he said, the gatekeeper told me that, "Sir, Babuji, why they were having all this discussion about this?" So he said, "Why? What did you understand?" He said, "Every day I cycle from my house to this place because I am supposed to open and close. And every day I see lotus blooming in mud. I see it every day. So what is so strange about, something beautiful coming out of man?" Now, this was something amazing. This kind of intuitive intelligence, you look at it on one side. I'm not sure whether this actually happened to Manoj Da. That was his way of communicating, that he made a story out of it, like Chotan Narayan Ji had this penchant of making a story. But the point was conveyed so powerfully that, look, we debate and discuss, but in everyday event of nature, you can find a profound truth. So that was something, another very beautiful thing about him. With all the accolades and all the fanfare and extraordinary, by all means, his humility, his sense of understanding and respecting in another person, that which was beautiful. I remember when I came to ashram and I had just joined the nursing home. So people didn't know that I have already met Manoj Da and know him very well. So there was somebody, I won't name, and another person who was with him. So this person introduced Manoj Da, that he is so and so Sahitya Academy winner. That time he was all these things, I was just looking and smiling. Then there was another person who knew me, so he started introducing me. He is wing commander so and so. Then we both got up, held each other's hands and said we know each other very well, and then he started talking about him, that such a beautiful simplicity, apart from humility, simplicity. I mean, hats off to his simplicity, with the kind of wealth, with the kind of accolades, with the kind of name. He could be so simple and share incidents of his life. Obviously, I can't, speak of them, but with such an utter simplicity. And I've seen him that with all this, that side of him as a husband. So when Pratigyadi was admitted in nursing home, he would come every day. And every day, even if for a short while, and every day he would see her. And she was not in her senses to recognize or, remember
realize. And he used to be anxious about, you know, what's happening to her, what can be done. He would discuss it and see what best options could be done. When many of us sometimes felt that, you know, in this state, is it really worthwhile to prolong life? But he would really put all his things on, hopes and wishes on the side of a recovery. So it reminded me, and I shared with him that, you know, you remind me of a story. So he said, which one? I said, I had, you know, read this beautiful story about a man who was in a state of dementia, whose wife was in a state of dementia. She couldn't recognize anybody. And her husband would come every day, sit by her side, even talk to her, hold her hand and go away. So he was also quite old. And the sister once asked him that, why do you have to come every day? You know, she doesn't really recognize you. And the man came out with a wonderful reply. He said, but I recognize her. So it's not like, you know, she doesn't recognize me anymore. So, you know, I can just leave her like that. So I shared this story with him. And then, of course, he smiled and he came out with some very interesting stories about Pratigyadi, about her, some, you know, inner life and things like that. So it was, I think he carried a lot of old world charm, but with a beautiful blend of maybe it was this which turned him towards a kind of Marxist ideal, communist ideal, that all are one, equal. So he could just go to anybody's place and make the person feel so comfortable in his company. I had the occasion of even staying with him, going out with him in America in some of the talks. And it was so wonderful, his utter simplicity and humility and this innate intuitive spiritual intelligence. I could share one of the anecdotes. There are plenty of them, and I'm sure it doesn't need anybody to really pay a tribute to him, because people like him are too well known. You know, it's like paying a tribute to the moon or a great source, effulgent source of light. He was in nursing home, so he was diagnosed as having a disease which could not be treated further. I mean, doctors did try their utmost. So during that time, I met him and just held his hand. So he was very happy whenever he would meet. And I just held his hand for some time, just quietude with the mother. And then I just told him that, you know, Manojda, you have served her so well and beautifully. She just wants you to rest in her lap. Because I was noticing the naturally, you know, because he is a great man. So everybody, all purely medical paradigms, people were not able to see that, I mean, there is a spiritual side to a human being. And sometimes when we are driven too much with the concerns of the body, we may forget the needs of the soul. And that's what I felt was happening, because always surrounded by that kind of atmosphere, medical. So when I told him, he said, yesterday night onwards, this is what I have been thinking. Why? What is the lesson in all this? So he said, now I understand. This is it. I said, yes, Manojda, just be with her. This is the time when, you know, all these medical things, all achievements, everything is wonderful. But now mother wants you to be just as much time as possible to be with her, because you have led a very active life at her service. He said, yes, I think that is what I have missed out. And now I should concentrate only on that. I said, yes, held his hand for some time. Few months before all this has happened, he was already diagnosed, and then in deep quietude, I came back. But I'm sure that he is very happy and comfortable in his her lap. I remember a few days back, the day he had left his body, afternoon around 4 o'clock, I just felt so much of his presence. I didn't go for the funeral, but felt he is just all around. So it was so beautiful to, you know, feel that, with his usual smiling countenance. And I'm sure he has gone straight to her. I mean, people like him who have served the mother so selflessly, so beautifully, not only son of the soil, Odisha, India, abroad, but also son of the skies. So very few people can combine the two, being son of the soil and son of the sky, and be a bridge between the two. And surely Manojda was one of them. So we all obviously feel grateful when such a personality has come on earth. Of course, it's the greatness of the Divine Mother. But yet at the same time, the instrument has opened and done this kind of service.
So I'm sure he will be wonderfully happy in her and come back to serve her again. Bon voyage and early return, Manushta. People like you are needed more and more and always. Thank you. मोर प्रथम थर मनोज बाबू सहित देखा है थिला 1963 रे मनोज बाबू और प्रतिज्ञा अपा किछ मास पूर्वरु आश्रम आसी रहिथिले टिके परे तांको श्रीमा दायित्व देले गोटे बोर्डिंग रो देखाशुणा करिवा पई आ मु जेतले आसिली 63 डिसेंबर रे आउ टिके परे मु आश्रम स्कूल रे रहिली मु सेतले जानी नथिली किंतु परे मते मनोज बाबू कहिले जे श्रीमा निजे कहिथिले जे ताकू ओडिसा बोर्डिंग रख ता ना से बोर्डिंग रो नाटा ओडिसा बोर्डिंग थिला ओडिसा बोर्डिंग रख आउ मनोज बाबू मत कहते जे श्रीमा तांको कहले जे ए पिलार देखाशुणा तुम्हें करिवो मोर कृतज्ञता बहुत बेसी तांको प्रति सबुठ भल जिनस हैला सबुठ बड़ जिनस हैला मु सबले देखली पिला बळु रोई जो पटे देखे से पटे बही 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 से वातावरण जोगु निजर गोटे सबले इच्छा रहूथला पढ़ीवार जो आनंद पाउथली से अभ्यासटा पिलाबळु रहीगला आउ से मु मनोज प्रति बहुत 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 कृतज्ञ मु पिलाबळु ठी तांक पाखे थिली तापरे आस्ते आस्ते जेते टिके बेसी बड़ हेलु स्कूल बड़ स्कूल रे गलु आउ जोटा आमे कॉलेज लेवल कहती जोटा को आश्रम स्कूल रे नॉलेज कहा जाए से मत पढ़ाऊ सांगे गोटे बहुत गोटे प्रोजेक्ट करी से प्रोजेक्ट थिला आस्पेक्ट्स ऑफ मॉडर्न थॉट समते गोटे पूरा गोटे सीरीज बही देखे देले कहले पूरा जिनसटा पढ़ गोटे गोटे कौन कह गोटे एनसाइक्लोपीडिया परी मु बर्ष सारा सेटा पढ़िली आउ शेषरे खाली गोटे होमवर्क देली किंतु से होमवर्कटा एते पर्यंत मते मन अछि से होमवर्क जोगु मोर जो बुझिबा शक्तिटा बहुत बेसी से थरे लाभ पाइथिली तांक स्नेह सबळे थिला मो प्रति एटा तो आउ कौन कहिबि या विषय रे आउ तांक जीवा परे आमे जो छोटा अनुभव करछु सेटा कहिबा पई मो पाखरे शब्द नाही धन्यवाद परम प्रभु ओ दिव्य जननी चरण कमल रे मोर विनम्र प्रणाम आजिर ए स्वतंत्र समावेश एक प्रार्थना कृतज्ञतापूर्ण श्रद्धांजलि कालजयी साहित्यर सृजन शिल्पी बाग्मी प्रज्ञावान वक्ता उत्कल जननी विशेष आशीर्वाद प्राप्त पूर्ण जगर अग्रणी साधक मनोज दास को उद्देश्य रे आत्मीयतार अफुरंत प्रभाव मनोज दास अग्रज प्रतिम उपदेष्टा पथ प्रदर्शक मनोज दास वास्तविक तांकर बहुमुखी प्रतिभा को शब्द रे रूप देवा एक दुरंत प्रयास से निजे ही निजर परिचय तांको जीवनी को तांकरी रचना माध्यम रे निबिड़ भावे अनुध्यान कले मने हुए शैशवर चपलता भितरे से जीवन रे केते नुआ नुआ प्रतिभार संधान करिछंती ऐश्वर्यर पाददेश रे मुकुलित ओ विकसित होई उठिछि तांकर सृजनात्मक साहित्य प्रतिभा परवर्ती समय रे साम्यवाद रे अभिमंत्रित जुवनेता अध्ययनर परिसमाप्ति परे इंग्राजी अध्यापनर दायित्व मध्य
ତୁଲାଇଛନ୍ତି କିଛି ସମୟ ଧରି। ତେବେ କିଛି ବର୍ଷ ବ୍ୟବଧାନରେ ରାଜନୈତିକ ସାମାଜିକ ପାରିବାରିକ ସମସ୍ତ ଦାୟିତ୍ୱରେ ପୂର୍ଣ୍ଣଚ୍ଛେଦ ଟାଣି ମାତ୍ର 29 ବର୍ଷ ବୟସରେ ଦିବ୍ୟ ଜନନୀ ଶ୍ରୀମାଙ୍କ ଅତୀନ୍ଦ୍ରିୟ ଅଧ୍ୟାତ୍ମ ଆକର୍ଷଣରେ ସେ ସାଧନା ଜୀବନରେ ବ୍ରତି ହୋଇଛନ୍ତି। ଯୋଗ ଦେଇଛନ୍ତି ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀରେ। ଆଶ୍ରମର ଅନ୍ତେବାସୀ ଭାବରେ ଯୋଗ ଦେବା ପରେ ମୁଁ ସାନ୍ଧ୍ୟ ଅଧିବେଶନମାନଙ୍କରେ ମନୋଜ ଦାସଙ୍କ ପ୍ରଦତ୍ତ ଶ୍ରୀଅରବିନ୍ଦଙ୍କ ଯୋଗ ଓ ଦର୍ଶନ ଭିତ୍ତିକ ଆଲୋଚନାରେ ତଥା ବିଶେଷ ଦିବସମାନଙ୍କରେ ତାଙ୍କର ପ୍ରଜ୍ଞାଶାନିତ ଓଜସ୍ୱିନୀ ବକ୍ତବ୍ୟ ଶୁଣିବାର ସୁଯୋଗ ପାଉଥିଲି। ମାତ୍ର ବ୍ୟକ୍ତିଗତ ଭାବରେ ତାଙ୍କର ନିକଟ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ମିଳିଲା ନବଜ୍ୟୋତି କାର୍ଯ୍ୟାଳୟର ପରିଚାଳନା ଦାୟିତ୍ୱ ନେବା ପରେ। ନବଜ୍ୟୋତି ପ୍ରକାଶନ ବିଭାଗ ପାଇଁ ତଥା କାର୍ଯ୍ୟାଳୟ କିମ୍ବା ସମ୍ପୃକ୍ତ ଅତିଥିଶାଳରେ କୌଣସି ସମସ୍ୟା ଦେଖାଦେଲେ ସମାଧାନ ପାଇଁ ତାଙ୍କର ଉପଦେଶ ତଥା ସାହାଯ୍ୟ ଲୋଡ଼ୁଥିଲି। ତାଙ୍କର ଅକୁଣ୍ଠ ଆନ୍ତରିକ ସାହାଯ୍ୟ ସହଯୋଗ ଅନେକ କ୍ଷେତ୍ରରେ ସମସ୍ୟାର ଭାର ଲଘୁ କରିଦେଉଥିଲା। ଆଶ୍ରମ ଟ୍ରଷ୍ଟ ପ୍ରତି ତାଙ୍କର ଥିଲା ସର୍ତ୍ତବିହୀନ ଆନୁଗତ୍ୟ। ତାଙ୍କର ବକ୍ତବ୍ୟ ଥିଲା, ଆମେ ଆଶ୍ରମର ଅନ୍ତେବାସୀ ହେଉ ଅଥବା ଓଡ଼ିଶାର ମାତୃଭକ୍ତ ହେଉ, ଶ୍ରୀଅରବିନ୍ଦ ଆଶ୍ରମର ସମ୍ପୃକ୍ତି ଥିବା ଯେକୌଣସି କାର୍ଯ୍ୟରେ ଆଶ୍ରମ ଟ୍ରଷ୍ଟର ସିଦ୍ଧାନ୍ତ ହିଁ ଚୂଡ଼ାନ୍ତ ହେବା ଚାହିଁ। ନବଜ୍ୟୋତି ପ୍ରକାଶନ ପାଇଁ ତାଙ୍କର ଭୂମିକା ଅତୁଳନୀୟ। ମାସିକ ନବପ୍ରକାଶ ତଥା ତ୍ରୈମାସିକ ନବଜ୍ୟୋତି ନିୟମିତ ଭାବରେ ତାଙ୍କର ସୃଜନାତ୍ମକ ସାହିତ୍ୟର ସ୍ୱାକ୍ଷର ବହନ କରି ଗୌରବାନ୍ୱିତ ହୋଇଛନ୍ତି। ପତ୍ରିକାରେ ପ୍ରକାଶିତ ତାଙ୍କର କେତେକ ଧାରାବାହିକ ପରେ ପୁସ୍ତକାକାର ପ୍ରକାଶିତ ହୋଇ ପାଠକୀୟ ସ୍ୱୀକୃତି ଲାଭ କରିଛି। ପ୍ରଜ୍ଞା ପ୍ରଦୀପିକା, ଶ୍ରୀକୃଷ୍ଣ କାହାଣୀ, ଚେତନା ଦିଗ୍ବଳ ପ୍ରମୁଖ ସେ ମଧ୍ୟରୁ ଅନ୍ୟତମ। ନବପ୍ରକାଶରେ ବିଗତ କେତେ ବର୍ଷ ଧରି ପ୍ରକାଶ ପାଉଥିବା ତାଙ୍କର ରଚନା ଶ୍ରୀଅରବିନ୍ଦ ମହାଯୋଗୀଙ୍କ ଜୀବନ ଓ ଯୁଗ ନିକଟ ଭବିଷ୍ୟତରେ ପୁସ୍ତକ ଭାବେ ପ୍ରକାଶିତ ହେବାକୁ ଯାଉଛି। ଅବିରତ କର୍ମରତ ନିରଳସ ସାହିତ୍ୟ ସାଧକ ମନୋଜ ଦାସ ଅନେକ ସମୟରେ ଦେଶ ବିଦେଶରୁ ଆଗତ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ସାହିତ୍ୟପ୍ରେମୀ ଏପରିକି ତରୁଣ ପିଢ଼ିର ବ୍ୟକ୍ତିମାନେ ଆଶ୍ରମ ପରିଦର୍ଶନରେ ଆସିଲେ ମହାସମାଧିର ଦର୍ଶନ ପରେ ଥରେ ମନୋଜ ଦାସଙ୍କର ସାକ୍ଷାତ ତଥା ସାନ୍ନିଧ୍ୟ ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ସାହାଯ୍ୟ ଲୋଡ଼ୁଥିଲେ। ଫୋନ୍ ଯୋଗେ ତାଙ୍କର ସ୍ୱୀକୃତି ପାଇଲା ପରେ ନିର୍ଦ୍ଧାରିତ ସମୟରେ ସେମାନଙ୍କୁ ଧରି କେତେଥର ମୁଁ ତାଙ୍କର ବାସଭବନରେ ପହଞ୍ଚି ଯାଇଛି। ସମସ୍ତଙ୍କ ପାଇଁ ତାଙ୍କର ସେହି ସମାନ ଉଚ୍ଛ୍ୱାସ ଭରା ସ୍ୱାଗତ ସମ୍ଭାଷଣ, କେତେକ ଚାହାନ୍ତି ତାଙ୍କ ସହ ଫଟୋଗ୍ରାଫ୍ଟିଏ, ଆଉ କିଛି ଉତ୍ସୁକତା ସହ ତାଙ୍କ ରଚିତ ପୁସ୍ତକଟିଏ ଧରି ଆସିଥାନ୍ତି ଅଟୋଗ୍ରାଫ୍ ପାଇଁ। ସବୁଥିରେ ଥାଏ ତାଙ୍କର ସ୍ମିତହାସ୍ୟ ସହ ସଦୟ ସ୍ୱୀକୃତି। ବିଶେଷ କରି ଯୁବପିଢ଼ି ପ୍ରତି ତାଙ୍କର ସ୍ୱତନ୍ତ୍ର ଶ୍ରଦ୍ଧା ସ୍ୱତଃ ବାରି ହୋଇପଡ଼େ। ତାଙ୍କ ସାହିତ୍ୟର ବିକଳ୍ପ ନାହିଁ, ଶବ୍ଦର ସୌଦାଗର ସେ। ପ୍ରଚଳିତ ଶବ୍ଦ ସହ ନୂତନ ନୂତନ ଶବ୍ଦ ସୃଜିବାରେ ସେ ଥିଲେ ସିଦ୍ଧହସ୍ତ। ଶ୍ରୀଅରବିନ୍ଦଙ୍କ ମହାକାବ୍ୟ ସାବିତ୍ରୀର ଅନୁବାଦକୁ ସେ ଏକ ବ୍ରତ, ଏକ ଗୁଢ଼ତର ସାଧନା ଭାବରେ ଧରି ନେଇଥିଲେ ଏକ ଦୁଃସାହସିକ କାର୍ଯ୍ୟ ବୋଲି। ଦୀର୍ଘ ଦିନର ପ୍ରୟାସ ପରେ ସେ ସମ୍ପୂର୍ଣ୍ଣ କାବ୍ୟଟିକୁ ଅନୁବାଦ କଲେ। ମାତ୍ର ପ୍ରଥମ ଖଣ୍ଡର ପ୍ରସ୍ତୁତି ପରେ ତାଙ୍କର ସ୍ପଷ୍ଟୋକ୍ତି ଥିଲା, ମାନବୀୟ ସାମର୍ଥ୍ୟ ଭିତରେ ସାବିତ୍ରୀର ଅନୁବାଦ ସମ୍ପୂର୍ଣ୍ଣ ଅସମ୍ଭବ, ଏହା ହିଁ ତାଙ୍କର ସ୍ୱତନ୍ତ୍ର ଉପଲବ୍ଧି। ସେ ଯାହା ହେଉ, ସାବିତ୍ରୀର ପ୍ରଥମ ଖଣ୍ଡ ମୁଦ୍ରିତ ପାଇଁ ପ୍ରସ୍ତୁତ ହୋଇ ରହିଛି। ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ତାର ସଂଶୋଧନ କାର୍ଯ୍ୟ ଜାରି ରଖିଥିଲେ। ତାଙ୍କ ଅନୁଦିତ ଦ୍ୱିତୀୟ ଓ ତୃତୀୟ ଖଣ୍ଡ ମଧ୍ୟ କମ୍ପ୍ୟୁଟରରେ ମୁଦ୍ରିତ ହୋଇ ସଂଶୋଧନ ପାଇଁ ପ୍ରସ୍ତୁତ ହୋଇସାରିଛି। କ୍ଷୋଭର ବିଷୟ, ସେ ଦୁଇ ଖଣ୍ଡର ଅନୁବାଦକୁ ପରିମାର୍ଜିତ ବା ସଂଶୋଧନ କରିବାର ସୁଯୋଗ ସେ ପାଇନାହାନ୍ତି। ଏହି ପରିପ୍ରେକ୍ଷୀରେ ମନେପଡ଼େ ମନୋଜ ଦାସଙ୍କ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ରଚିତ ଏକ ପ୍ରବନ୍ଧର ଉକ୍ତିଟିଏ, ମଣିଷର ବିକାଶ ଅସମ୍ପୂର୍ଣ୍ଣ, ତେଣୁ ତାର ଆରାଧ୍ୟଙ୍କ ରୂପ ମଧ୍ୟ ଅସମ୍ପୂର୍ଣ୍ଣ। ମାତ୍ର କିଏ କହିବ ସେ ଅସମ୍ପୂର୍ଣ୍ଣ ବୋଲି? କିଏ ତାଙ୍କୁ ଅନାଇ ଦେଖେ କିଶୋର ଶ୍ରୀକୃଷ୍ଣଙ୍କୁ ତ, କିଏ ଶ୍ରୀରାମଚନ୍ଦ୍ରଙ୍କୁ? କିଏ ତ ହିଁ ଅନୁଭବ କରେ ଅରୂପର ବ୍ରହ୍ମ ତ, କିଏ ଦେଖେ ବୁଦ୍ଧଙ୍କ ବିଭୂତି? ସର୍ବୋପରି ଆମ ଅଧାଗଡ଼ା ଦିଅଙ୍କ ସହ ଆମର କେତେ ଅନ୍ତରଙ୍ଗ ସମ୍ପର୍କ, ତାକୁ ତ ଅସ୍ୱୀକାର କରିହେବନି। ସେହି ଦୃଷ୍ଟିରୁ ବିଚାର କଲେ ରୂପାନ୍ତର ଯୋଗର ଦ୍ରଷ୍ଟା ଆଉ ସ୍ରଷ୍ଟା ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ରଚିତ ସାବିତ୍ରୀର ମନ୍ତ୍ରମୟ ସ୍ପର୍ଶ ଯେଉଁଠି ଥିବ ତାହା ଯେଉଁ ଭାଷାରେ ହେଉ ଆମ ହୃଦୟକୁ ନିଶ୍ଚୟ ଛୁଇଁବ, ଆଲୋଡ଼ିତ କରିବ ଆମ ଆନ୍ତରସତ୍ତାକୁ। ପରିଶେଷରେ ଆମେ ମନୋଜ ଦାସଙ୍କ ସମ୍ମୋହନୀ ବ୍ୟକ୍ତିତ୍ୱର ସାରବତ୍ତାକୁ ଉପଲବ୍ଧି କରିବାକୁ ଚେଷ୍ଟା କରିବା।
ତାଙ୍କର ସୃଜନଶୀଳ ରଚନାର ଅନ୍ତଃସ୍ୱରକୁ ସ୍ପର୍ଶ କରିବାରେ ପ୍ରୟାସୀ ହେବା, ଯେଉଁଠି ସେ ନଥିବେ କି ଆମେ ବି ନଥିବା, କେବଳ ଦିବ୍ୟ ଜନନୀଙ୍କର ଅମାପ ଐଶ୍ୱର୍ଯ୍ୟରେ ସିକ୍ତ ହୋଇ ରହିଥିବ ଆମର ନୈବ୍ୟକ୍ତିକ କାଳାତୀତ ଚେତନା। କେତେ ଭାଙ୍ଗିବା ଓ ଗଢ଼ିବା ଭିତରେ ଦେଇ ସେ ଆମକୁ ପଥ କଢ଼ାଇ ନେଉଥିବେ ଚେତନାର ଉତ୍ତରଣ ଦିଗରେ, ଆତ୍ମ ଉପଲବ୍ଧିର ତଥା ରୂପାନ୍ତରର ସୌରଦୀପ୍ତ ପଥରେ। ନମସ୍କାର। ମୋ ମନ ଭିତରେ ଯେଉଁ କେତେଜଣ ଆଦର୍ଶ ବ୍ୟକ୍ତି ହିସାବରେ ମୁଁ ଗ୍ରହଣ କରିଛି, ତା ଭିତରୁ ମନୋଜ ବାବୁ ହେଉଛନ୍ତି ଅନ୍ୟତମ। ମନୋଜ ବାବୁଙ୍କ ସହିତ 63 ମସିହାରୁ ମୋର ପରିଚୟ, ଏବଂ ସେ ଗୋଟେ ବିରାଟ ବୃକ୍ଷ ଥିଲେ। ସେ ବୃକ୍ଷର ଛାଇରେ ମୁଁ ନିଜକୁ ଆଶ୍ରୟ ନେଇଥିଲି, ଏବଂ ଆଶ୍ରୟ ନେବାର ଉଦ୍ଦେଶ୍ୟ ଥିଲା ସେଥିରେ ବସି କିଛି ଶାନ୍ତି କିଛି ଜ୍ଞାନ ଆହରଣ କରିବାର। ପୂର୍ଣ୍ଣ ମାତ୍ରାରେ କୃତକାର୍ଯ୍ୟ ହେଇପାରି ନାହିଁ। ଶହ ଶହ କିଲୋମିଟର ମୁଁ ଦୌଡ଼ିଛି କେବଳ ତାଙ୍କର ଭାଷଣ ଶୁଣିବା ପାଇଁ, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଜି ଓଡ଼ିଶାରେ ଯେଉଁମାନଙ୍କୁ ଆମେ ମହାପୁରୁଷ ହିସାବରେ ବିଚାର କରୁ, ମୋର ମନେ ହୁଏ ତା ଭିତରେ ମନୋଜ ବାବୁ ଅନ୍ୟତମ। ଶ୍ରୀ ଅରବିନ୍ଦ ଶ୍ରୀ ମାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବାବାଜୀ ମହାରାଜ, ଶପତି ମହାଶୟ, ମନୋଜ ବାବୁଙ୍କର ଦିଗ୍ଦର୍ଶନରେ ନିଜକୁ ପରିଚାଳିତ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଛି। କେତେ କୃତକାର୍ଯ୍ୟ ହେଇଛି ତା ମୁଁ ନିଜେ ଜାଣିପାରି ନାହିଁ। ଆମେ ଆଜି ସମସ୍ତେ ମନୋଜଙ୍କ ପାଇଁ ଆମେ ନିଜେ ଗୌରବ ଅନୁଭବ କରିବା। ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ ଏବଂ ଯୁଗ ପୁରୁଷ ହିସାବରେ ତାଙ୍କୁ ଆମେ ସମ୍ମାନ ଦେବା, ଏବଂ ଯେଉଁ ଆଦର୍ଶରେ ଏବଂ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରାରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ, ସେଇ ଚିନ୍ତାଧାରାରେ ଯଦି ଆମେ ଅନୁପ୍ରାଣିତ ହେଇ ଏ ସଂସାର ପାଇଁ ସମାଜ ପାଇଁ କିଛି କାର୍ଯ୍ୟ କରିପାରିବା, ତାହା ହିଁ ଯଥେଷ୍ଟ ସମ୍ମାନ ଶ୍ରୀ ମନୋଜଙ୍କ ପ୍ରତି ହେବ। ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍। ମନୋଜ ବାବୁଙ୍କୁ ମୁଁ ଜାଣେ 1966 ମସିହାରୁ। ମୁଁ ସେତେବେଳେ ପ୍ରଥମ ବର୍ଷ ବିଏ ପଢ଼ୁଥାଏ ଏବଂ ଆଶ୍ରମ ଯାଇଥାଏ। ଆଶ୍ରମରେ ତାଙ୍କ ସହିତ ସାକ୍ଷାତ ହେଲା, ଏବଂ ସେ ସାକ୍ଷାତ ପରେ ମୋତେ ସୁଯୋଗ ମିଳିଲା ଶ୍ରୀ ଅରବିନ୍ଦଙ୍କ ଦର୍ଶନ, ଆଧ୍ୟାତ୍ମିକତା, ତାଙ୍କ ଶିକ୍ଷା ସମ୍ପର୍କରେ କିଞ୍ଚିତ ଧାରଣା, ସ୍ପଷ୍ଟ ଧାରଣା ଲାଭ କରିବା। କାରଣ ସେପର୍ଯ୍ୟନ୍ତ ଯାଏ ମୋର ଏଭଳି ଧାରଣା ସ୍ପଷ୍ଟ ନଥିଲା। କେବଳ ମାଆଙ୍କୁ ଫଟୋରେ ଦେଖିଲା ପରଠାରୁ ତାଙ୍କ ପ୍ରତି ଏଭଳି ଗଭୀର ଆକର୍ଷଣ ମୁଁ ଅନୁଭବ କରିଥିଲି, ତାହା ହିଁ ଥିଲା ମୋ ପାଇଁ ପଣ୍ଡିଚେରୀ ଯାତ୍ରାର ମୁଖ୍ୟ ଆକର୍ଷଣ। ତେବେ ସେ ଆଜି ତାଙ୍କ ସ୍ମୃତି ଚାରଣ କଲାବେଳେ ମୁଁ ଗୋଟେ କଥା ନିଶ୍ଚିତ ଭାବରେ ଠିକ୍ କହିବି, ସେ ଅଭିଜ୍ଞତା ନିଶ୍ଚୟ ମୋର ହିଁ କେବଳ। କାରଣ ଏଇ 2019 ମସିହା ମେ ମାସ ବାତ୍ୟା ଫଣି ଦ୍ୱାରା ଆକ୍ରାନ୍ତ ହୋଇଥିଲା କଟକ ଏବଂ ଭୁବନେଶ୍ୱର ଦୁଇଟି ଯାକ ସହର, ବିଜୁଳି ପୁରା ନିର୍ବାପିତ। କିନ୍ତୁ ମୋର ସମସ୍ୟା ହେଲା ଅଲଗା, ଯେ 7 ତାରିଖ ଦିନ, ସେଇ ମେ 7 ତାରିଖ ଦିନ କଟକ ରାମଚନ୍ଦ୍ର ଭବନରେ ଗୋଟେ ସାରସ୍ୱତ ସଭାରେ ମୋତେ ମିଳିବାର ଥିଲା ଜେମା ସାମନ୍ତ ସୃଜନୀ ପୁରସ୍କାର। ମୁଖ୍ୟ ଅତିଥି ଥିଲେ ମନୋଜ ଦାସ। କିନ୍ତୁ ସେ ଆସିବେ କେମିତି? ପ୍ରକୃତରେ ସେ ଯେଉଁଦିନ ଆସିବା କଥା ତାଙ୍କ ଫ୍ଲାଇଟ୍ କ୍ୟାନସଲ୍ ହୋଇଗଲା, କିନ୍ତୁ ଯେହେତୁ ଫୋନ୍ ସବୁ କଟିଯାଇଥିଲା, ଆମେ କାହା ସହିତ କିଛି ଯୋଗାଯୋଗ ନଥିଲା। କିନ୍ତୁ ମନୋଜ ବାବୁ 5 ତାରିଖ ଦିନ ଆସି ପହଞ୍ଚିଲେ, ଏବଂ ସେ ଭୁବନେଶ୍ୱରରେ ପହଞ୍ଚିଲା ମାତ୍ରେ ମୋ ପାଖକୁ ଜଣେ ଲୋକକୁ ପଠାଇ ଖବର ଦେଲେ ଯେ ସେ ଆସିଯାଇଛନ୍ତି। ତେଣୁ ମୁଁ କିଛି ଅନ୍ୟଥା ଯେଭଳି ମନେ ନକରେ, ମୁଁ ନିଶ୍ଚିତ ଭାବରେ ସେଦିନ ଠିକ୍ ଟାଇମ୍ରେ ଯାଇକି ସେଠି ପହଞ୍ଚେ। କିନ୍ତୁ କାହାର ଅନ୍ୟମାନେ ଯେଉଁମାନେ ସବୁ କର୍ମକର୍ତ୍ତା, ସେମାନେ ଆଉ କିଛି ଯୋଗାଯୋଗ କରିପାରିଲେ ନାହିଁ। ମୁଁ ଯାଇ ସେଦିନ ପହଞ୍ଚିଲି, ଚାରିଆଡ଼ ଅନ୍ଧାର। କିନ୍ତୁ ମୁଁ ସେଠି ପହଞ୍ଚିବା ପରେ କହିଲି ଯେ ମନୋଜ ଆସିଲେଣି? ସେମାନେ କହିଲେ ହଁ ଆସିଲେଣି, ସେ ବସିଛନ୍ତି ହଲ୍ରେ। ସେଠି ଗୋଟେ ପେଟ୍ରୋମାକ୍ସ ଲାଇଟ୍ଟେ ଜଳୁଛି ମଞ୍ଚ ଉପରେ, ସେଠୁ ସେ ଲାଇଟ୍ଟା ବାହାର ପଟକୁ ଯାହା ଯେତିକି ଦେଖାଯାଉଛି। ମୁଁ ତରତର ହୋଇକି ଭିତରକୁ ଗଲି। ଭିତରେ ଗଲାବେଳକୁ ଠିକ୍ ମୁଁ ଚଢ଼ୁଛି ପାହାଚ, ବିଜୁଳିରେ ପୁରା ଝଲମଲ ହେଇ ଉଠିଲା ସେ ଅଞ୍ଚଳ। ଏମାନେ ଗୋଟେ ସ୍ୱତନ୍ତ୍ର ଲାଇନ୍ ପାଇଁ ବୋଧେ ଅନୁରୋଧ କରିଥିଲେ, ସେ ମିଟିଂ ପାଇଁ ଯାହା ବି ହଉ, ବିଜୁଳି ଆଲୋକରେ ସବୁ ପଙ୍ଖା ଆଲୁଅ ସବୁ ଆସିଗଲା। ମୁଁ ଭିତରେ ଯାଇ ଦେଖିଲି ମାତ୍ର 6-7 ଜଣ ଲୋକ। ମୁଁ କହିଲାରେ ଆଜି ବୋଧେ ପ୍ରଥମ କରି ମନୋଜ ଦାସ ଉପସ୍ଥିତ ଥିବେ, ଅଥଚ ମିଟିଂରେ ଲୋକ ନଥିବେ, ଏଇଟା ବୋଧେ ହେବାକୁ ଯାଉଛି। ତେବେ ଯାହା ହଉ, ମୁଁ ଯାଇ ପହଞ୍ଚିଲି, ତାଙ୍କ ସହିତ
ତାଙ୍କୁ ପ୍ରଣାମ କରିକି ମୁଁ ବସିଲି ଗୋଟେ କଡ଼ରେ। ତାଙ୍କୁ ତ ଲୋକମାନେ ଘେରିଥାନ୍ତି ଅନ୍ୟମାନେ ସ୍ୱାଭାବିକ। ସେତେବେଳେ ହଠାତ୍ ମୋର ମନେ ପଡ଼ିଗଲା ଗୋଟେ କଥା, ସେଇଟା ହେଉଛି 1972 କଥା। ମୁଁ ସେତେବେଳେ ନୂଆକରି ଚାକିରି କରିଥାଏ, ନା ମୁଁ 72ରେ ନୁହେଁ, ଆକ୍ଚୁଆଲି 73 ମୁଁ ଚାକିରି ଆରମ୍ଭ କରିଥାଏ। ଦୁଇ ଚାରି ମାସ ଅଧ୍ୟାପିକା ଥାଏ ସେ ଜେକେ ବିକେ କଲେଜରେ। ମହାପାତ୍ର ନୀଳ ଉଣସବାସି ପହଞ୍ଚିଲେ ଏବଂ ମୋତେ କହିଲେ, ଏ ଶୁଣୁ, ଯେ ମନୋଜ ଦାସ ପାଇଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କ କଥା ଓ କାହାଣୀ ବହି ପାଇଁ, ତୁ ତାଙ୍କ ଉପରେ ଗୋଟେ ସମ୍ବର୍ଦ୍ଧନା ପାଇଁ ଗୋଟେ ଆର୍ଟିକଲ ଲେଖିବୁ, ସେ ଆର୍ଟିକଲଟା ମଧ୍ୟ ତୁ ସେଠି ପଢ଼ିବୁ, ସେ ପ୍ରବନ୍ଧଟା ତୁ ପାଠ କରିବୁ। ମୁଁ କହିଲି, ସାର୍ ମୁଁ ତ ତାଙ୍କର ସମୁଦାୟ ଗୋଟେ କି ଦୁଇଟା ଗଳ୍ପ ପଢ଼ିଛି କି ନାହିଁ, ମୁଁ ତ ତାଙ୍କର ମୂଳରୁ ବହିଟାକୁ ବି ଦେଖିନି, ମୁଁ କ'ଣ କହିବି। କହିଲେ, ସେଗୁଡ଼ା ମୁଁ ଆଉ କ'ଣ ଶୁଣିବି, ତୁ ତୋର ଯାହା ତାଙ୍କ ସହିତ ତୋର ବ୍ୟକ୍ତିଗତ ଅଭିଜ୍ଞତା ତୁ ସେଇଆ କହିବୁ। କହିଲେ ସାର୍ ପଳେଇଲେ। ତାପରେ ମୁଁ ସେଇ ଅବସ୍ଥାରେ କ'ଣ ଆଉ କରିଥାନ୍ତି, କୌଣସି ମତେ ତାକୁ ଲେଖାଲେଖି କରିକି ଯାଇଥିଲି। ସେଇଟା ଥିଲା 1973 March 9 ମାତ୍ର 2 ଦିନର ପାର୍ଥକ୍ୟ ଅଛି। ସେଇଟା ଗୋଟେ 46 ପୂର୍ବର ଘଟଣା ଥିଲା। କିନ୍ତୁ ହଠାତ୍ ମୋର ସବୁ ଘଟଣା ମନେ ପଡ଼ିଗଲା ଯେ ମୁଁ ମଞ୍ଚରେ ମନୋଜ ଦାସ ବସିଛନ୍ତି, ମୁଁ ତାଙ୍କ କଡ଼ରେ ବସିଛି, ଆଉ ସଭାପତିତ୍ୱ କରୁଛନ୍ତି କାଳିନ୍ଦୀଚରଣ ପାଣିଗ୍ରାହୀ, ତାଙ୍କ ପାଖରେ ତାଙ୍କର ସମ୍ପାଦକ ବସିଛନ୍ତି ଏବଂ ମଞ୍ଚ ତଳେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ ବୃନ୍ଦ, ମାଧର ମାନସିଂ, ସଚିନ ରାଉତରାୟ, ବେଣୁଧର ରାଉତ, ମହାପାତ୍ର ନୀଳମଣି ସାହୁ ଏବଂ କଟକର ବୋଧହୁଏ ସବୁ ଜଣାଶୁଣା ସାହିତ୍ୟିକ ଥିଲେ, ବୁଦ୍ଧିଜୀବୀମାନେ ଥିଲେ, ଓକିଲମାନେ ଥିଲେ, ଜଜେସ୍ ମାନେ ଥିଲେ। ମୁଁ ଏମାନଙ୍କୁ ଦେଖିକିରି ପୁରା ଆଶ୍ଚର୍ଯ୍ୟ, ମୋ ଦେହଟା ସତରେ ଭିତରେ ଗୋଟେ ବରଡ଼ା ପତ୍ର ପରି ଥରୁଥାଏ ଯେ ମୁଁ ଏମାନଙ୍କ ସାମ୍ନାରେ, ମୋତେ ସେତେବେଳେ କେହି ଚିହ୍ନି ନାହାନ୍ତି, ମୁଁ କେବଳ କୌଣସି ମତେ ଗୋଟେ ଅଧ୍ୟାପିକାର ପରିଚୟ ନେଇ ସେଠି ଯାଇକି ଉପସ୍ଥିତ ଅଛି। ଆଉ ମନୋଯୋଗ ନା ସ୍ୱାଭାବିକ ଭାବରେ ନିରବ। ମୁଁ ମୋର ପାଳି ଯେତେବେଳେ ପଡ଼ିଲା ମୁଁ ସେତେବେଳେ ଠିଆ ହେଲି ଏବଂ ଖୁବ୍ ଦମ୍ଭିଲାପଣ ଆପାତତ ଆଣିକି ମନରେ ମୋ ପ୍ରବନ୍ଧଟି ପାଠ କରିବାକୁ ଆରମ୍ଭ କଲି। କିନ୍ତୁ ପ୍ରବନ୍ଧରେ କ'ଣ ଲେଖିଥିଲି କି, ମୁଁ ତ ମୋର ବ୍ୟକ୍ତିଗତ ସମ୍ପର୍କର କଥା ଲେଖିଥିଲି ଆଉ ସାହିତ୍ୟ କଥା ସ୍ୱଳ୍ପ, ତେଣୁ ମୁଁ ସେ ପ୍ରବନ୍ଧକୁ ଛାଡ଼ିକି ଆପେ ଆପେ ମନୋଯୋଗଙ୍କୁ ଉଦ୍ଦେଶ୍ୟ କରି ବହୁତ କଥା କହିବାକୁ ଆରମ୍ଭ କଲି। ଏତେ ସେଇଟା ସ୍ୱାଭାବିକ ସହଜ ଥିଲା ଯେ ମୁଁ ଆଉ କିଛି ମୋ ଭିତରେ ଆଉ କିଛି ବିଚଳନ ହେଲା ନାହିଁ। ତା ଦେହରେ ଏଭଳି ଗୋଟେ ଗୋଟେ ଉକ୍ତି ମୋର ସ୍ୱତମ ଭିତରୁ ଆସିଥିଲା, ଯେଉଁଥିରେ କରତାଳିରେ ସେ ହଲ୍ ପୁରା କମ୍ପି ଉଠୁଥିଲା। ସେମାନେ ମିଟିଂ ସରିଗଲା, ମନୋଜଉ ଖୁବ୍ ପ୍ରସନ୍ନ ଜଣାପଡ଼ୁଥିଲେ, କିନ୍ତୁ ମୁଁ ଯେତେବେଳେ ତଳକୁ ଆସିଲି ସେତେବେଳେ ଆମର ବିଶିଷ୍ଟ ସାହିତ୍ୟିକମାନେ ମୋତେ ଏଭଳି ଶ୍ରଦ୍ଧା କରିଥିଲେ ଏବଂ ଆଶୀର୍ବାଦ ଜଣାଇଥିଲେ ଯେ ମୁଁ ତାହା କେବେ ବି ଭୁଲି ନାହିଁ। ସେ ଘଟଣା ମୋର ମନେ ପଡ଼ୁଥିଲା। ମୁଁ ମନେ ପଡ଼ୁଥିଲା ମୁଁ ଚାରିଆଡ଼ କାନ୍ଥକୁ ଦେଖୁଥିଲି, ଯେଉଁମାନେ ସେଦିନ ଉପସ୍ଥିତ ଥିଲେ ମନୋଜ ଆଉ ମୁଁ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ କାନ୍ଥରେ ଚିତ୍ରପଟ ହୋଇଯାଇଛନ୍ତି। ଦେଖିଲି କେବଳ ସେମାନେ ଚିତ୍ରପଟରେ ଅଛନ୍ତି, ଆଉ ପ୍ରକୃତରେ କେହି ନାହାନ୍ତି। ତାପରେ ମୁଁ ମଞ୍ଚରେ ବସିକି ସେମାନଙ୍କୁ ସବୁ ଚାହିଁଥାଏ, ଦେଖୁଥାଏ, କାରଣ ମୋତେ ତ ସମ୍ବର୍ଦ୍ଧନା ଦିଅଛି ଏବଂ ସମ୍ବର୍ଦ୍ଧନା ସଭାଟା ବି ଗୋଟେ ଆଶ୍ଚର୍ଯ୍ୟ ଭାବରେ ସମାନ ଥିଲା। ସେ 73 ମନୋଜ ଦାସଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ମୁଁ ସେଠି ରହିଥିଲି, ସମ୍ବର୍ଦ୍ଧନା ଦେବା ପାଇଁ ମୁଁ ଉପସ୍ଥିତ ଥିଲି ଏବଂ ମୋର ବକ୍ତବ୍ୟ ପ୍ରଦାନ ମାଧ୍ୟମରେ ମୁଁ ତାହା କରିଥିଲି। କିନ୍ତୁ ସେଦିନ ଥିଲା ମୁଁ ସମ୍ବର୍ଦ୍ଧିତ ହେଉଥିଲି, ମନୋଜ ଦାସ ମୋତେ ସମ୍ବର୍ଦ୍ଧନା ଦେଉଥିଲେ ଏବଂ ସେ ମୋ ସମ୍ପର୍କରେ ଯାହା ସବୁ କହିଲେ ତାହା ମୋର ବେଦବାକ୍ୟ ପରି ରହିଛି। ସେହି ସମୟରେ ବି ମୋର ସେ ଚିତ୍ରପଟରେ ଥିବା ବ୍ୟକ୍ତିମାନଙ୍କୁ ଦେଖିକି ଗୋଟେ କେମିତି ଉଦାସୀନତା ମୋ ଭିତରେ ଆସୁଥାଏ, ତଥାପି ସେଥିରୁ ଗୋଟେ ଅବ୍ୟାହତି ନେଇ ମୁଁ ମନୋଜଙ୍କୁ ଦେଖାଇଲି। ମୁଁ କହିଲି, ଦେଖନ୍ତୁ, ଏଠି ମହାପାତ୍ର ନୀଳମଣି ସାହୁଙ୍କର ଚିତ୍ରପଟ, ତା କଡ଼ରେ ଅଛନ୍ତି ହୃଦାନନ୍ଦ ରାୟ, ସେ ଦୁଇଜଣ ଯାକ ବହୁତ ଭଲ ବନ୍ଧୁ। ସେ ଦୁଇ ବନ୍ଧୁ ବର୍ତ୍ତମାନ ଏଠି ଚିତ୍ରପଟରେ ବି ପାଖାପାଖି ହେଇକି ରହିଛନ୍ତି। ମନୋଜ ଟିକେ ମୃଦୁ ହସିଲେ, ଆଉ ତାଙ୍କର ସେ ହସ ଭିତରେ ତ ବହୁତ କଥାକୁ ଅନୁଭବ କରିହୁଏ। କିନ୍ତୁ ସେଦିନ ଫେରି ଆସିଲା ପରେ ମୋ ଭିତରେ ଯେଉଁ ସନ୍ତୋଷ ଆନନ୍ଦ ଆସିଥିଲା, କାରଣ ପ୍ରକୃତରେ ସେ ସଭାସ୍ଥଳ ପୁରା ପରିପୂର୍ଣ୍ଣ ହୋଇଯାଇଥିଲେ। ମୁଁ ଯେ ଭାବୁଥିଲା ଯେ ମନ ଯେଉଁ ଥିବା ସତ୍ତ୍ୱେ 7-8 ଜଣ 10 ଜଣ ଲୋକ ହିଁ ହେବେ, କାରଣ ଏ ଅନ୍ଧାର ରାତିରେ କଟକ ସହର ଭିତରେ କିଏ କେଉଁଠୁ ଆସିବ, କିନ୍ତୁ ମୋର ଧାରଣା ପୁରାପୁରି ଭୁଲ ପ୍ରମାଣିତ ହେଲା ଏବଂ ଭରପୁର ରାମଚନ୍ଦ୍ର ଭବନ, ବସିବା ପାଇଁ ବି ଆଉ ଜାଗା ନାହିଁ। ସେ ତ ଆମେ ଜାଣିଛେ ମନୋଜଙ୍କର ସେଇ ହେଉଛି ଚମତ୍କାରିତା, ତାଙ୍କର କହିବାର ଯେଉଁ ଯାଦୁକରିତା ଏବଂ ତାଙ୍କ ପ୍ରତି ଲୋକଙ୍କର ଯେଉଁ ଶ୍ରଦ୍ଧା ସମ୍ମାନବୋଧ, ତାହା ସ୍ୱତଃ ଲୋକଙ୍କୁ ଆକର୍ଷିତ କରିନିଏ ଯେଉଁଠିକି ସେ ଆସିଥାନ୍ତି। ତେଣୁ ମୋ ପାଇଁ ସେ ସଭାଟି ଖୁବ୍ ସନ୍ତୋଷଜନକ ହୋଇଥିଲା।
କାରଣ ପ୍ରଥମ କରି ବୋଧେ ମନ ଯେଉଁ କ'ଣ କାହା ଅନ୍ୟ କୌଣସି ଏକ ସାହିତ୍ୟିକ ସାହିତ୍ୟ ସ୍ରଷ୍ଟା ଉପରେ ଏତେ ସୁନ୍ଦର ଭାବରେ ଗୋଟିଏ ଦୀର୍ଘ ବକ୍ତୃତା ଦେଇଥିଲେ, ମୋ ହୃଦୟ ପରିପୂର୍ଣ୍ଣ ହୋଇଯାଇଥିଲା। ଏବଂ ମୁଁ ଭାବିଥିଲି ଯେ ମୋ ଜୀବନରେ ଅନ୍ୟ କୌଣସି ପୁରସ୍କାରର କୌଣସି ମାନେ ନାହିଁ। ମୋର ସବୁଠାରୁ ପ୍ରିୟ, ସବୁଠାରୁ ସମ୍ମାନସ୍ପଦ ଏବଂ ଯାହାଙ୍କୁ ମୁଁ ବହୁତ ବେଶୀ ପ୍ରାଧାନ୍ୟ ଦିଏ, ଗୁରୁତ୍ୱ ଦିଏ ସାହିତ୍ୟିକ ଭାବରେ, ସେ ଆଜି ଯଦି ମୋ ବିଷୟରେ ଏ କଥା କହିଛନ୍ତି ତାହେଲେ ମୋର ଆଉ କୌଣସି ପ୍ରୟୋଜନ ନାହିଁ। ଗୋଟେ ଶାନ୍ତି ସନ୍ତୋଷରେ ମୋ ହୃଦୟ ଭରି ଯାଇଥିଲା। ମନ ଯେଉଁ ମୁଁ ଫେରି ଆସିଲୁ, କିନ୍ତୁ ମୁଁ ଆଜି ଏତେ ଦୁଃଖର ସହିତ କହୁଛି ଯେ ସେଦିନ ମୁଁ କଳ୍ପନାରେ କେବେ ବି ଆସିନଥିଲା ଯେ 46 ବର୍ଷ ତଳେ ଆମେ ଦୁଇଜଣ କେବଳ ଯେଉଁମାନେ ଥିଲୁ ସେଇ ଦୁଇଜଣ ଆଜି ଏଠି ଉପସ୍ଥିତ ଅଛୁ, ଆଉ ସମସ୍ତେ ଚିତ୍ରପଟ ହୋଇଯାଇଛନ୍ତି। କିନ୍ତୁ ମୋର କେବେ ସେତେବେଳେ କଳ୍ପନାରେ ବି ଆସିନଥିଲା ଯେ ମନୋଜ ହଠାତ୍ ଏମିତି ଗୋଟେ ଚିତ୍ରପଟ ପାଲଟିଯିବେ। କିନ୍ତୁ ଏହା ସତ୍ୟ ଯେ ପାର୍ଥକ୍ୟ ରହିଲା, ପାର୍ଥକ୍ୟ ଏତିକି ଯେ ତାଙ୍କୁ କାନ୍ଥରେ ଟଙ୍ଗା ଯାଇଥିବା ଚିତ୍ରପଟରେ ମୋତେ ଖୋଜିବାକୁ ହେବନି, କାରଣ ମୋ ହୃଦୟରେ ତାଙ୍କର ସେ ଉଜ୍ଜ୍ୱଳ ସ୍ୱରୂପଟି ସ୍ଥିର ଭାବରେ ଉଦ୍ଭାସିତ ହୋଇ ରହିଛି। ତେଣୁ ତାଙ୍କର ନିକଟରୁ ପାଇଥିବା ପ୍ରେରଣା, ତାଙ୍କ ନିକଟରୁ ପାଇଥିବା ଶ୍ରଦ୍ଧା, ତାଙ୍କ ନିକଟରୁ ପାଇଥିବା ଆଶୀର୍ବାଦ ମୋ ଜୀବନର ସବୁଠୁ ବଡ଼ ସମ୍ପଦ। ଆଜି ଶ୍ରଦ୍ଧାରେ, ଭକ୍ତିରେ ମୁଁ ତାଙ୍କୁ ଆଭୂମ ପ୍ରଣାମ ଜଣାଉଛି। ଆମେ ଶ୍ରୀଅରବିନ୍ଦଙ୍କର ଅନୁଗାମୀମାନେ ବିଶ୍ୱାସ କରୁ ଯେ ମୃତ୍ୟୁ କିଛି ନୁହେଁ, ଏ କେବଳ ଆଉ ଏକ ପାହାଚକୁ, ଚୈତସତ୍ତା ଆଉ ଏକ ପାହାଚକୁ ଯାଇ ପୁନଶ୍ଚ ତାର ସମୟ ସେଠାରେ ବିନିଯୋଗ କରି ସେ ପୁଣି ପୃଥିବୀକୁ ଫେରିବ। ମନ ଯେଉଁ କ'ଣ ଆଉ କେଉଁଠି ରହିବେ, ସେ ତ ଫେରିଆସିବେ ନା ଆମ ଗ୍ରହଣକୁ, କାରଣ ପୃଥିବୀରେ କେଉଁ କାମ ଏପର୍ଯ୍ୟନ୍ତ ସାଧିତ ହୋଇଛି କି? ଶ୍ରୀଅରବିନ୍ଦଙ୍କର ଯେଉଁ ଟ୍ରାନ୍ସଫର୍ମେସନ୍ ରୂପାନ୍ତର କଥା କହୁଛେ, ଅନେକ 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 କଥା ବାକି ଅଛି। ତେଣୁ ଏଇ ଆତ୍ମାମାନେ ଯଦି ପୃଥିବୀକୁ ଯଥାଶୀଘ୍ର ଫେରି ନ ଆସିବେ ତାହେଲେ ଏ କାର୍ଯ୍ୟକ୍ରମ କିଭଳି ଆଗକୁ ଯିବ? ତଥାପି ସାରା ଜୀବନ ଧରି ବୋଧେ ମୁହୂର୍ତ୍ତକ ମୁହୂର୍ତ୍ତକ ଜୀବନର ସେ ବିନିଯୋଗ କରିଛନ୍ତି ସତ୍କର୍ମରେ। ତା ନହେଲେ ଏବେ ତାଙ୍କର ପ୍ରକାଶିତ ହୋଇଥିବା ଶ୍ରୀଅରବିନ୍ଦ ଇଂରେଜୀ ବହି, କ୍ରାଉନ୍ ସାଇଜ୍ର ବହି, ପୃଷ୍ଠା 716 ପୃଷ୍ଠା, ଏଭଳି ଏକ ବିଶାଳ ପୁସ୍ତକ ସେ ରଚନା କରିଛନ୍ତି, ଯାହାଙ୍କ ଜୀବଦଶାରେ ସେଠି ପ୍ରକାଶିତ ହୋଇଛି, ସେ ସେଟାକୁ ଦେଖିଛନ୍ତି ଏବଂ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି ତାଙ୍କର ଓଡ଼ିଆ ପୁସ୍ତକଟି ଏବଂ ସାବିତ୍ରୀ ଉପରେ ଯେଉଁ 3 ଖଣ୍ଡରେ ସେ ଟ୍ରାନ୍ସଲେସନ୍ କରିଛନ୍ତି, ଅନୁବାଦ କରିଛନ୍ତି, ତାହା ମଧ୍ୟ ଆମ ପାଇଁ ଉପଲବ୍ଧ ହେବ ଖୁବ୍ ଶୀଘ୍ର, ଆମେ ଏଇଟା ଆଶା କରିବା। ସେ ଆମକୁ ବହୁତ କିଛି ଦେଇଛନ୍ତି, ତା ବଦଳରେ ଆମେ ତାଙ୍କୁ କ'ଣ ଦେବୁ? ତାଙ୍କ ସେ କେବଳ ଆମେ ଆମର ଭକ୍ତି, ଶ୍ରଦ୍ଧା ଏବଂ ସମ୍ମାନ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିବେଦନ କରି ନିଜକୁ ଧନ୍ୟ ମନେ କରିବା। ମନୋଜ ବାବୁ, କେତେବେଳେ ଆମେ ତାଙ୍କୁ ସାର୍ ବୋଲି ଡାକୁ, କେତେବେଳେ ଭାଇ ବୋଲି ଡାକୁ, ସିଏ ମୋ ପାଇଁ ଜଣେ ସାହିତ୍ୟିକ ବା ଲିଟରେଚର୍ ପାର୍ ଏକ୍ସେଲେନ୍ସ ପୃଥିବୀର ଦୃଷ୍ଟିକୋଣରୁ ଥାଇପାରନ୍ତି, କିନ୍ତୁ ମୋ ପାଇଁ ଜଣେ ବହୁତ ସ୍ନେହ କରୁଥିବା ଜଣେ ଅତି ଆପଣାର ବଡ଼ ଭାଇ ଆମ ସାଧନାର ରାସ୍ତାରେ। ଆଉ ଯେ ସେ ଭଲକିରି ବି ଜାଣିଥିଲେ ଯେ ସାହିତ୍ୟ ଭିତରେ ଆମର ପ୍ରବେଶ କେତେ, ଥରେ ତାଙ୍କ ରୁମ୍ରେ ମାଳବିକା ପା ଥାନ୍ତି, ତାଙ୍କର ବହୁତ ଉଚ୍ଚକୋଟୀର ସାହିତ୍ୟ ଆଲୋଚନା ହେଉଥାଏ, ଆମେ ଯାଇକି ବସିଲୁ। କିଛି ସମୟ ପରେ ମାଳବିକା ପା ମୋ ଠାରୁ ଚାହିଁଲେ ଗୋଟେ କ'ଣ ରେସ୍ପନ୍ସ ତାଙ୍କ ମନ୍ତବ୍ୟ ଉପରେ, ମନୋଜ ବାବୁ ସିଧା କହିଲେ ତାଙ୍କୁ ଏମାନେ କିଛି ପଢ଼ନ୍ତିନି, ଏବଂ ସତ କଥା, କିନ୍ତୁ ସେ ଖାଲି ସାହିତ୍ୟିକମାନଙ୍କୁ ଯେ ଆଟେନସନ୍ ଦିଅନ୍ତି ସେମିତି କିଛି ନୁହଁ, ଯିଏ ବି ତାଙ୍କ ଦ୍ୱାରେ ପହଞ୍ଚିଲା ଯେମିତି ସେ ଗୋଟାପଣ ତାଙ୍କର, ଏବଂ ପିଲାଟି ଦିନୁ ଆମେ ତାଙ୍କୁ ଜାଣିଛୁ, ଏବଂ ସବୁବେଳେ ଯେମିତି ସେ ଯେତେବେଳେ ତମ ଆଡ଼ିକି ଦେଖିବେ ସେ ଯେମିତି ସବୁ ତମର ଯେମିତି ଗୋଟାପଣ ସିଏ,
ଏଇ ଭାବଟା ମୋର ସବୁବେଳେ ରହିଆସିଛି, ମୁଁ ଦେଖିଛି ତାଙ୍କୁ। ଆଉ SCB ମେଡ଼ିକାଲ କଲେଜ ଜର୍ନାଲଟା ଦି କଲେଜ ଜର୍ନାଲ ଥିଲା, ଯେତେବେଳେ ଡକ୍ଟର ରଶ୍ମିରଞ୍ଜନ ଦାସ, ସିଏ ତାଙ୍କର ବହୁତ ବଡ଼ ଅନୁଗାମୀ, ତାଙ୍କର ଲିଟରେଚର ମାନେ ସିଏ ତାଙ୍କର ଫ୍ୟାନ୍ ଗ୍ରୁପ୍ର, ସିଏ ସେତେବେଳେ ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଆମ କଲେଜ ଜର୍ନାଲର ଆପଣ ଗୋଟେ ନାଁ ଦିଅନ୍ତୁ, ଏବଂ ସେ ନାଁ ଦେଇଥିଲେ ସମ୍ମିତା ବୋଲି। ସେଥି ସେଇଦିନଠାରୁ କଲେଜ ଜର୍ନାଲର ନାଁ ରହିଆସିଛି ସମ୍ମିତା। ବହୁତ କମ୍ ଲୋକ ଜାଣିଥିବେ ଯେ ମନୋଜବାବୁ ହିଁ ଏ ନାଁଟା ଦେଇଥିଲେ, ଏବଂ ସେଥିପାଇଁ ଆମେ ତାଙ୍କ ପାଖେ ଚିରଋଣୀ। ବହୁତ ଦିନ ତଳେ ଆମର ଆଶ୍ରମରେ ମୋ ମାଆ ଚାହୁଁଥିଲା ତା'ର ଗୋଟେ ତା ନାଁରେ ଗୋଟେ ଘର ରହୁ, ସେଠି ଆଶ୍ରମରେ ଗୋଟେ ଛୋଟିଆ 300 ସ୍କୋୟାର ଫୁଟ୍ର ଗୋଟେ ଦୁଇ ଟିକିଆ ରୁମ୍ ଫ୍ଲାଟ୍ ଗୋଟେ ଆମେ ଇନଷ୍ଟଲମେଣ୍ଟରେ ଆମେ ଭଉଣୀମାନେ କିଣିଲୁ। ସେ ଫ୍ଲାଟ୍ର ଓପନିଂ ଦିନ ଆମେ ମନୋଜଙ୍କୁ କହିଲୁ ଆପଣ ଟିକିଏ ଆସିପାରିବେ, ସିଏ କିଏ ଦେଖିଲା ବେଳକୁ ସେ ଜାଗା ନାହିଁ, ସେ ଟିକିଏ ଜାଗାଟା ଭିତରେ ସମସ୍ତେ ଖୁନ୍ଦି ଖାନ୍ଦି ହେଇକି ବସିଛନ୍ତି। ସେ ଆସିକି ବସିଲେ ଏବଂ ବହୁତ ସୁନ୍ଦର ଭାବରେ କହିଲେ ତାଙ୍କର ସବୁ ବିଭିନ୍ନ ଅନୁଭୂତି। ଆଉ ଆମର ସେ କର୍ଣ୍ଣାଟକରୁ ଜଣେ ଚିଦା ବୋଲି ଗୋଟେ ପିଲାଟି, ସିଏ ଆମର ବହୁତ ନିକଟତମ, ସେ ଆମ ଭାଇ ଭଳିଆ, ସେ ଚିଦାର ପରିବାରଙ୍କ ବିଷୟରେ କହିକି କେମିତି ମୟୂର ହରିକା ସବୁ ଦେଖିଲେ ବହୁତ ସୁନ୍ଦର, ଯେମିତି ମାନେ ନିଜର କିଏ ତାଙ୍କ ପାଖକୁ ଯାଇକି ଆମର ଓପନିଂ କରାଇଥିଲେ କୋଲିଗ ଜଣେ, ସେ କଲେଜ ଜର୍ନାଲର କୋ ଆସିଷ୍ଟାଣ୍ଟ ଏଡ଼ିଟର୍ସ ଥାନ୍ତି, ମୁଁ ସେତେବେଳେ ଚିଫ୍ ଏଡ଼ିଟର୍ ଥିଲି। ସେତିକିବେଳେ ସିଏ ତାଙ୍କର ବାପାଙ୍କ ନାଁରେ ସେ ଗୋଟେ ଆୱାର୍ଡ଼ ଦେଉଥିଲେ, ଏବେ ସେ ଆୱାର୍ଡ଼ଟା ଦେଲେ ଡକ୍ଟର ରାଠୋର, ସେ ଆୱାର୍ଡ଼ଟା ମୁଁ ପାଇଛି ବୋଲି ଖବରକାଗଜରେ ବାହାରି ପଡ଼ିଛି। ହଠାତ୍ ଦେଖିଲା ବେଳକୁ ରାତିରେ ମନୋଜବାବୁ ଫୋନ୍ କଲେ କଂଗ୍ରାଚୁଲେଟ୍ କରିବା ପାଇଁ, ସିଏ ମାନେ ଯିଏ ପଦ୍ମଭୂଷଣ ପାଇଛନ୍ତି, ମୋର ଏଇ ଯେଉଁ ଛୋଟିଆ ଆୱାର୍ଡ଼ଟିଏ ଖବରକାଗଜରେ ବାହାରିଥିଲା ବୋଲି ଯାଇକି ଗୋଟେ ଟୁ ମେକ୍ ଇଟ୍ ଏ ପଏଣ୍ଟ ଟୁ କମ୍ ଆଣ୍ଡ ଟୁ କଂଗ୍ରାଚୁଲେଟ୍, ମାନେ ଗୋଟେ ଏତେ ଇନ୍ସିଗ୍ନିଫିକାଣ୍ଟ ଲୋକଙ୍କୁ କିଏ କେଉଁ ଲୋକ କରିପାରେ, ଯେ କି ସମସ୍ତଙ୍କୁ ତାଙ୍କର ସ୍ନେହ ବାଣ୍ଟି ପାରନ୍ତି, ଏବଂ ସେଥିପାଇଁ ମିଲିୟନ୍ସଙ୍କ ଭିତରେ କୋଟି କୋଟି ଲୋକଙ୍କର ହୃଦୟ ଭିତରେ ସେ ସ୍ଥାନ ପାଇଛନ୍ତି, ଯେମିତି ତାଙ୍କର ପ୍ରକୃତରେ ସେ ମରିପାରିବେନି। ଆଉ ଗୋଟେ ଲାଷ୍ଟ ଯେତେବେଳେ ଆସିଥିଲେ, ମୁଁ ସେ ଘଟଣାଟି କହୁଛି, ସେଠି ଜଗତସିଂହପୁରରେ ସେତେବେଳେ ଆମେ ସବୁ କର୍ମଧାରା ତରଫରୁ ତାଙ୍କୁ ଆମେ କିଛି ପୁରସ୍କାର ବା କିଛି ଗୋଟେ ଫେଲିସିଟେଟ୍ କରିବା ପାଇଁ ଫୁଲ ଦେଇକି କିଛି ଦେଇକି ଆମେ ଆମକୁ କୁହାଯାଇଥିଲା। ଶ୍ରୀରବିନ୍ଦ ମେଡ଼ିକାଲ ଆସୋସିଏସନ୍ ତରଫରୁ ମୁଁ ଆମର କିଛି ସ୍ମରଣିକା ଆଉ ଫୁଲ ତୋଡ଼ା ନେଇକି ତାଙ୍କୁ ଦେଲି, ଏବଂ ତାଙ୍କୁ ଆଉ ଗୋଟେ ଗିଫ୍ଟ ମଧ୍ୟ ଦେଲୁ। ଆଉ ମୁଁ ତାଙ୍କୁ ସେ ବସିଥାନ୍ତି, ମୁଁ ତାଙ୍କୁ ଚୁପକିରି ତାଙ୍କ କାନରେ କହିଲି ୱିଥ୍ ଅଲ୍ ଆୱାର ଲଭ୍, ସେ କହିଲେ ଆଇ ଆମ୍ ଆସ୍ୟୋର୍ଡ଼ ଅଫ୍ ଦ୍ୟାଟ୍, ଆମ ହୃଦୟ ଭରି ଉଠିଲା, କେତେ ତତ୍କ୍ଷଣାତ୍ ତାଙ୍କର ରେସ୍ପନ୍ସ ହେଲା ଆଇ ଆମ୍ ଆସ୍ୟୋର୍ଡ଼ ଅଫ୍ ଦ୍ୟାଟ୍। ସେ ଯେ ସମସ୍ତଙ୍କୁ ଏତେ ଭଲ ପାଉଥିଲେ ଏବଂ ସମସ୍ତଙ୍କର ଭଲ ପାଇବା ସେ ବିଷୟରେ ତାଙ୍କ ପ୍ରତି ଯେଉଁ ସମସ୍ତଙ୍କୁ ସମସ୍ତେ ଯେ ତାଙ୍କୁ ଭଲ ପାଆନ୍ତି ଏଭଳିଆ କହିବା ଆଇ ଆମ୍ ଆସ୍ୟୋର୍ଡ଼ ଅଫ୍ ଦ୍ୟାଟ୍, ଜଣକୁ ମାନେ ଯେମିତି କୁଣ୍ଢେମୋଟ ହେଇଯିବ। ସେ ତ ବହୁତ ଥର ଆସିଛନ୍ତି, ମାତୃଭବନ ଆସିଛନ୍ତି, ଶ୍ରୀରବିନ୍ଦ ମେଡ଼ିକାଲ ଆସୋସିଏସନ୍ରେ ବି ସେ ଗୋଟେ ଚିଫ୍ ସ୍ପିକର୍ ଥିଲେ, ଯେତେବେଳେ ଆମେ ଓଲ୍ଡ ଏଜ୍ ଉପରେ କହିଥିଲୁ ସେତେବେଳେ ରଘୁନାଥ ଦାସ ଥିଲେ ଆମର ପ୍ରିନ୍ସିପାଲ, ହୋଲ୍ ହଲ୍ ସେ ଯେଉଁ ନୂଆ ଓଲ୍ଡ ଅଡିଟୋରିୟମ୍ଟା ହଲ୍ ଭର୍ତ୍ତି ହେଇଥିଲା, ବରଣ୍ଡା ଭର୍ତ୍ତି ହେଇଥିଲା, ଲେକ୍ଚର ଥିଏଟର୍ଟୁ ଭର୍ତ୍ତି ହେଇଯାଇଥିଲା, ଏବଂ ବହୁତ ସ୍ମରଣୀୟ ଥିଲା ସେ ଆମର ଶ୍ରୀରବିନ୍ଦ ମେଡ଼ିକାଲ ଆସୋସିଏସନ୍ର ଫଙ୍କସନ୍ଟି। ଏବଂ ଏବେ ବି ସୁଦ୍ଧା ତାଙ୍କର ହସ ହସ ମୁହଁ ପାଖରେ ରହିଛି। ମୋ ଜନ୍ମଦିନରେ ଲାଷ୍ଟ ଜନ୍ମଦିନ ଏଠି ଆସିବା ପୂର୍ବରୁ ମୁଁ ତାଙ୍କ ପାଖକୁ ଯାଇଥିଲି, ମୋ ଜନ୍ମଦିନ ପରଦିନ 13 ତାରିଖରେ ଗଲି, ଏପ୍ରିଲ 12 13 ତାରିଖ ଗଲି, କହିଲି ଯେ ମୋ ଜନ୍ମଦିନ ମୁଁ କାହା ପାଖକୁ ଯାଇନଥିଲି, ସମାଧି ପାଖରେ ବସିଥିଲି, ନା ବହୁତ ଠିକ୍ କରିଛୁ କରିକିରି ତାଙ୍କର ଯେଉଁ ବହିଟା ମାଇ ଲିଟିଲ୍ ଇଣ୍ଡିଆ ବହିଟା ବହୁତ ସ୍ନେହରେ ଲେଖିକି ଦେଲେ ଟୁ ମାଇ ସିଷ୍ଟର ଶ୍ୟାମା, ସେ ବହିଟି ମୁଁ ରଖିଛି। ଥରେ ସେ ବହିଟା ହଜିଯାଇଥିଲା,
ଏବଂ ମୋ ବଡ଼ ଭଉଣୀ ରେବା ତାଙ୍କ ପାଖକୁ ଆଉ ଗୋଟେ ବହି କିଣିକି ନେଇକି ଦେଲା କହିଲା ସେ ହଜେଇ ଦେଇଛି। ସେ କହିଲେ କାହିଁକି ତୁମେ କିଣୁଥିଲ, ମୋ ପାଖରେ ବହୁତ ଅଛି ସେ ବହି। ପୁଣି ଆଉଥରେ ଲେଖିକିରି ଦେଲେ ଟୁ ମାଇ ସିଷ୍ଟର ଶ୍ୟାମା ୱିଥ୍ ବେଷ୍ଟ ୱିଶେସ୍। ମନୋଜବାବୁ ସତରେ ଆମ ସମସ୍ତଙ୍କ ହୃଦୟ ଭିତରେ ରହିଛନ୍ତି, ଆଉ ପ୍ରକୃତରେ ତାଙ୍କୁ ଦେଖିଲେ ହିଁ ଯେମିତି ସେ ଗୋଟେ ଗୋଟେ ୱଣ୍ଡରଫୁଲ୍ ବ୍ରିଜ୍ ଟୁ ଦ ମଦର୍ ଆଣ୍ଡ ଶ୍ରୀଅରବିନ୍ଦୋଜ୍ ଲଭ୍। ସେ ହେଉଛି ଓଡ଼ିଶାରେ ମାଆଙ୍କ କାର୍ଯ୍ୟ ଆରମ୍ଭ ହେବାର ସମୟ। 1962 ମସିହା ମାର୍ଚ୍ଚ ମାସରେ ପ୍ରପତି ଓଡ଼ିଶାକୁ ପ୍ରଥମ ଆସିଲେ। 1954 ମସିହାରେ ସେ ଗଲେ ପଣ୍ଡିଚେରୀ, ପ୍ରଥମ ଓଡ଼ିଶା ଭିଜିଟ୍ କଲେ 1962 ମାର୍ଚ୍ଚ ମାସରେ। ଆସି ରହୁଥିଲେ ବିଶିଷ୍ଟ ଭକ୍ତ ମାଆଙ୍କର ଅନୁଗତ ଶ୍ରୀ ନରେନ୍ଦ୍ର କିଶୋର ଦାସ, ତାଙ୍କରି ଘରେ ରହୁଥିଲେ। ସେଇଠି ମୁଁ ତାଙ୍କ ସାଙ୍ଗରେ ଦେଖା କରିଥିଲି, କାହା ସାଙ୍ଗରେ ପ୍ରପତିଙ୍କ ସାଙ୍ଗରେ ଦେଖା କରିଥିଲି। ପ୍ରପତି ରହୁଥିଲେ ସେଇଠି। ସେ ମୁଁ ବହୁତ କଲେଜରେ ପଢ଼ୁଥାଏ, ବହୁତ ପ୍ରଶ୍ନ ଥାଏ, ଶହ ଶହ ପ୍ରଶ୍ନ ଭିତରେ ଥାଏ, ପ୍ରପତି ଧୈର୍ଯ୍ୟ ସାକ୍ଷେ ତାକୁ ଉତ୍ତର ଦିଅନ୍ତି। ଗୋଟେ ଦିନ ତାଙ୍କ ପାଖକୁ ଗଲାବେଳକୁ ପ୍ରପତି ନ କହିକିରି ଆଉ ଜଣେ ବହୁତ ଚମତ୍କାର ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ଜଣେ ମୋତେ କହିଲେ, ଇଏ ଆଜି ତୁମର ପ୍ରଶ୍ନ ଉତ୍ତର ଦେବେ। ମୁଁ କହିଲି ଇଏ କ'ଣ କହିବେ, କିନ୍ତୁ କିଏ ଉତ୍ତର ସେ ପ୍ରଶ୍ନର, ଅଦ୍ଭୁତ ଲାଗିଲା। ଚମତ୍କାର ଭାବରେ ସେ ଉତ୍ତର ଦେଲେ, ଆଉ ତାପରେ କିଛି ପ୍ରଶ୍ନ ପଚାରିବାର ନଥିଲା। ଏ ହେଲା ମନୋଜଙ୍କ ସାଙ୍ଗରେ ମୋର ପ୍ରଥମ ସାକ୍ଷାତ। ଏହାପରେ ଆମେ ଘନିଷ୍ଠ ଭାବରେ ମିଶିଛୁ, ଇଭେନ୍ ରିକ୍ସାରେ ମଧ୍ୟ କେତେ ଜାଗାକୁ ଯାଇଛୁ, କଥାବାର୍ତ୍ତା କରିଛୁ। ଯେତେବେଳେ ସୁବିଧା ଅସୁବିଧାରେ ସେ ତାଙ୍କର ସ୍ନେହ ହସ୍ତ ବଢ଼େଇ ଦେଇଛନ୍ତି, ମୋ ଆଡ଼କୁ ବୁଝେଇଛନ୍ତି, ବହୁ ଅସୁବିଧା ଭିତରୁ ବିଭିନ୍ନ ସମୟରେ ସେ ସାହାଯ୍ୟ କରିଛନ୍ତି ବାହାରି ଆସିବା ପାଇଁ। ସବୁ ବିଷୟ କହିହେବନି, କିନ୍ତୁ ତା ଜନ୍ମ ଜନ୍ମ ବ୍ୟାପୀ ହୃଦୟର କଥା ହେଇକି ରହିବ। ତିନୋଟି ତାଙ୍କର କ'ଣ କୁହାଯିବ ଅନୁଭବ, ସେ ଯାହା ମୁଁ ତାଙ୍କ ପାଖରେ ରହିକି ମାର୍କ କରିଛି ଦେଖିଛି, ସେ ହେଉଛି ଅଦ୍ଭୁତ ଭାବରେ, ତାହା ହିଁ ତାଙ୍କ ଜୀବନକୁ ପରିଚାଳିତ କରିଛି। ପ୍ରଥମ କଥା ହେଉଛି, ସେ ତ ଲମ୍ବା କାହାଣୀ ସବୁ, କିନ୍ତୁ ପ୍ରଥମ କଥା ହେଉଛି ସେ ଆବିଷ୍କାର କଲେ ଯେ ନିଜର ବିଚାରଶୀଳ ମନ ତର୍କ, ସେ ସାମ୍ୟବାଦୀ ଥିଲେ, କମ୍ୟୁନିଷ୍ଟ ଥିଲେ, ସନ୍ଦେହ ନାହିଁ, ଅନେକ ପ୍ରଶ୍ନ ସେମାନଙ୍କର, କିନ୍ତୁ ସେ ଦେଖିଲେ ନିଜର ସକଳ ବିଚାର ଅନୁଭବର ପଶ୍ଚାତରେ ଆମ ହୃଦୟରେ ମାଆଙ୍କର ଏକ ନିଜସ୍ୱ କୋଠରୀ ଅଛି, ରୁମ୍ ଅଛି, ମାଆଙ୍କ ରୁମ୍ ଅଛି ନିଜ ଭିତରେ, ଯେଉଁଠି ଏସବୁ ଜିନିଷ ପହଞ୍ଚି ପାରୁନି। ଆଉ ଏଇ ଯେଉଁ ଅନୁଭବ, ଏଇ ଅନୁଭବ ତାଙ୍କ ସମଗ୍ର ଜୀବନକୁ ପରିଚାଳିତ କରିଛି। ଇଏ ହେଉଛି ଷ୍ଟାମ୍ପ, ତାଙ୍କ ଜୀବନରେ ମାଆଙ୍କର ଷ୍ଟାମ୍ପ ଏଇଟା, ଯେ ମାଆ ହୃଦୟରେ ଅଛନ୍ତି ଏବଂ ଯେଉଁଠି ମୋର ଯୁକ୍ତି ତର୍କ ବିଚାର ସିଦ୍ଧାନ୍ତ କିଛି ପହଞ୍ଚୁନି, ସେ ଯାହା ସଂକଳ୍ପ କରୁଛନ୍ତି ତାହା କାର୍ଯ୍ୟକାରୀ ହେଉଛି। ଏଭଳି ଏକ ଅନୁଭବ ତାଙ୍କ ସମଗ୍ର ଜୀବନକୁ ପରିଚାଳିତ କରିଛି, ଏଭଳି ଏକ ଅନୁଭବ ତାଙ୍କର କାର୍ଯ୍ୟଧାରାର ଭିତ୍ତିଭୂମି ଏ ରହିଛି। ସୁବିଧା ଅସୁବିଧାରେ ସେ ତାକୁ ରେଫର କରିଛନ୍ତି ଏବଂ ତା ଅନୁସାରେ ଚେଷ୍ଟା କରିଛନ୍ତି ନିଜକୁ ପରିଚାଳିତ କରିବା ପାଇଁ। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ଏକ ଅଦ୍ଭୁତ କଥା, ଯେ ମାଆଙ୍କୁ ପ୍ରଥମ ଦର୍ଶନରେ ସେ ଚିହ୍ନି ପାରିଲେ, ଇଏ ହେଉଛି ରେୟାର, ବହୁତ ବିରଳ। ପ୍ରଥମ ଦର୍ଶନରେ ଚିହ୍ନି ପାରିଲେ, ଚିହ୍ନି ପାରିକିରି ସେ ଯାହା ପ୍ରକାଶ କଲେ, ତାହା ହେଉଛି ଲୋକ କେମିତି ମାଆଙ୍କୁ ଦର୍ଶନ କଲା ପରେ ଘରକୁ ଫେରି ପାରୁଛନ୍ତି, ଏ ତ ମୁଁ ଯାହା ବୁଝିପାରୁନି। ସ୍ୱୟଂ ଭଗବତୀ ଆସିଛନ୍ତି, ଠିଆ ହୋଇଛନ୍ତି, ଆମେ ତାଙ୍କୁ ଦର୍ଶନ କରୁଛୁ, ଏ ହେଉଛି ବିରଳରୁ ବିରଳ ତଳ ଇଏ କଥା, ପୃଥିବୀ ପୃଷ୍ଠରେ ମାଆଙ୍କର ଆବିର୍ଭାବ, ୟାଙ୍କୁ ଦର୍ଶନ କରି ଘରୁ କେମିତି ଫେରୁଛନ୍ତି। ତା'ର ଉଦାହରଣ ସେ ହେଲେ ମାଆଙ୍କ ନିର୍ଦ୍ଦେଶରେ ଆଶ୍ରମ ରହିବାର ଅନୁମତି ପାଇଗଲେ, ସାଙ୍ଗେ ସାଙ୍ଗେ ମାଆଙ୍କ ନିର୍ଦ୍ଦେଶରେ ଚାକିରିରୁ ରିଜାଇନ୍ କଲେ, ଆସି ଆଶ୍ରମରେ ସ୍ଥାୟୀ ଭାବରେ ଜଏନ୍ କଲେ। ତାଙ୍କର ଆଉ ଗୋଟେ ଘଟଣା ଘଟିଲା ଯାହାକୁ ମୁଁ ତୃତୀୟ ଅନୁଭବ ବୋଲି କହୁଛି ତାଙ୍କର। ସେ ତାଙ୍କର ସାହିତ୍ୟ ସୃଷ୍ଟିର ଦକ୍ଷତା ସମ୍ପୂର୍ଣ୍ଣ ଭାବରେ ମାଆଙ୍କ ଶ୍ରୀଚରଣରେ ଅର୍ପଣ କଲେ। ସେ ଯେଉଁ
ଏଭଳି ଭାବରେ ଏବିଲିଟି ସାମର୍ଥ୍ୟ ଏବଂ ଯେତେବେଳେ ସେ ଆଶ୍ରମରେ ଜଏନ୍ କଲେ ଏବଂ ତାଙ୍କ ଚେତନାରେ ମାଙ୍କ ଉପସ୍ଥିତିର ଛାପ ରହିଗଲା ସେତେବେଳେ ଆଉ ଏକ ଘଟଣା ଘଟିଲା। କ'ଣ ସେ ଘଟଣା ଘଟିଲା ତାକୁ ଆଉ ଟିକେ ବୁଝେଇଦେଲେ ଏତିକି ହେବ। ସେ ସ୍ପଷ୍ଟ ଜାଣିଲେ ବୁଝିଲେ ଏକ ଅବସମ୍ଭାବୀ ଜଗତ ଯାହା ପୃଥିବୀ ପୃଷ୍ଠରେ ଅବତରଣ କରିବାକୁ ପ୍ରସ୍ତୁତ, ଖାଲି ପ୍ରସ୍ତୁତ ନୁହେଁ ସେ ପରିସ୍ଥିତି ପରିବେଶ ଉପରେ ଚାପ ଦେଇ ଚାଲିଛି, ଘଟଣା ବଳିକି ତିଆରି କରୁଛି, ପ୍ରସ୍ତୁତ କରୁଛି, ଯାହାଫଳରେ ବ୍ୟକ୍ତି ଏ ଜଗତକୁ ଗ୍ରହଣ କରିପାରିବ। ତାପରେ କ'ଣ ଘଟିଲା ନା ତାଙ୍କର ସମଗ୍ର ରଚନା ଗୋଟେ ବ୍ରିଜ୍ ଭଳିଆ କାମ କଲା। ଯେତେବେଳେ ପାଠକ କୌଣସି ଲେଖକର ରଚନା ପଢ଼େ ସେତେବେଳେ ସେ ନିଜ ଅଜାଣତରେ ତା ସାଙ୍ଗେ ଆଇଡ଼େଣ୍ଟିଫାଏ ହୁଏ କ୍ୟାରେକ୍ଟର ସାଙ୍ଗରେ, ତାପରେ ସେ ନିଜ ଅଜାଣତରେ ତା ନିଜ ସମସ୍ୟାର ସମାଧାନ ଖୋଜି ବୁଲେ ତା ଗପ ଭିତରେ। ଆଉ ସେଠି ଯିଏ ଗପ ଲେଖକ, କାହାଣୀ ଲେଖକ, ସାହିତ୍ୟକ, ତାଙ୍କର ଏକ ଦାୟିତ୍ୱବୋଧ ଆସେ ସେ ଗପକୁ କେଉଁ ଭାବରେ ପରିଚାଳିତ କରିବେ, ଯାହାଫଳରେ ଦି ବେଷ୍ଟ ଇନ୍ ଦ ପର୍ସନ୍, ଯିଏ ପାଠକର ହୃଦୟରେ ଥିବା ସର୍ବୋତ୍ତମ ଅଂଶ ରେସ୍ପଣ୍ଡ କରିବ, ତା ଜୀବନରେ ପ୍ରଭାବ ବିସ୍ତାର କରିବ। ମନୋଜ ବାବୁ ସେଇ ଚମତ୍କାର କାର୍ଯ୍ୟଟା ହାତକୁ ନେଲେ, ମା ତାଙ୍କୁ କୃପା କରିକି ଦେଲେ। ତାଙ୍କର ସାହିତ୍ୟ, ତାଙ୍କର ରଚନା, ତାଙ୍କ କାହାଣୀ କେଉଁଠି ଯାଇକି ଶେଷ ହେଇଛି, ସବୁ ଗୋଟେ ଦିଗକୁ ଦେଖାଇ ଦେଇଛି। କେଉଁ ସେ ଦିଗ ନା ଗୋଟେ ଆସ୍ୟୁରାନ୍ସ, ନିଶ୍ଚିତ ପ୍ରତିଶ୍ରୁତି ଯେ ପୃଥିବୀ ପୃଷ୍ଠରେ ଏକ ମହାନ ଜୀବନ ସମ୍ଭବପର ହେବ। ସକଳ ବସ୍ତୁରେ କନକ ଉପକୃତାର କାହାଣୀରେ ସେ ଶେଷ କରିଛନ୍ତି ଏଇ ଭାବରେ, ଯଦି ପଙ୍କରୁ ପଦ୍ମ ସମ୍ଭବପର, ମଣିଷର ଏ ଅବସ୍ଥାରେ ଏକ ମହାନ ଚେତନା କାହିଁକି ସମ୍ଭବପର ନ ହେବ, ଉପରକୁ ଉଠି ଆସିବ, ମଣିଷକୁ ପରିଚାଳିତ କରିବ, ଏଇ ଆସ୍ୟୁରାନ୍ସ ତାଙ୍କର ସମଗ୍ର ଜୀବନ ଭିତରେ ରହିଛି। ଇଏ ହେଉଛି ମାଆଙ୍କର ବିଶେଷ କୃପା, ମା ତାଙ୍କୁ ତାଙ୍କର ଏଇ ମନୋଭାବକୁ ବା ଏଇ ସ୍ୱୀକୃତିକୁ ଗ୍ରହଣ କଲେ ଏବଂ ତାଙ୍କ କାର୍ଯ୍ୟରେ ଲଗାଇଲେ। ବହୁତ ରେୟାର ଦେଖାଯାଏ ଯେ ମଣିଷର ସ୍କିଲ, କୌଶଳ, ଦକ୍ଷତାକୁ ଭଗବାନ କାର୍ଯ୍ୟରେ ଲଗାଇଛନ୍ତି। ମନୋଜଙ୍କ କ୍ଷେତ୍ରରେ ତାହା ହେଲା, ତାଙ୍କ ଜୀବନ ଯେମିତି ଧନ୍ୟ ହୋଇଗଲା, କୃତି ଧନ୍ୟ ହୋଇଗଲା, ଇନ୍ ରେସ୍ପନ୍ସ ସେ କେଉଁଠି କେଉଁ ପୁରସ୍କାର ପାଇଲେ ନ ପାଇଲେ ତା ସାଙ୍ଗେ ଯାଏ ସେ ନାହିଁ, ଜୀବନ ଯେ ସାର୍ଥକ ହୋଇଗଲା ଏ ହେଉଛି ଏକ ବହୁତ ବହୁତ ବିରାଟ କଥା। ବହୁ ବ୍ୟକ୍ତିଙ୍କ ଜୀବନ ସମସ୍ୟାର ସମାଧାନ ତାଙ୍କ କାହାଣୀ ଭିତରୁ ମିଳିଛି ଏବଂ ଏହା ହେଉଛି ତାଙ୍କର ସାହିତ୍ୟର ରଚନାର ବିଶେଷତ୍ଵ। ସେହି ରଚନା ନିଶ୍ଚିତ ଭାବରେ ଆସୁଥିବା ଏକ ଜଗତ, ପ୍ରକାଶନୋନ୍ମୁଖୀ ଏକ ଜଗତ ଏବଂ ବର୍ତ୍ତମାନ ଜଗତ ଭିତରେ ଏକ ସେତୁ ହିସାବରେ କାମ କରିଛି, ଏହି ତାଙ୍କ ରଚନାର ବିଶେଷତ୍ଵ। ଏଭଳି ଏକ ମହାନ ବ୍ୟକ୍ତିତ୍ୱ ଆମ ସାଙ୍ଗରେ ଆସୁଛନ୍ତି। ମୋତେ ତ ମୁଁ ମୋ ବ୍ୟକ୍ତିଗତ କାହାଣୀ ଅଲଗା କଥା, ବହୁତ ଭଲ ପାଆନ୍ତି, ବହୁତ ସ୍ନେହ ଶ୍ରଦ୍ଧା କରିଛନ୍ତି, ଏଥିରେ ସନ୍ଦେହ ନାହିଁ, ଆମ ଘରକୁ ଆସିଛନ୍ତି, ବସିଛନ୍ତି, ଏ ଅଲଗା ସେ ବିଷୟ। କିନ୍ତୁ ଏମିତି ଏକ ବ୍ୟକ୍ତିତ୍ୱ ରହିଛନ୍ତି ଯେଉଁ ବ୍ୟକ୍ତିତ୍ୱକୁ ଭଗବତୀ ବ୍ୟବହାର କରିଛନ୍ତି ତାଙ୍କ କାର୍ଯ୍ୟ ସକାଶେ, ଇଏ ହେଉଛି ବିରଳ। ଏଇ ମହାନ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆମେ କଥାବାର୍ତ୍ତା କରିଛୁ, ଆମେ ତାଙ୍କୁ ପ୍ରଣାମ ଜଣାଉଛୁ, କୃତଜ୍ଞତା ଜଣାଉଛୁ ମାଆଙ୍କ ଚରଣରେ ଯେ ଏଭଳି ତାଙ୍କର ନିଜ ଲୋକ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆମର ଚିହ୍ନା ପରିଚୟ କରିଦେଇଛନ୍ତି, ତାଙ୍କ ସାଙ୍ଗେ ମିଶିବାର ସୁଯୋଗ ଦେଇଛନ୍ତି। ବିଶେଷ ଭାବରେ ମାତୃଭୂମି ତରଫରୁ ମୁଁ ଅଶେଷ କୃତଜ୍ଞତା ମାଆଙ୍କ ଚରଣରେ ଜଣାଉଛୁ। ଆ